ज्ञानतिमिरन्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्तीशोपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवाश्च श्रीरूपं साग्रजातं सहगणरघुनाथानित्वं त्वं सजीवं सद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादानुसहगणललिता श्रीविशाखानित्वं च। नमो विष्णुपदाय कृष्णपृष्ठाय भूतले श्रीमते गौरगोविन्दस्वामिनिति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वतीदेवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। नमो महावदान्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्वसे नमः। श्रीनीलाचलनिवासाय नित्याय परमात्मने बलभद्रसुभद्राभ्यां श्रीजगन्नाथाय ते नमः। श्रीकृष्णचैतन्यप्रभो नित्यानन्द श्रीअद्वैतगदाधरश्रीवासादि गौरभक्तवृन्दं। हरे कृष्ण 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 हरे हरे, हरे राम राम हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। हरे कृष्ण। आम मैंने श्रीमद भागवत तृतीय स्कंदर तीरसम एकतीसम अध्याय आम मैंने श्रवण करछे। भगवान कपिलदेव तांकर माता को जीवर गति संबंध में कहते जो जीव जीव मान केवल मनुष्य को बुझाए ना 84 लक्ष प्रकार जीव जोनी अच्छा जोनीगत जीव जो मैंने भगवान अंश को जीव कह जाए से भगवान अंश जीव कि संसरित संसरण करमण कर जन्म मृत्यु चक्रे गोटे पर गोटे गोटे पर गोटे पुनरपि जननम पुनरपि मरणम पुनरपि जननी जठरे शयनम बहुत शरीर त्याग करुचे बहुत शरीर प्रवेश करुचे किंतु तार ज्ञान आसुनी से भगवान अवतार नौचंती शास्त्र द्वारा व्यासदेव द्वारा शास्त्र रचना करुचंती साधु मान द्वारा लोक को बुझाउचंती एतर उद्धार केमिति पाइबा जेमिति से बाबा जन रचना करिसंती केमिति आम जीव प्रश्न करिसंती आम केमिति जीव उद्धार पाइबा उद्धार केवल मृत्यु समय भगवान को स्मरण करि पारिबो अंत काले चमावेव स्मरण उत्वा काले बरम। भगवान कहले जीवन सारा कौन ये कर्म करवा जो मृत्यु समय भगवान स्मरण आसा आमको विचार करवा पड़े सब भगवान नाम करुवा भगवान सेवा करुवा भगवत चेतन मृत्यु समय भगवान चिंता आसवे मनुष्य जन्म बा जोनी जन्म रु जीव जन्म रु उद्धार पाइबा ना तो उद्धार पाइबार ना से साधु ही पारती कि गृह ही पारती आप घर रुहतु कि साधु रुहतु साधु हूँ समस्त गोटे परीक्षा अच्छे जो जाति जो बर्णर पिला हेल्ले भी से गोटे स्कूल को जाऊँच
ସେମାନଙ୍କ ପାଇଁ କୋଶ୍ଚେନ୍ ଅଲଗା ପଡ଼ୁନି, ବ୍ରାହ୍ମଣ ପିଲା ପାଇଁ ଅଲଗା କୋଶ୍ଚେନ୍ ନାହିଁ, କ୍ଷତ୍ରିୟ ପିଲା ପାଇଁ ଅଲଗା ଗୋଟିଏ କୋଶ୍ଚେନ୍ ଆସେ। ସେଭଳି ଆମେମାନେ ସାଧୁ ହେଲେ ବି ଆମ ପାଇଁ ଯେଉଁ ପରୀକ୍ଷା, ଆପଣମାନେ ସଂସାର ରହିଲେ ବି ସେଇ ପରୀକ୍ଷା, ଭାଗବତରେ ସେ ପରୀକ୍ଷା ଦିଆଯାଇଛନ୍ତି। ସେ ପରୀକ୍ଷାଟି କ'ଣ? ଯଦି ସେ ପରୀକ୍ଷାରେ ପାସ୍ କରିପାରିଲେ ଭଗବାନ ପାଖକୁ ଫେରିବା, ନହେଲେ ଏଇଠି ପୁଣି ରହିବା। କର୍ମ ହିସାବରେ ଯେଉଁ ଜନ୍ମିକି ଯିବା, ଯେଉଁ ଜନ୍ମ ପାଇବା, ଏତାଭ୍ୟାମ ସାଂଖ୍ୟ ଯୋଗାନାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରବଂଶା ଅନ୍ତେ ନାରାୟଣ ସ୍ମୃତି। ଜୀବନର ଶ୍ରେଷ୍ଠ ହେଉଛି ପୁଂସା। ଯେକୌଣସି ବ୍ୟକ୍ତି, ଯେକୌଣସି ଜାତି ବର୍ଣ୍ଣର ଲୋକ ହଉ, ସେ ଯେଉଁ ଧର୍ମ ଆଚରଣ କରୁ, ଯେଉଁ ଯୋଗ ଆଚରଣ କରୁ, ଯେଉଁ ଧର୍ମ ସଂସ୍ଥାର ଲୋକ ହେଇଥାଉ, ଭଗବାନଙ୍କୁ ସେ ସ୍ମରଣ ଯଦି କରିପାରିଲା ଭଗବାନ ପାଖକୁ ଯିବ, ନହେଲେ ସଂସାରରେ ରହିବ। ସେଥିପାଇଁ ଧର୍ମ ନେଇ ଗଣ୍ଡଗୋଳ ଲାଗିବା ଆବଶ୍ୟକ ନାହିଁ। ଆମ ଧର୍ମ ବଡ଼, ତାଙ୍କ ଧର୍ମ ବଡ଼, ଭଗବାନ କେଉଁ ଧର୍ମ, ଧର୍ମ ଅର୍ଥ ଭଗବାନ କେଉଁ ପଦ୍ଧତି ଦେଇଛନ୍ତି, କେଉଁ ଉପାୟ ଦେଇଛନ୍ତି, ଯେଉଁ ଉପାୟରେ ତାଙ୍କୁ ସ୍ମରଣ କରିପାରିବା ମୃତ୍ୟୁ ସମୟରେ। ସେଥିପାଇଁ ଭଗବାନଙ୍କୁ ସ୍ମରଣ କରିବାକୁ ହେଲେ, ଆମର ଏଠି ଭଗବାନଙ୍କୁ ଚିନ୍ତନ କରିବାକୁ ହେଲେ, ଭଗବାନଙ୍କୁ ଭଜନ କରିବାକୁ ହେଲେ, ଆମର ଗୋଟେ ବାଧକ ହେଉଛି ଆସକ୍ତି, ଆଟାଚମେଣ୍ଟ ଯାକ ଇଂଲିଶରେ କୁହାଯାଏ। ଏସବୁ ଭଗବାନଙ୍କର ସ୍ତ୍ରୀ ପୁତ୍ର କନ୍ୟା ଧନ ଶରୀର, ଗୋଟିଏ ବସ୍ତୁ ଆପଣ ଦେଖେଇ ପାରିବେନି ଯାହା ଭଗବାନଙ୍କର ନୁହେଁ ବୋଲି, ସବୁ ଭଗବାନଙ୍କର। କିନ୍ତୁ ସବୁ ଆମର ପ୍ରୋପ୍ରାଇଟରସିପ୍, ମାଲିକ ହେଉଛନ୍ତି ସିଏ, କିନ୍ତୁ ଆମେ ଫଲ୍ସଲି ଆକ୍ୟୁଜେସନ୍ କରୁଛେ, ଆମେ ମିଥ୍ୟା ଅଭିମାନ ହେଇଯାଇଛି ଏଇଟା ମୋର ବୋଲି, ଆମେ ୟୁଜ୍ କରୁଛେ ଭଗବାନଙ୍କ ଜିନିଷକୁ, ବ୍ୟବହାର କରୁଛେ। ପ୍ରଭୁ ଆମକୁ 50 ଇୟର୍, 50 ବର୍ଷ, 60 ବର୍ଷ ପାଇଁ ଫେସିଲିଟିଜ୍ ଦେଇଛନ୍ତି, କିନ୍ତୁ ୟା ଭିତରେ ପର ଜିନିଷକୁ ବ୍ୟବହାର କରିକରି ଆମର ଆସକ୍ତି ହେଇଗଲା, ମାଲିକାନଗିରି ଚାଲି ଆସିଲେ, ଆଉ ଛାଡ଼ିବା ପାଇଁ ଚାହୁଁନି। ଯେମିତି ଆପଣ ଗୋଟେ ଭଡ଼ା ଘର ମିଳିଛି, ସେ ଫ୍ରିରେ ଆପଣଙ୍କୁ ଦେଇଛି 10 ବର୍ଷ, 10 ବର୍ଷ ପରେ ଆପଣ କହିବେ ମୁଁ ଏ ଘରର ମାଲିକ ହେବି, ଏଇଟା ମୋ ଘର। ସେଇଟା ଯେମିତି ଗୋଟେ ଭ୍ରମ ଜିନିଷ, ଏ ସ୍ୱରଟା ସେଭଳି, ଏ ସ୍ୱର କେତେବେଳେ ନଷ୍ଟ ହେଇପାରେ, ଏଟା ଭଗବାନଙ୍କର ଗିଫ୍ଟ, ମନୁଷ୍ୟ ସ୍ୱର ଗୋଟେ ଉପହାର, ଆଉ କେମିତି ଉପଯୁକ୍ତ ବ୍ୟବହାର କରି ଆମେ ଶିଖିବା ଦରକାର। ଭଗବାନ କପିଳଦେବ ସେ କଥା କହୁଛନ୍ତି, ଦୁଃଖ କିଭଳି, ଯୌବନ ଦୁଃଖ କହୁଛନ୍ତି, ଯୌବନ ଅବସ୍ଥାରେ ବିବାହ ହେଇଗଲା ପରେ କି କି ଦୁଃଖ ଆସେ, ଏଟା ଆପଣମାନେ ଜାଣିଛନ୍ତି, ଜାଣିଲେ କ'ଣ ହବ, ଦୁଃଖଟା ଭାଗବତ ଦେଖେଇ ଦେଉଛନ୍ତି, ଦୁଃଖର ସମାଧାନ କ'ଣ କରିବେ କୁହନ୍ତୁ। ସମସ୍ତେ ଜାଣିଛନ୍ତି ଜୀବନ ଦୁଃଖମୟ, କିନ୍ତୁ ସମାଧାନ କ'ଣ ହେଉଛି, ସମାଧାନ ହେଉଛି କେବଳ ଭଗବାନଙ୍କର ଆଶ୍ରୟ ନେବା ଦରକାର। ସେଥିପାଇଁ ଭଗବାନଙ୍କର ଆଶ୍ରୟ ନେବା ପାଇଁ ଏ ଜିନିଷ କୁହାଯାଉଛନ୍ତି। କାଲି ଶୁଣୁଥିଲେ ନା, ସନ୍ଦେହମାନ ସର୍ବାଙ୍ଗମ ଏସାମ ଉଦ୍ଭବନ ଆଦିନାଣୁ। ଆମେ ତ ଘର ସଂସାର କରୁନୁ, ଆମ ପରିବାର ହେଲା ଭଗବାନ, ଆମେ ଭଗବାନଙ୍କୁ ଚଳଉଛୁ। ଭଗବାନଙ୍କର ମଠ ମନ୍ଦିର କରିବା ଆପଣ ଘରଠାରୁ ବହୁତ କଷ୍ଟ, ବହୁତ ଗ୍ରସ୍ତ ଲୋକ କୁହନ୍ତୁ ଆମେ ବହୁତ କଷ୍ଟରେ ଅଛୁ, ଆମ ପିଲା ଛୁଆ ଚଳଉଛୁ, ନାଇଁ ତାଠୁ ବଡ଼ କଷ୍ଟ ହେଉଛି ଭଗବାନଙ୍କୁ ଚଳେଇବା। କାରଣ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଅଛି, ଆମର ଆଡ଼ଜଷ୍ଟମେଣ୍ଟ ନାହିଁ। ଆମର ଏତିକି ଟାଇମ୍ରେ ଆରତି ହେବ, ଏତିକି ଭୋଗ ଲାଗିବ, ଏମିତି ପୂଜାରୀ ଦରକାର, ଏମିତି ରୋଷେଇଆ ହେବ, ଜୀବନ ସାରା ପୂଜା କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆଜି ଶୁଖିଲା ଭୋଗ ଲଗେଇଦେବା, ଆମର ସେମିତି ନାହିଁ, ଯାହା ବିଧି ତାକୁ ପାଳନ କରିବାକୁ ପଡ଼ିବ, ସେ ଦାୟିତ୍ୱ ନେବାକୁ ପଡ଼ିବ। ଯେ ଭଗବାନଙ୍କୁ ସେଇ କର୍ମ ଆପଣମାନେ କରୁଛନ୍ତି, ଆମେ କରୁଛୁ, ଆମେ ଭଗବାନ ପାଇଁ କରୁଛୁ, ଆପଣ ବି ସେଇଟାକୁ ଘରେ ଶିଖିବା ଦରକାର। ଏସାମ ଉଦ୍ଭବନ ଆଦି ନାମ, ପିଲା ଛୁଆଙ୍କୁ ପୋଷଣ ପାଳନ, ତାଙ୍କର ବିବାହ ପରେ ବହୁତ କଷ୍ଟ ହୁଏ, ଆପଣମାନେ ଜାଣିଥିବେ କେତେ କଷ୍ଟ ଗୋଟେ ଝିଅକୁ ବିବାହ କରିବା, ଗୋଟେ ପୁଅକୁ ମଣିଷ କରିବା। ଆଉ ସେଥିରେ ସେ କ'ଣ କରିଦିଏ, କରୋତିଅ ବିରିତମ ମୂଢ଼ମ, ମୂଢ଼ମ କାହିଁକି ତାକୁ କୁହାଯାଉଛନ୍ତି, ଭଗବାନ କପିଳଦେବ କହୁଛନ୍ତି, ସେ ଭାବେ ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ, ପୁଅ ବାହାର କରିବା, ଝିଅ ବାହାର କରିବା, ନାଇଁ ଏଟା କରିବାର ଅଛି, କର୍ତ୍ତବ୍ୟ କରିବାର ଅଛି, କର୍ତ୍ତବ୍ୟ ଉପରେ ଆଉ ଗୋଟେ କରିଛି ପରମ କର୍ତ୍ତବ୍ୟ, ଭଜନଟାକୁ ସେ ଭୁଲିଯାଏ, ଭଗବାନଙ୍କୁ ପିଲା ଭୁଲିଯାଏ, ଯେଉଁଥିପାଇଁ ସେ ପାପାଶ୍ରୟ କରିନିଏ, ଏ ପରିବାରମାନଙ୍କ ପାଇଁ ସେ ପାପ କରିଦିଏ, ତା ଅନ୍ତଃକରଣ ସବୁବେଳେ ଏମିତି ହେଇଯାଏ, ଅନ୍ୟ କେମିତି ଠକେଇ କେମିତି ପଇସା ଆଣିବି, ଏଇଟା ଭଲ ନାହିଁ। ଅନ୍ୟକୁ ଆଜି ପରିବାର ଜୀବନରେ ବହୁତ ଦୁଃଖର କାରଣ ହେଉଛି, ଅନ୍ୟକୁ ଆମେ କଷ୍ଟ ଦେଇକି ଧନ ଆସୁଛେ, ସେ ଧନଟା ଯେତେବେଳେ ଘରେ ଆସିବ, ସେ ଘରର ତାର ରିଆକ୍ସନଟା ତିଆରି କରିବ, ଘରେ ପିଲା ଛୁଆଙ୍କ ଭିତରେ ଗଣ୍ଡଗୋଳ ହବ। ଭଗବାନ କେବେ କହିନାହାନ୍ତି ଅସତ୍ ଧନରେ ପରିବାର ଚଳେଇବା ପାଇଁ ବା ଅସତ୍ ଧନରେ ଭଗବାନଙ୍କର ସେବା କରିବା ପାଇଁ। ରାଜଧନ କିଏ ଭାବି ଯାଉଛନ୍ତି ଏଇଟା ସରକାର ଗଭର୍ଣ୍ଣମେଣ୍ଟ ଦଉଛି, ଗଭର୍ଣ୍ଣମେଣ୍ଟ ଧନ, ଆରେ ଗଭର୍ଣ୍ଣମେଣ୍ଟ କାହାର, ଏଇଟା ପବ୍ଲିକ ଧନ, ଏଇଟା ନବୀନ ବାବୁଙ୍କର ନୁହେଁ କି ଆମର ବିଜେପିରେ କ'ଣ ତାଙ୍କ ନା ମୋଦି ବାବୁଙ୍କର ଧନ ନୁହେଁ, ଏଇଟା ପବ୍ଲିକ ଧନ, ସେମାନେ ପବ୍ଲିକ, ସେମାନେ ଆଜି ପାୱାର ପାଇଛନ୍ତି,
ଏଇଟା ଜନତାର ଧନ, ଆମେ ଯେତେବେଳେ ଧନଟାକୁ ଗୋଟେ ସରକାର ଧନକୁ ଆମେ ନେଇଯାଉଛେ, କାହାକୁ ଠକେଇ ଦେଉଛେ, ସେଟା ବି ପାପ। ଲୋକଙ୍କ ଗୋଟେ ଧାରଣା ଯେଟା ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନାହିଁ କିଛି, ପବ୍ଲିକ ପ୍ରପର୍ଟି ଆମେ ଜୀବଙ୍କୁ କଷ୍ଟ ଦେଉଛେ ନା, ଆଉ ସେଇ ଘରେ ସେଇ ପ୍ରତିକ୍ରିୟାଟା ପଡ଼ିବ। ଆଜିକାଲି ପ୍ରାୟ ପରିବାର ଦେଖିବେ ସବୁ ଡିଷ୍ଟର୍ବ ହେବାର କାରଣ ହେଉଛି ଏୟା, ଆମେ ଗୋଟେ ଅନ୍ୟ ଲୋକକୁ ଦୁଃଖ ଦେଇକି ଧନ ଆଣିଛେ ନା, ସେ ଦୁଃଖଟା ଆମ ଘରେ ଭୋଗିବାକୁ ପଡ଼ିବ। କରୋତି ଦୂରା ଅବିରତ ମୂଢ଼ ଦୂରିତାନି ଦୂରାଶୟା, ଦୂରିତାନି ପାପାନି, ବହୁ ପ୍ରକାର ପାପ କରିଦିଏ। ଯୌବନ ଅବସ୍ଥାରେ ଲୋକ ପାପ କରନ୍ତି, କେଉଁ ବାଟରେ ହଉ ମୋତେ ଧନ ଆଣିବାର ଅଛି, ମୋତେ ଗୋଟେ ଭଲ ଘର କରିବାର ଅଛି, ମୋର ପିଲା ଛୁଆକୁ ପାଠ ପଢ଼ିବାର ଅଛି। ଭଗବାନ ଏ ନିୟମ କରୁନାହାନ୍ତି, ଅନ୍ୟକୁ ଦୁଃଖ ଦେଇକି ଆମେ ଆମ ପରିବାରକୁ ପୋଷିବା, ପରିବାରକୁ ପୋଷଣ କରିବାର ଅଛି, ଯେତିକି ସାମର୍ଥ୍ୟ ଭଗବାନ ଆପଣଙ୍କୁ ଦେଇଛନ୍ତି ଆପଣ ସେଥିରେ ହିଁ ପୋଷନ୍ତୁ। ଆପଣ ଚିନ୍ତା କରୁଛନ୍ତି ଆମ ପିଲା ଛୁଆ କେମିତି, ଆପଣ ବହୁତ ବ୍ୟସ୍ତ ହୁଅନ୍ତୁନି, ଯେ ମୁଖ ଦେଇଛନ୍ତି ଭଗବାନ, ଯେଉଁ ମୁଖ ଦେଇଛନ୍ତି ସେ ସହେବାର ଚିନ୍ତା କରିକି ମୁଖ ଦେଇଛନ୍ତି। ସବୁବେଳେ ଏଇ ଉଦାହରଣ ମୁଁ ଦିଏ, ଯେମିତି ଗଭର୍ଣ୍ଣମେଣ୍ଟ ମାନେ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହୋଲ୍ ୱାର୍ଲଡରେ କାର୍ କମ୍ପାନୀ ମାନେ, ବାଇକ୍ କମ୍ପାନୀ ମାନେ, ଖାଲି କମ୍ପାନୀ ମାନେ ବାଇକ୍ ପ୍ରଡକ୍ଟ କରୁଛନ୍ତି, କାର୍ ପ୍ରଡକ୍ଟ କରୁଛନ୍ତି, କେତେ ପେଟ୍ରୋଲ ଅଛି ଡିଜେଲ ଅଛି ସେଇଟାକୁ ସେ କାଲକୁଲେଟ୍ କରୁନାହାନ୍ତି। ଆଉ ଜଗତର ଅବସ୍ଥାଟା କ'ଣ ହବ, ପଶୁପକ୍ଷୀମାନଙ୍କର ସ୍ୱଭାବ ବଦଳି ଯାଉଛି, ଦେଖୁଛନ୍ତି ଗୋମାତା ଆମିଷ ଖାଇଦେଉଛନ୍ତି ପଶୁପକ୍ଷୀମାନେ। ଗୋଟେ ରିସର୍ଚ୍ଚ ଆଜି ମୁଁ ଦେଖୁଥିଲି, ସେ ରିସର୍ଚ୍ଚରେ ଲେଖା ହେଇଛନ୍ତି, ଏ ପେପରରେ ବାହାରିଛି, ମତ୍ସ୍ୟମାନେ ଖରାଦିନରେ ଗୋଟେ ଜାଗାରେ ରୁହନ୍ତି, ନଦୀରେ ଦେଖିବେ, ପୋଖରୀରେ ଦେଖିବେ, ଗରମ ଦିନରେ ଗୋଟେ ଜାଗାରେ ରୁହନ୍ତି, ସେମାନେ ସ୍ଥାନ ପରିବର୍ତ୍ତନ କରନ୍ତି, ବର୍ତ୍ତମାନ ସେମାନେ ସ୍ଥାନ ପରିବର୍ତ୍ତନକୁ ଭଲ ପାଉନାହାନ୍ତି। ବିଶ୍ୱରେ ଏଭଳି ଅବସ୍ଥା ଆସିଛି, ଏଭଳି ପଲ୍ୟୁସନ୍ ଆମେ କରିଦେଇଛେ, ପଶୁପକ୍ଷୀମାନଙ୍କର ସ୍ୱଭାବ ବଦଳିଗଲାଣି। ନିରାମିଷାସ୍ୟ ପ୍ରାଣୀ ସେ ଆଜି ଆମିଷ ଖାଉଛି, ତା ସେଲ୍ସ କିଛି କାମ କରୁନି, ତା ବ୍ରେନ୍ କାମ କରୁନି। କୁକୁରମାନଙ୍କୁ ଆପଣ ଉଚ୍ଛିଷ୍ଟ ଦେବେ, କୁକୁରମାନେ ଆପଣ ଦେଖିବେ ଫୋପାଡ଼ି ଦେଉଥିଲେ, ସେ ଏତେ ଶୀଘ୍ର ଶୀଘ୍ର ଖାଉଥିଲେ, ବର୍ତ୍ତମାନ କୁକୁରମାନେ ଖାଇଲା ବେଳକୁ ଚାଟି ଚାଟି ଖାଇବେ, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ଖାଇବାର। ଏ ଧରଣୀ ମାତାକୁ ଆମେ ଏମିତି କରିଦେଇଛେ, ପଏଜନ୍ କରିଦେଲେଣି, ବିଷର ପ୍ରତିକ୍ରିୟା ଭିତରେ ଆମେ ବଞ୍ଚୁଛେ ବର୍ତ୍ତମାନ। ଏଇ ଏଇ ଯୋଉ ଭରଣ ପୋଷଣ କରୁଛନ୍ତି, ମୁଁ କେଉଁ କଥାରେ ଟିକେ ପଳେଇ ଆସିଲି, ଆମେ ଅନ୍ୟକୁ କଷ୍ଟ ଦେଇକି ଧନ ଆଣିବା, କେବଳ ଧନ ରୋଜଗାର କରିବା, ତାର ପ୍ରତିକ୍ରିୟା ଆମକୁ ଭୋଗିବାକୁ ପଡ଼ିବ। ଦୂରିତାନି ପାପ, ଏଇ ପାପ ସବୁ କରୁଛନ୍ତି, କେବଳ ମୋର ପିଲା ଛୁଆକୁ ଦେଖିବାର, ସମସ୍ତେ ତାଙ୍କ ନିଜର ପିଲା ଛୁଆ ଉପରେ ଫୋକସ୍ କରୁଛନ୍ତି, କେହି ଦେଶ ଉପରେ ଚିନ୍ତା କରୁନାହାନ୍ତି, ଜାତି ଉପରେ ଚିନ୍ତା କରୁନାହାନ୍ତି, ଗୋଷ୍ଠୀ ଉପରେ ଚିନ୍ତା କରୁନାହାନ୍ତି। ମୁଁ ଯଦି ଅନ୍ୟକୁ କଷ୍ଟ ଦେଇକି ଧନଟା ନେଇ ଆସିବି, ଆଉ ଗୋଟେ ଲୋକ ଦୁଃଖିତ ହବ ନା। ସମସ୍ତେ ସେଲ୍ଫ ଓରିଏଣ୍ଟେଡ୍, ଇଂଲିଶ ଯାହା କୁହାଯାଏ, ଏଟା ଆସୁରୀ ଅସୁରମାନଙ୍କର ବୃତ୍ତି। ମୁଁ ଭଲରେ ବଞ୍ଚିବି, ମୋ ପିଲାଟା ଭଲ ମଣିଷ ହେବା ଦରକାର ଅଛି, ଅନ୍ୟର ଆପଣ ଭଲରେ ରୁହନ୍ତୁ, କିନ୍ତୁ ଅନ୍ୟକୁ ସମସ୍ୟାରେ ପକାଇ ଆପଣ ଭଲ ରୁହନ୍ତୁ। ଆପଣ କର୍ମ କରନ୍ତୁ, ଆପଣ କର୍ମ ମାଧ୍ୟମରେ ଯାହା ମିଳୁଛି ଆପଣ ସୁଖରେ ରୁହନ୍ତୁ, କିନ୍ତୁ ଅନ୍ୟକୁ ଦୁଃଖ ଦେଇକି ଆପଣ ଚିଟିଂ କରିକି ଠକେଇକି ଆପଣ ସୁଖରେ ରହିବାକୁ ଚେଷ୍ଟା, ଆପଣ କେବେ ସୁଖୀ ହେଇପାରିବେନି। ବର୍ତ୍ତମାନ ମେଣ୍ଟାଲିଟି ଏୟା, ମୁଁ ସବୁବେଳେ ଖୋଲିକି କୁହେ, ମୁଁ ଭୟ କରେନି, ମୁଁ ଆପଣଙ୍କୁ ଖୋଲିକି ଏମିତି କହୁଛି। ଏଇ ଯେଉଁ ସହର ବଜାର ଜୀବନଟା କ'ଣ, ସକାଳୁ ଉଠିବା ମାନେ ସମସ୍ତଙ୍କ ମୁଣ୍ଡରେ ଏଇଟା ରହିବ, ମୁଁ ଅନ୍ୟ କେମିତି ଠକେଇବି ମୁଁ ବଞ୍ଚିବି, ଚିଟିଂ କରିବା ପ୍ରପେନ୍ସିଟି ଗୋଟେ ମେଣ୍ଟାଲିଟି। ଗାଁ ଗହଳିରେ ଏମିତି ନଥିଲା, କାରଣ ସେଠିକାର ସେଠି ସେଠି ଏତେ ହାଇ ଷ୍ଟାଣ୍ଡାର୍ଡ ଲାଇଫ, ଏତେ ଉନ୍ନତ ଜୀବନ ଯାକନ୍ତି, କ'ଣ କୁହାଯିବ, ଉନ୍ନତ ଶୈଳୀରେ ଜୀବନ କରିଦେଇଛନ୍ତି, ସେଠି ବହୁ ହାଇ ସ୍କେଲର ଆପଣଙ୍କୁ ସାଲେରି ଦରକାର, ଆପଣ ଅଟୋମେଟିକାଲି ଚିଟିଂ ପ୍ରପେନ୍ସିଟିକି ଯିବେ। ମୁଁ କହୁନି ଯେ ସମସ୍ତେ ଚୋରି କରୁଛନ୍ତି ବୋଲି, ପ୍ରାୟ ମେଣ୍ଟାଲିଟି ସେୟା ହେଇଯିବ, ସବୁବେଳେ ସକାଳୁ ଉଠିବେ ଆପଣ ମାଇଣ୍ଡଟା ଗୋଟେ କନଫ୍ଲିକ୍ଟ ମାଇଣ୍ଡ ଯାହା କୁହାଯାଏ, ସବୁବେଳେ ଗୋଟେ କୁଟିଳ ମାଇଣ୍ଡ ହେବ, କେମିତି କାହାକୁ ଠକେଇବି, କେଉଁଠି ପଇସା ଆସିବ, କେମିତି କ'ଣ କରିବ, ଅନେଷ୍ଟଲି ବଞ୍ଚିବା ବହୁତ କଷ୍ଟ ବର୍ତ୍ତମାନ ଏ ସହର ବଜାର ଜୀବନରେ। କାହିଁକି କେହି ଶାରୀରିକ ପରିଶ୍ରମ କରିବା ପାଇଁ ଚାହାନ୍ତି ନା, ସମସ୍ତେ ମେସିନ୍ ଉପରେ ବଞ୍ଚିବା ପାଇଁ ଚାହାନ୍ତି, ଆଉ ସମସ୍ତେ ଅତି ଉନ୍ନତ ଶୈଳୀର ଉପଭୋଗ କରିବା ପାଇଁ ଚାହାନ୍ତି। ହୃଦୟଟା ଗୋଟେ ଦୂରିତାନି ପାପ ହୃଦୟ ହେଇଯାଏ। ଏ ଯୁବକ ଅବସ୍ଥାରେ ପ୍ରାୟତଃ ଏଇ ଜିନିଷ ଗୁଡ଼ାକ ଆସେ, ସେ ଆଉ କାହାକୁ କେୟାର କରନ୍ତିନି, ମୋର ବଞ୍ଚିବାର ଅଛି, ପଇସା ଆଣିବାର ଅଛି, ମୋ ସ୍ତ୍ରୀକି ଭଲ ରଖିବାର ଅଛି, ମୋ ପୁଅକୁ ପାଠ ପଢ଼ିବାର ଅଛି। ନାଇଁ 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 ଏମିତି ହୁଏନି, ଅନ୍ୟକୁ ଦୁଃଖ ଦେଇକି କେବେ ସୁଖେଇନି। ଆଜି ଯିଏ ଯେତିକି ଦୁଃଖ ପାଉଛି ସେ ସେତିକି ଦୁଃଖ ଦେଇଛି, ଏଇଟାକୁ ଆମେ ଭୁଲି ଯାଉଛେ।
ଆମ ଦୁଃଖର କାରଣ ଆଉ କେହି ନୁହନ୍ତି, ଆମେ ହିଁ ନିଜେ। କାହିଁକି ଆମେ ଦୁଃଖ ଦେଇଛେ, ସହି ନେବା ଦରକାର। ଆଉ ଗୃହସ୍ଥ ଜୀବନରେ ଆମେ ଶୁଣୁଥିଲେ ନା, ଗୃହସ୍ଥାନୀ ଯୌବନ କଥା ପଡ଼ିଛି ଏବେ, ଏବେ ଯୌବନ ଦୁଃଖ, ତାପରେ ବୃଦ୍ଧ ଦୁଃଖ ଆସିବ, ତାପରେ ମୃତ୍ୟୁ ଦୁଃଖ ଆସିବ। ଯୌବନରେ ଗୋଟେ ବଡ଼ ଦୁଃଖ ହେଲା, ବିବାହ ହେଇଗଲା ପରେ ଆପଣଙ୍କ ସ୍ତ୍ରୀ କିଭଳି, କାରଣ ସମସ୍ତେ ବର୍ତ୍ତମାନ ଗୋଟେ ସଭ୍ୟତାର ଧର୍ମ ହେଇଗଲା, ସ୍ୱାମୀ ସ୍ତ୍ରୀକୁ ବ୍ଲେମ୍ କରୁଛି, ଦୋଷ ଦେଉଛି, ସ୍ତ୍ରୀ ସ୍ୱାମୀକି ଦୋଷ ଦେଉଛି ନା। ଏଇଟା ଆମର ଜୀବନଶୈଳୀ ଏତେ ଖରାପ ହେଇଯାଇଛି, ବୈଦିକ ଜୀବନଶୈଳୀ ନାହିଁ। ଆଗରୁ ଗୋଟେ ଝିଅ କେମିତି ଚଳୁଥିଲା, ଆମେମାନେ ଦେଖୁଛୁ ଆମ ନାନୀମାନେ କେମିତି ଚଳୁଥିଲେ, କେମିତି ମା ପାଖରେ ରହୁଥିଲେ, କେମିତି ପାଠ ପଢ଼ିବାକୁ ଯାଉଥିଲେ, ତାଙ୍କର ଚାଲିଚଳନକୁ ସବୁ ଜଗୁଥିଲେ ମା। ଯେତେବେଳେ ଜାଣିଦେବେ ଇଏ ଟିକେ ଫରଡ଼ ହେବା ପାଇଁ ଚେଷ୍ଟା କରୁଥିଲା, ଘରୁ ଛାଡ଼ୁନଥିଲେ। ବର୍ତ୍ତମାନ ଆମର ସଭ୍ୟତା ଏମିତି ହେଇଗଲା, ଆମେ ଝିଅମାନଙ୍କୁ ଛାଡ଼ି ଦେଉଛୁ, ତୁମେ ହଷ୍ଟେଲକୁ ଯାଅ, କାହିଁକି ଆମକୁ ବି ଭୟ ଲାଗୁଛି ପାଠ ନ ପଢ଼ିଲେ ତ କେହି ବିବାହ ହେବେନି ନା। ଏମିତି ନୁହେଁ ପାଠ ନ ପଢ଼ିଲେ ଯେ ବିବାହ ହେବେନି, ସେମିତି ନୁହେଁ। ପୁଣି ଝିଅମାନେ ବି ଚାହୁଁଛନ୍ତି ଆମେ ପାଠ ପଢ଼ିବା ପାଇଁ, କାହିଁକି ଆମେ ପାଠ ନ ପଢ଼ିଲେ ଆମ ସ୍ୱାମୀ ଆମକୁ ଛାଡ଼ି ଦେଇପାରେ। ଦେଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରାଯାଉନି, ଭଗବାନଙ୍କର ନିୟମକୁ ଆମେ ମାନୁନେ, ତା ପାଇଁ କେତେ ପ୍ରୋବ୍ଲେମ୍ ଆସିଯାଉଛି। ଆଗରୁ ସରଳ ଝିଅଟିଏ, ସେ ଘରେ ପାଠ ପଢ଼ୁଥିଲା, ଦଶମ ଶ୍ରେଣୀ ଗାଁ ସ୍କୁଲରେ ପଢ଼ୁଥିଲା, ସେ ଘରେ ରହୁଥିଲା, ଘର କାମ ସବୁ ଶିଖୁଥିଲା, ମା ତାକୁ ଶିଖେଇ ଦେଉଥିଲା, ଶାଶୁ ଶ୍ୱଶୁର ପାଖରେ କେମିତି ଚଳିବ, ସ୍ୱାମୀ ପାଖରେ ଚଳିବ, ଟ୍ରେନିଂ ଦେଉଥିଲା। ଆମର ଦଶମ ଶ୍ରେଣୀ ପାଠ ପଢ଼ିବେ, ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ପାଠ ପଢ଼ିବେ, କୋଚିଂ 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 କୋଚିଂ, ତାପରେ ତାକୁ ପଠାଇ ଦେବ ହଷ୍ଟେଲକୁ, ତୁ ଯା। ସେ ହଷ୍ଟେଲ କ'ଣ ଶିଖିବ, ସେ ଗୋଟେ ବଡ଼ ଅଫିସର ହେଇପାରେ, କିନ୍ତୁ ତା ଜୀବନ ସହିତ, ତା ସ୍ୱାମୀ ସହିତ, ତାର ବନ୍ଧୁବାନ୍ଧବ ସହିତ, ତା ଶାଶୁ ଶ୍ୱଶୁର ସେ ଚଳିପାରିବନି। ଆଜିକାଲି ଜୀବନ ଏଇଆ, ସମସ୍ତଙ୍କ ପାଖରେ ହାତ ମୁଠାରେ ଧନ ରହିଛି, କିନ୍ତୁ କେହି ଜୀବନକୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି, ଲାଇଫ୍କୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି। ଅର୍ଥ ସବୁକିଛି ନୁହେଁ, ପରମାର୍ଥ ଅଛି। ଧନ ଧର୍ମ ଭିତରେ ପାର୍ଥକ୍ୟ ରହିଛି, ଧନର ଆବଶ୍ୟକତା ରହିଛି, କିନ୍ତୁ ଧର୍ମ ହେଉଛି ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ଧନ ଅପରିହାର୍ଯ୍ୟ ନୁହେଁ, ଧନ ଆପଣଙ୍କ କପାଳ ହିସାବରେ ମିଳିଯିବ, ଚା ବିକିବା ଲୋକ ବି କୋଟିପତି ଅଛନ୍ତି। ଧନ ଆପଣ କମେଇକି ପୂର୍ବ ଜନ୍ମରେ ଆସିଛନ୍ତି, ପୂର୍ବାର୍ଜିତମ ଧନମ ପୂର୍ବାର୍ଜିତମ ବିଦ୍ୟାମ ଅଗ୍ରେ ଧାବତୀ, ଆପଣଙ୍କ ଆଗରେ ସେ ଯାଏ ବିଦ୍ୟା ଧନ, କାରଣ ଆପଣଙ୍କ ପୂର୍ବ ଜନ୍ମର ପୁଣ୍ୟ ଅଛି, ତା ପାଇଁ ଓରେଡ଼ି ହୁଅନ୍ତୁନି। ଚାଷ କରୁଥିବା ସମସ୍ତେ IAS OPS ଯେଉଁମାନେ ସବୁ IPS ଯେଉଁମାନେ ହଉଛନ୍ତି, ସେମାନେ ସମସ୍ତେ IAS ର ପିଲା ନୁହନ୍ତି, କାହିଁକି ଆପଣ ଏତେ ଓରେଡ଼ି ହଉଛନ୍ତି? ଆପଣ ପିଲା ଛୁଆ, ଆପଣ ପିଲା ଛୁଆଙ୍କୁ ଭଲ ଭାବରେ ଶିକ୍ଷା ଦିଅନ୍ତୁ, ସେ କିନ୍ତୁ ଗୋଟେ ଭଲ ମଣିଷ ହବ, ତା ମୁହଁରେ ହସ ଦେଖିବେ। ମୋତେ ଭୁବନେଶ୍ୱର ଗୋଟେ ରିକ୍ସା ବୋଲେ, ଯେତେବେଳେ ରିକ୍ସାରେ ମୁଁ ଯାଉଥିଲି ଷ୍ଟେସନରୁ ଓହ୍ଲେଇକି, ଯେତେବେଳେ ପ୍ରବଚନ ଦେବା ପାଇଁ ଯାଏ ଟ୍ରେନରେ ଆସେ, ସେତେବେଳେ ଆମ ପାଖରେ କିଛି ସାଧନ ନଥିଲା, ଗାଡ଼ି ଘୋଡ଼ା ଏସବୁ ନଥିଲା, ଲୋକାଲ ଟ୍ରେନରେ ଆମେ ଆସୁ ଫୁଲବାଣୀରେ। ଆପଣଙ୍କ ଏଇ ଫୁଲବାଣୀ ଜିଲ୍ଲାର ଜଣେ ରିକ୍ସାବାଲା ମୋତେ କହିଥିଲେ, ତା ଘର ହେଉଛି କ'ଣ ସେଟା ଟିକାବାଲି ପାଖରେ ଭିତରକୁ, କାରଣ ସେ ରିକ୍ସା ବୁହେ, ସେ ରିକ୍ସା ଯେଉଁ ଟାଣେ, ସେ ପିଲା ଛୁଆଙ୍କୁ ସବୁ ଦେଖିଛି, ବଡ଼ ବଡ଼ ଅଫିସରମାନେ ଝିଅ ବୋହୂମାନେ କ'ଣ କଥା ହୁଅନ୍ତି ସେ ଶୁଣିଛି, ଡ୍ରାଇଭର ରିକ୍ସାବାଲା ଅଟୋବାଲା ଏସବୁ ଶୁଣନ୍ତି ଝଗଡ଼ା ଝାଣ୍ଟି। ସେ ମୋତେ କହିଲା, ଆଜ୍ଞା ମୁଁ ଏଠି 20 ବର୍ଷ ହେଲା ରିକ୍ସା ଚଲାଉଛି, ଏଇ ଭୁବନେଶ୍ୱରରୁ ମୁଁ ରହୁଛି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ବାବା, ଆମ ବାପା ମାନେ ପାଠ ପଢ଼ିନଥିଲେ, ଜଙ୍ଗଲରେ ରହୁଥିଲେ, କିନ୍ତୁ ଆମକୁ ଗୋଟେ କଥା ଶିଖେଇଥିଲେ, ଗୋଟେ ଭଲ ମଣିଷ ହଉ। ଆମକୁ କେବେ କହିନେ ତୁ ଗୋଟେ ବଡ଼ ମଣିଷ ହବ। ବର୍ତ୍ତମାନ ଆମର ମନ୍ତ୍ର ହେଇଯାଇଛି ଜୀବନରେ, ମୋ ଛୁଆଟାକୁ କେମିତି ବଡ଼ କରିବି। ସେ ବଡ଼ ମଣିଷଟେ ହେଇପାରେ, କିନ୍ତୁ ଭଲ ମଣିଷ ନ ହେଇପାରେ, କାରଣ ଆପଣଙ୍କୁ ତାକୁ ସେ ଟ୍ରେନିଂଟା ଦେଇନାହାନ୍ତି, ଭଗବାନଙ୍କୁ କେମିତି ନିର୍ଭର କରିବ ସେ ଶିଖିନି। ଏଜୁକେସନ ସବୁକିଛି କରିପାରିବେନି, ଯେମିତି ଆପଣଙ୍କ ହାତରେ ବନ୍ଧୁକଟେ ଅଛି, ଆପଣ ତା ମିସ୍ୟୁଜ୍ କରିପାରନ୍ତି, ଆପଣ ଜାଣନ୍ତିନି ସେ ବନ୍ଧୁକଟା କ'ଣ କରିପାରେ। ଏଇ ବିଦ୍ୟା, ଏଇ ଜ୍ଞାନ, ଆଜି ଦେଖନ୍ତୁ ପାଠ ପଢ଼ୁଛନ୍ତି ବୋଲେ, ପୂର୍ବକାଳରେ ଝିଅମାନେ ବହୁତ ଟଲରାଣ୍ଟ ଥିଲେ, ବହୁତ ସହିଷ୍ଣୁ ଥିଲେ, ବର୍ତ୍ତମାନ ପାଠ ପଢ଼ୁଛନ୍ତି, ମିଡ଼ିଆ ଆସିଗଲା, ଲାଇନ୍ ଆସି ହଜବେଣ୍ଡକୁ ଚ୍ୟାଲେଞ୍ଜ କରିବା, ଆଉ ପୁଅମାନେ ବି ସେମିତି ହେଉଛନ୍ତି। ଗୋଟେ ଦୁର୍ବିସହ ଜୀବନ, ସମଗ୍ର ବିଶ୍ୱରେ ଯେମିତି ବିଦେଶୀମାନେ ଥିଲେ, ଭାରତବର୍ଷର ସେମିତି ଅବସ୍ଥା ହେଇଗଲା। ଯୌବନରେ କ'ଣ ଚ୍ୟାଲେଞ୍ଜ ଏଠି କହୁଛନ୍ତି, ଆକ୍ଷିପ୍ତାତ୍ମେନ୍ଦ୍ରିୟ ସ୍ତ୍ରୀଣାମ ମସତିନାଞ୍ଚ ମାୟା ରହୋ ରଚିତୟା ଆଲାପେଇ ଶିଶୁନାମ କଲହାସିନାମ।
ଖରାପ ଆପଣ ଭାବିବେନି, ଆମେ ସାଧୁ ବୋଲି ନିନ୍ଦା କରୁନି, ଆମ ଆତ୍ମା ବି ଗୃହସ୍ଥ, ଆମେ ବି ଗୋଟେ ଗୃହସ୍ଥର ପିଲା, ଜୀବନଟାକୁ ବହୁତ ଧୀରରେ ସୁସ୍ଥରେ ବଞ୍ଚାଇବାକୁ ପଡ଼େ, ସେଥିପାଇଁ ଈଶ୍ୱରଙ୍କର ପୂର୍ଣ୍ଣ ଆଶୀର୍ବାଦ ଆବଶ୍ୟକ। ଏଜୁକେସନ୍ ସିଷ୍ଟମରେ ଆପଣ ଯେତେ ମଡର୍ଣ୍ଣ ଟେକ୍ନୋଲୋଜି ଆଣନ୍ତୁ ଯାହା ଆଣନ୍ତୁ, ଏମାନେ ଯେତେ ଫାଷ୍ଟ ବ୍ରେନ୍ର ଫାଷ୍ଟ ଗ୍ରେଡ୍ର ଷ୍ଟୁଡେଣ୍ଟ ହୁଅନ୍ତୁ, ଏମାନେ ଡିଫିଟ୍ ହେବେ, କାହିଁକି ଯଦି ଈଶ୍ୱରଙ୍କୁ ଜାଣନ୍ତିନି ଏମାନେ। ଆପଣ ଗୋଟେ ଭଲ ଅଫିସର ହେଇଯିବେ, ମନେ କରନ୍ତୁ IAS ହେବେ, OS ହେବେ। ଏବେ ତ ରାହୁଲ ଗାନ୍ଧୀଙ୍କର କଥା ମୁଁ ଶୁଣୁଛି, ପେପର ଫେପର ଦେଖୁଛି ନା, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ତାଙ୍କୁ କିଏ ଗୋଟେ କହିଲେ ତୁମେ ମ୍ୟାରେଜ୍ କର ବୋଲି, ଲାଲୁ ନା କିଏ କହିଲେ ତୁମେ ମ୍ୟାରେଜ୍ କର, ସେ କହିଲେ ମୁଁ ମ୍ୟାରେଜ୍ କରିବି ଯଦି ମୋ ବାପା ମୋ ମା ଯେମିତି ଚଳୁଥିଲେ ସେଭଳିଆ କୋପରେସନ୍ ଥିବା ଗୋଟେ ଝିଅ ଆସି ମୁଁ ମ୍ୟାରେଜ୍ କରିବି, ସିଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଦେଖିଛନ୍ତି ତାଙ୍କର ବାପା ତାଙ୍କ ମା କେମିତି ଚଳନ୍ତି, ତାଙ୍କର କିଛି ଅଭାବ ନାହିଁ, କିନ୍ତୁ ସେ ବିବାହ ପାଇଁ ଯେମିତି ଟାଟା, ଆମର କ'ଣ ଟାଟା, ଟାଟାର ମାଲିକ କିଏ, ରତନ ଟାଟା, ସେ ବିବାହ ହେଇନାହାନ୍ତି, ସେ ବିବାହ ହେଲେନି, ସେ ଯାହାଙ୍କୁ ଭଲ ପାଉଥିଲା ଆମେରିକାରେ, ମୁଁ ତାଙ୍କ ଲାଇଫ୍ ହିଷ୍ଟ୍ରି ଦେଖୁଥିଲି, ସେ ଆମେରିକାରେ ଯାହାଙ୍କୁ ଭଲ ପାଇଲେ ସେ ଝିଅ କହିଲା ତୁମେ ଆମେରିକା ରହିଲେ ବି ମୁଁ ବିବାହ ହେବି, ଇଏ କହିଲେ ନାଇଁ ମୁଁ ଭାରତବର୍ଷ ମୋର ବିଜନେସ୍ ନା, ସେ ବିବାହ ହେଇପାରିଲେନି, ସେଇଦିନ ରହିଲା, ଦେଖନ୍ତୁ ଏତେ ଧନ ସମ୍ପତ୍ତି ସବୁ ରହିଛି, ସେ ବିବାହ ହେଇ ବି ପାରିଲେନି। ଆପଣ ଯେତେ ପାୱାରଫୁଲ ଲୋକ ହୁଅନ୍ତୁ, କାଳରେ କଣ୍ଟ୍ରୋଲରେ ଅଛନ୍ତି ଈଶ୍ୱର, ଏବେ ଜାଣିପାରୁନାହାନ୍ତି, ସମୟ ଆସିବ ଆପଣ ଜାଣିପାରିବେ, ଆପଣ ଜଗତର ସମସ୍ତଙ୍କୁ ଜୟ କରିକି ଆସିବେ, ଆପଣ ସ୍ତ୍ରୀକୁ ଜୟ କରିପାରିବେନି ଯଦି ଈଶ୍ୱର ଆପଣଙ୍କ ସପୋର୍ଟରେ ନାହାନ୍ତି, ଗୋଟେ ନାରୀକି ବି ଜୟ କରିପାରିବେନି, ସେ ଆପଣଙ୍କୁ ଅପରେସନ୍ କରିବନି। ପାଣ୍ଡମାନେ କେବଳ ଅସ୍ତ୍ରଶସ୍ତ୍ରରେ ବଳବାନ ନଥିଲେ, ଦ୍ରୌପଦୀ ପାଇଁ ବଳବାନ ଥିଲେ। ଗୃହରେ ବନ୍ଧୁ ହେଉଛି ସ୍ତ୍ରୀ, ଏଠି ସେଥିପାଇଁ ସେ କହିଲେ ଆକ୍ଷିପ୍ତ ଆତ୍ମେନ୍ଦ୍ରିୟ ସ୍ତ୍ରୀ ନାମ ଅସତୀ ନାଞ୍ଚ ମାୟା, ନାରୀ ଯଦି ସତୀ ନ ହେଲା ସେ ଗୋଟେ ମାୟା ରଖିବ, ମାୟା ମାନେ କପଟ, ଭଲ ପାଉନଥିବ ଭଲ ପାଇବାର ଗୋଟେ ଅଭିନୟ କରିବ, ସେଥିପାଇଁ ଟ୍ରେନିଂ ଦିଆଯାଉଥିଲା ଝିଅମାନଙ୍କୁ। ଅନୁସୟା ସୀତାଙ୍କୁ ଭେଟୁଛନ୍ତି, ସୀତା ବିବାହ ସାରିଛନ୍ତି, ପୁଣି ନାରୀ ଧର୍ମ କହୁଛନ୍ତି, ଆମର ମା କେବେ ବି ଆମ ଝିଅକୁ ଶିଖେଇ ନଥିବ, ଆମର ମା ତୁ ଏମିତି ଚଳିବୁ, ଏମିତି ବଞ୍ଚିବା ଦରକାର, ଏମିତି ବିବାହ ହେଲେ ଏଭଳି ଚ୍ୟାଲେଞ୍ଜେସ୍ ଆସିବ, କିଛି ହେଲେ ତୁ କେବଳ ପାଠ ପଢ଼, ମୋବାଇଲ ଧର, ପାଠ ପଢ଼, ଗୋଟେ ବଡ଼ ଅଫିସର ହେଇଯା। କୌଣସି ପିତାମାତା ଚିନ୍ତା କରୁନାହାନ୍ତି, ମୁଁ ଯେତେବେଳେ ଚିନ୍ତା କରିବାର ଏମାନଙ୍କ ଭବିଷ୍ୟତ, ଭୁବନେଶ୍ୱର ମୁଁ ଦେଖୁଛି ନା, ଭୁବନେଶ୍ୱର ମୁଁ ରହୁଛି, ଆଉ କ'ଣ କ'ଣ କେସ୍ ହେଉଛି, ସେ ପୁଅମାନେ ଆମ ଆସି କୁହନ୍ତି, ଝିଅମାନେ ବି ଆମକୁ ଆସି କୁହନ୍ତି, ଝିଅମାନେ ପାଗଳ ହେଇଯାଉଛନ୍ତି, ସେମାନେ ଆମ ପାଖକୁ ଆସନ୍ତି, ତାଙ୍କୁ ଆମେ ଠାକୁରଙ୍କୁ ଆଶ୍ରୟ ପାଇଁ କ'ଣ କରିବେ, ଘର ଛାଡ଼ିକି ଆସିଛନ୍ତି ବଡ଼ ଅଫିସର ହବା ଆନାରେ, କ'ଣ ଜୀବନ ହେଇଯାଉଛି ଜାଣନ୍ତି ନା, ଧର୍ମକୁ ଛାଡ଼ିଲେ କ'ଣ ହୁଏ, ଏବେ ତ ଆପଣ ଆସୁଛନ୍ତି ବସୁଛନ୍ତି, ତାପରେ କିଛି ଦିନ ପରେ ଜାଣିପାରିବେ। କେବଳ ଗଭର୍ଣ୍ଣମେଣ୍ଟ ଗୋଟେ ସମସ୍ୟାର ସମାଧାନ କରୁଛି, କିନ୍ତୁ ମୂଳ ସମସ୍ୟା କେଉଁଠୁ ଆସିଛି, ମୂଳ ସମସ୍ୟା ହେଲା ଭଗବାନଙ୍କୁ ଆମେ ଭୁଲି ଯାଇଛେ, ଭଗବାନଙ୍କ ନିୟମ ମାନିବା ପାଇଁ ଚାହୁଁନି, ଏଇଟା ରୁଟ୍ କଜ୍ ଅଫ୍ ଅଲ୍ ପ୍ରୋବ୍ଲେମ୍ସ। ଆମେ ଯେତେବେଳେ ଈଶ୍ୱରଙ୍କର ନିୟମଟାକୁ ପାଳନ କରିବା ପାଇଁ ଚାହୁଁନେ, ସମସ୍ତ ପ୍ରୋବ୍ଲେମ୍ ଆସିଛି, ଆର୍ଟିଫିସିଆଲ ଲାଇଫ୍, କୃତ୍ରିମ ଜୀବନ, ଧନ ହାତରେ ଥିବ, କୋଟି କୋଟି ଟଙ୍କା ବ୍ୟାଙ୍କରେ ଥିବ, ବେଡ୍ରେ ଆପଣ ଶୁଣୁଥିବେ, କାନ୍ଦୁଥିବେ, ବହୁତ ଫାଷ୍ଟ କ୍ଲାସ୍ ଆପାର୍ଟମେଣ୍ଟ ନେଇଥିବେ, କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟ ନେଇଥିବେ, ସେଇଠି ଖାଲି ସେ କାନ୍ଥକୁ ଚାହିଁକି ରହିଥିବେ, ସ୍ତ୍ରୀର ମୁଖକୁ ଚାହିଁପାରିବେନି। ଏଇ ସିଭିଲାଇଜେସନ ବର୍ତ୍ତମାନ, କାହିଁକି ଆମେ ବର୍ତ୍ତମାନ ଈଶ୍ୱର ବିଶ୍ୱାସୀ ନୁହଁ, ଈଶ୍ୱର ବିଶ୍ୱାସ ଧୀରେ ଧୀରେ କମି କମି ଯାଉଛି, ଆଧୁନିକ ଶିକ୍ଷା ସଭ୍ୟତା ଉପରେ, ବହୁତ ଶିକ୍ଷା ସଭ୍ୟତାର ବର୍ତ୍ତମାନ ଆଧୁନିକବାଦ ହେଇଛି, ତାକୁ ନ କଲେ ପିଲା ଛୁଆମାନେ ବଞ୍ଚିପାରିବେନି, କିନ୍ତୁ ତା ସହିତ ସ୍ପିରିଚୁଆଲ ଏଜୁକେସନର ଆବସୋଲ୍ୟୁଟ ନେସେସରି ଅଛି, ଯଦି ନ ଶିଖେଇବା ସେ ଏବେ ଚ୍ୟାଲେଞ୍ଜ ଫେସ୍ କରିବେନି, ବିବାହ ହେଲା ପରେ ଫେସ୍ କରିବେ। ସ୍ତ୍ରୀ ଯଦି ଅସତୀ ହେଇଯାଏ କହୁଛନ୍ତି, ଅସତୀ ନାଞ୍ଚ ମାୟା, ଅସତୀ ନାରୀ କିଏ, ଅସତୀ ନାରୀର ଅର୍ଥଟା ବହୁତ ପ୍ରକାର ଅର୍ଥ ଅଛି, କିନ୍ତୁ ଏଠି ଅସତୀ ନାରୀ ଯୋଉ କହୁଛନ୍ତି, ସେ କପଟ କରିକି ସ୍ୱାମୀଙ୍କୁ ସବୁବେଳେ ରଖେ। ଗୋଟେ ଛୋଟ ପିଲାଟେ ଅଛି, ସେ ଦୀକ୍ଷା ନେଇଛି, ମୋତେ ସେ ସବୁ କୁହେ, ତାକୁ ପଚାରେ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଲାଗୁଛନ୍ତି, ସେ କୁହେ ଯେ ମାନେ ଗୋଟିଏ ଘରେ ରହୁଛନ୍ତି, କେହି ହାର୍ଟକୁ ସେୟାର କରିବେନି, ସ୍ୱାମୀ ଏତିକି ପରସେଣ୍ଟରେ ସ୍ତ୍ରୀ ସହିତ ମିଶିବ, ସ୍ତ୍ରୀ ଏତିକି ପରସେଣ୍ଟରେ ସ୍ୱାମୀ ସହିତ ମିଶିବ, କେହି ହୃଦୟକୁ ଖୋଲୁନାହାନ୍ତି,
ଗୋଟିଏ ଛାତ ତଳେ ରହୁଛନ୍ତି, ହୃଦୟ ଦୁଇଟା ମନ ଦୁଇଟା, କିନ୍ତୁ ନାମ ହେଉଛି ଅର୍ଦ୍ଧାଙ୍ଗିନୀ। ଏଇ ହେଉଛି ସଭ୍ୟତା, ବହୁତ ଶିକ୍ଷିତ ହେଇକି ଆମର ସଭ୍ୟତା ହେଉଛି ଏଇଆ। ଭଗବାନଙ୍କୁ ଭୁଲି ଯାଇକି ଶିକ୍ଷିତ ହୁଅନ୍ତୁ, ଅଧାର୍ମିକ ହୁଅନ୍ତୁ ନା, ଅଶିକ୍ଷିତ ବରଂ ହୁଅନ୍ତୁ କି ଶିକ୍ଷିତ ହୁଅନ୍ତୁ, ଧର୍ମଟା ପାଖରେ ରହିବା ଦରକାର ଅଛି। ନହେଲେ ଆପଣ ଆପଣଙ୍କ ଜୀବନରେ ଯୋଉ ସମସ୍ୟା ଆସିବ, ଭଗବାନ କପିଳ ଦେବୀ କହିଦେଉଛନ୍ତି, ଅସତ ସ୍ତ୍ରୀ କ'ଣ କରେ, ଗୋଟେ କପଟ କରେ। କ'ଣ କପଟ କରେ? ରହ ରଚିତୟା ଆଲାପେଇ ଶିଶୁ ନାମ କଲଭାସି ନାମ। ଗୃହସ୍ଥ ଜୀବନରେ ଦୁଃଖ କଥା ହେଲା, ଏଇ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେତିକି ହିଁ ସୁଖ ଆପଣଙ୍କ ପିଲାମାନେ ଛୋଟ ଥିଲାବେଳେ ସୁଖ, ଟିକ୍ ଟିକ୍ ବାପା ମାମା ଡାଡ଼ି ଡାକିବେ, ଆଉ ସେମାନେ ନିଷ୍କପଟ ନା, ସେ ଗୋଟେ ଆତ୍ମା ନା, ସେ ଛୋଟ ଥିଲାବେଳେ ଯୋଉ ଡାକୁଥିବେ ତାଙ୍କ ସାଙ୍ଗେ ମିଳାମିଶା, ସେତିକି ଗୃହସ୍ଥ ଜୀବନର ସୁଖ। ସେ ବଡ଼ ହେଇଗଲା ମାନେ ସରିଲା, ଆପଣଙ୍କ ଚିନ୍ତା ଆସିଗଲା, ଆଉ ଆପଣଙ୍କ କଣ୍ଟ୍ରୋଲ ସେ ରହିବେ କି ନାହିଁ ଆପଣ କହିପାରିବେ। ଆଉ ଦ୍ୱିତୀୟ କ'ଣ ନା, ଇଏ କପଟ କରିକି ସବୁବେଳେ ରହ ରଚିତୟା ଆଲାପେ, ଏକାନ୍ତରେ ସବୁବେଳେ କଥା କହିବା ପାଇଁ ଚାହିଁବ ନାରୀ, ସେ ଗୋଟେ କପଟ କରୁଥିବ। ଅସତୀ ନାରୀ ସବୁ ନାରୀ ନୁହନ୍ତି, ଅସତୀ ନାରୀ କିଏ ତାର ବହୁତ ବ୍ୟାଖ୍ୟା ରହିଛି। ନାରୀ ସ୍ୱଭାବ କ'ଣ ହବା ଦରକାର? ପ୍ରଥମେ ଆମେମାନେ ଏଇ ବ୍ରହ୍ମଚାରୀ ସେମାନେ ସବୁ ପ୍ରବଚନ ଦେଇଛନ୍ତି, ଆମେ ସଂସାର କରୁନୁ, ଆମ କିନ୍ତୁ ଆଖି ଅଛି, ଚକ୍ଷୁ ଅଛି, ଆମେ ଜ୍ଞାନ ଲୋକରେ କହୁଛୁ, ଆପଣ ସଂସାର କରିକି ବି ସେତିକି ଜାଣିନଥିବେ। ଆମେ ଭାଗବତ ଦେଖୁଛନ୍ତି ନା, ଭାଗବତ କହୁଛନ୍ତି, ମହାଭାରତ କହୁଛନ୍ତି, ଆରେ ଏଇଠି ଠିକ ଏଇ ପ୍ରୋବ୍ଲେମଟା ଏଇ ଲୋକମାନଙ୍କର ହଉଛି। ନାରୀ କ'ଣ କରିବା ଦରକାର, ପୁରୁଷ କ'ଣ କରିବା ଦରକାର, କେତୋଟି ଭାଗବତ କ'ଣ କହିବେ ଆପଣମାନଙ୍କର? ଯେତେବେଳେ ଜୀବନ ଶୈଳୀଟା ଗୋଟେ ଅତି ମାନେ ବୈଦିକ ଜୀବନ ହିସାବରେ ନାହିଁ, ଆପଣ ଭାଗବତ ବୁଝିବା ହିଁ କଷ୍ଟ ହବ। ଭାଗବତ ପ୍ରଥମ ଷ୍ଟାଣ୍ଡାର୍ଡ଼ ସବୁ ଛାଡ଼ିକି ଭଗବାନଙ୍କ ହାତ ଟେକିବାର ଅଛି, ଆପଣ ସବୁ ନ ଛାଡ଼ି ପାରୁଛନ୍ତି, ପିଲା ଛୁଆଙ୍କୁ ନେଇକି ଭଜନ କରନ୍ତୁ ନା, ବର୍ତ୍ତମାନ ପିଲା ଛୁଆ ସାଙ୍ଗରେ ରହିବା ବି କଷ୍ଟ ହେଇଯାଉଛି। ମୋଷ୍ଟଲି ଲୋକମାନେ ଫ୍ରେଣ୍ଡସିପ୍ ଭିତରେ ରହିବା ପାଇଁ ଚାହୁଁଛନ୍ତି, ଘର ଭିତରେ ରହିବା ପାଇଁ ଚାହୁଁନାହାନ୍ତି, ଏତେ ଡିସଏଗ୍ରିମେଣ୍ଟ। ଆଉ ବର୍ତ୍ତମାନ ଗୋଟେ ମୋବାଇଲ ଚାଲି ଆସିଲା, ପୁଅର ଗୋଟେ ମୋବାଇଲ, ଝିଅର ଗୋଟେ ମୋବାଇଲ, ବାପାର ଗୋଟେ ମୋବାଇଲ। ଆଗରୁ ଟିଭି ପାଖରେ ସମସ୍ତେ ବସୁଥିଲେ, ଆଟଲିଷ୍ଟ ସମସ୍ତେ ଗୋଟେ ଜାଗାରେ ବସୁଥିଲେ, ବର୍ତ୍ତମାନ ତା ବି ଅଲଗା କରିଦିଆ ହେଲା। ତୁମ ହାତରେ ମୋବାଇଲ, ତୁମେ ଚାଲ, ତୁମେ ଗୋଟେ ଅଲଗା ଦୁନିଆରେ ରୁହ, ଲଭ୍ ଆଣ୍ଡ ଆଫେକ୍ସନ୍ କିଛି ନାହିଁ, ଖାଲି ଗୋଟେ ବାହାରକୁ ଦେଖେଇବା ପାଇଁ ଡ୍ରେସ୍ ପିନ୍ଧିକି ମାର୍କେଟକୁ ଯିବା କଥା, କିନ୍ତୁ ଲଭ୍ ଆଣ୍ଡ ଆଫେକ୍ସନ୍ ସ୍ନେହ ପ୍ରେମରେ ନାହିଁ। ଆମେ ନିର୍ଜୀବ ପ୍ରାଣୀ ନୁହନ୍ତି, ଆମେ ପଶୁପକ୍ଷୀ ନୁହନ୍ତି, ଆମେ ଧନ କମାଉଛେ କାହିଁକି? ଆମେ ଜଣଙ୍କୁ ଭଲ ପାଇବା, ଜଣେ ଆମକୁ ଭଲ ପାଉ, ଆମେ ଜଣଙ୍କୁ ସ୍ନେହ କରିବା, ସିଏ ଆମକୁ ସ୍ନେହ କରୁ। ସେଥିପାଇଁ ତ ଆପଣ ଗୃହସ୍ଥ ହେଇଛନ୍ତି, ବୋଲେ ଜଣେ ଗୃହସ୍ଥ ହବା କ'ଣ ଆବଶ୍ୟକ? ଯେମିତି ଆମମାନଙ୍କର ଆମେ ସମସ୍ତଙ୍କୁ ଭଲ ପାଉ, କାହିଁକି ସେମାନେ ଭଗବାନଙ୍କର, ଭଗବାନଙ୍କୁ ଭଲ ପାଇବୁ, ସମସ୍ତଙ୍କୁ ଭଲ ପାଇବୁ, କାରଣ ଆମେ ଯିବ, ଆମେ ବିବାହ ନହେଲେ ଭଲ ପାଇବାକୁ ପଡିବ। ଆପଣ ବିବାହ ହେଇଛନ୍ତି, ଆମର ବି ବିବାହର ଘର, ଆମର ବିବାହ ହେଲା, ଆମେ ଭଗବାନଙ୍କୁ ବିବାହ ହେଲା ବୋଲି ବିବାହ ହେଇଛୁ, ଆମର ହେଲା ତାଙ୍କ ପରିବାର, ତାଙ୍କୁ ଭଲ ପାଇବୁ, ତାଙ୍କୁ ନ ଭଲ ପାଇଲେ ଆମ ପରିବାରଟା ନଷ୍ଟ ହେଇଗଲା, ଆମ ଜୀବନ ବି ସାଧୁ ଜୀବନ ବି ଭଲ ରହିବନି। ଲଭ୍ ଆଣ୍ଡ ଆଫେକ୍ସନ୍ ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ହବା ଦରକାର, ଆଗେ ପରସ୍ପରକୁ ବୁଝିବା ଦରକାର। ପ୍ରଥମ ପଏଣ୍ଟ ହେଲା ମୋର କର୍ମ ହିସାବରେ, ମୋତେ କାଲି ଶୁଣୁଥିଲେ ନା, ସ୍ତ୍ରୀ ସୁ ସନ୍ତୋଷ କର୍ତ୍ତବ୍ୟମ ସୁଧାରା ଭୋଜନେଇ ଧନେଇ, ନିଜ ସ୍ତ୍ରୀ ସହିତ ସନ୍ତୁଷ୍ଟ ରହିବେ, ସ୍ତ୍ରୀ ସ୍ୱାମୀ ଯେମିତି ସ୍ୱାମୀ ମିଳିଛନ୍ତି, ଯେମିତି ସ୍ତ୍ରୀ ମିଳିଛନ୍ତି ଭଗବାନଙ୍କର ଆଶୀର୍ବାଦ ବୋଲି ଜାଣିବେ, ପୂର୍ବର କର୍ମ। ଆପଣ ସ୍ତ୍ରୀକୁ ଛାଡ଼ିଦେଲେ ଯେ ଆଉ ଗୋଟେ ବିବାହ ହେଇଗଲେ ଯେ ଆପଣଙ୍କ ଭାଗ୍ୟଟା ବଦଳିଯିବ, ନାଇଁ ନାଇଁ, ସ୍ତ୍ରୀ ଦ୍ୱାରା ପ୍ରୋବ୍ଲେମ୍ ନ ଆସିଲେ ମନିଟାରୀ ପ୍ରୋବ୍ଲେମ୍ ଆସିବ, ସାଇଡ୍ ଇଫେକ୍ଟ ରହିଛି। କର୍ମଟାକୁ ଆପଣ କ'ଣ ଚେକ୍ କରିଦେଇପାରିବେ? ଚେକ୍ କରିପାରିବେ? ଜଗତର ଧର୍ମଟା ହଉଛି ଏଇଆ ନା, ଆପଣଙ୍କୁ ଯେଭଳି ଭାବରେ ସ୍ତ୍ରୀ ମିଳିଛନ୍ତି, ଯେଉଁ ଉପାୟରେ ଆପଣ ବିବାହ ହେଇଛନ୍ତି, ଆପଣ ଈଶ୍ୱରଙ୍କର ବ୍ୟବସ୍ଥା ଜାଣି କୋପରେଟ୍ କରନ୍ତୁ। ଦୁଇଟା ଜିନିଷ ଯଦି ଆପଣ ନ କରିପାରିବେ, ଆପଣ ପରିବାର ଜୀବନ ବହୁତ ନଷ୍ଟ ହେଇଯିବ। ସମସ୍ତେ ସାଧୁ ହେଇପାରିବେନି, ସାଧୁ ହେବା ବି ବହୁତ କଷ୍ଟ, ପରିବାର ଜୀବନ ଠାରୁ ବିବାହ ହେବା ସହଜ, ସାଧୁ ହେବା ଆହୁରି କଷ୍ଟ। ସାଧନ କରିପାରିଲେ ସାଧୁ ହେବେ ନା, ବିବାହ ଜୀବନ ତ ରେଗୁଲେଟିଭ ଲାଇଫ ନାହିଁ, ସାଧୁର ବହୁତ ରେଗୁଲେଟିଭ ଲାଇଫ ଦରକାର, ନହେଲେ ସେ ଅଧା ରାସ୍ତାରେ ଖସିବ। ସମସ୍ତେ ସାଧୁ ହେବା ପାଇଁ ଆସିଥାନ୍ତି, ସମସ୍ତେ ସାଧୁ ହେଇପାରନ୍ତି ନା, ସାଧନ ନ କରିପାରିଲେ ଫେରିଯିବେ। ମୁଁ ଯେମିତି କହିଲି ଆପଣ ବିବାହ ହେଉଛନ୍ତି, ଭଲ ପାଉଛନ୍ତି, ଆମେ ଯଦି ଭଗବାନଙ୍କୁ ଭଲ ନ ପାଇପାରିବା, ଆମ ମନ ବି ଚାହିଁବ ମୋ ବାପା ମାଙ୍କୁ ଭଲ ପାଇବି ନହେଲେ କାହାକୁ ଭଲ ପାଇବି, ପଳେଇଯିବେ, ଆମକୁ ବି ବିବାହ ପଡ଼ିବ, ଭଲ ପାଇବାକୁ ପଡ଼ିବ ଭଗବାନଙ୍କୁ। ଯଦି ଭଗବାନ ଭଲ ନ ପାଇଲେ ମାଇଣ୍ଡ ପଳେଇବ ଅଲଗା ଆଡ଼େ। ପ୍ରଥମେ ଭଗବାନଙ୍କର ବ୍ୟବସ୍ଥା ବୋଲି ସ୍ୱାମୀ ସ୍ତ୍ରୀ ଜାଣିବା ଦରକାର, ମୋତେ ଏଇଭଳି ମୋ କର୍ମ ହିସାବରେ ମୋତେ ସ୍ତ୍ରୀ ମିଳିଛି, ସେ ରାଗି ହଉ ଯାହା ବି ହଉ,
ସ୍ୱାମୀ ବି ସେଭଳି ବିଚାର କରିବା ଦରକାର। ଚେଞ୍ଜେସ୍ କରିପାରିବେନି ବିବାହ ହେଲା ପରେ ଡିଭୋର୍ସ କରି, ଯଦି ଅତି ଦୁଷ୍ଟ ନାରୀ ତା ପିତା ମାତା ତା ଭାଇ ପାଖରେ ଦେବାକୁ ପଡ଼ିବ। ଡିଭୋର୍ସ ଆମର ଡିଭୋର୍ସ ନାହିଁ, ବିବାହ ବିଚ୍ଛେଦ ନାହିଁ, କେବଳ କେତୋଟି କେସ୍ରେ କରାଯାଏ, ସେ କେସ୍ ଗୋଟେ କେବଳ ଏକ୍ସକ୍ଲୁସିଭ୍ ଗୋଟେ ଦୁଇଟା କେସ୍ ରହିଛି, ଯେତେବେଳେ ସ୍ୱାମୀ ଅନ୍ୟ ନାରୀ ସହିତ ସମ୍ପର୍କ ରଖେ। ସେ କେସ୍ରେ ବି ଯଦି ନାରୀ ଉଦାର, ସେ ସ୍ୱାମୀକୁ କ୍ଷମା କରିକି ପୁଣି ସତ୍ପଥକୁ ଆଣିପାରେ, ସେଠି ସେ ଆକ୍ସେପ୍ଟ କରିପାରେ, ସେଠି ନାରୀ ହାତରେ ଅଛି, ଠିକ୍ ଅଛି ତୁମେ ଆଉ କେବେ ଏମିତି କରିବନି। ଆଉ ନାରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖେ, ସେତେବେଳେ କି ଦୋଷ ଲାଗିବନି ତାକୁ ଡିଭୋର୍ସ କଲେ, କିନ୍ତୁ ନାରୀକୁ ବୁଝେଇବାକୁ ପଡ଼ିବ। ମନୁଷ୍ୟର ଏଇ କାମ କ୍ରୋଧ ତା ଭିତରେ ଅଛି, ଶତ୍ରୁ ନା, ସେ ଯେହେତୁ ଭଗବାନଙ୍କୁ ଡାକୁନି, ଯେକୌଣସି ସମୟରେ ସେ ଖରାପ ପଥକୁ ପଳେଇବ। ଆଉ ନାରୀର ବଡ଼ ରୂପ ହେଉଛି, ନାରୀର ଗୋଟେ ସବୁଠୁ ବଡ଼ ରୂପ ହେଲା, ଚାଣକ୍ୟ ଲେଖିଲେ କୋକିଳାଣାମ ସ୍ୱର ରୂପମ, ଏଠି ଲେଖିଲେ ନା ଅସଧିନାମ ଚ ମାୟା। ନାରୀ ଯଦି ହଜବେଣ୍ଡକୁ କୋପରେଟ୍ ନ କଲା, ସେ ଗୋଟେ ମାୟା ତିଆରି କରିବ, ମାୟା ମାନେ କପଟ। ସେ କପଟରେ ପୁରୁଷଟି ବହୁତ କଷ୍ଟ ପାଏ, ତା ଜୀବନଟା ଲାଗେ ମୁଁ କାହିଁକି ବିବାହ ହେଲି, ମୋ ଜୀବନଟା କ'ଣ ହେଲା, ସେ ସଂସାର ହେଇପାରେ ନା, ଭଗବାନଙ୍କର ହେଇପାରେ ନା, ବାପା ମାଙ୍କର ହେଇପାରେ ନା, ତାର ଜୀବନ ଗୋଟେ ଭୂତ ଭଳି ଲାଗିବ। ନାରୀ ମା ନା, ତା ପାଖରେ ଶକ୍ତି ଅଛି। ଆଉ ଗୋଟେ ନାରୀକୁ ଯଦି ଉପଯୁକ୍ତ ଯତ୍ନ ନ ନିଆଯାଏ, ସ୍ନେହ ନ ଦିଆଯାଏ, ସେ ନାରୀଟି ନାରୀ ବି ଜୀବନରେ ତାକୁ ଏକାକି ଲାଗିବ, ସେ ଭାବି ମୋର ଜୀବନରେ କେହି ନାହିଁ। କୋକିଳାଣମ ସ୍ୱର ରୂପମ ସ୍ତ୍ରୀଣମ ରୂପମ ପତିବ୍ରତା, ଚାଣକ୍ୟ ଲେଖିଲେ କୋକିଳର ରୂପ ହେଲା, କିଏ କାହାର ରୂପ ଦେଖନ୍ତୁ, କେବଳ ଭଲ ଶାଢ଼ୀ ପିନ୍ଧିବା କିମ୍ବା ପୁରୁଷ ଗୋଟେ ଭଲ ଡ୍ରେସ୍ ପିନ୍ଧିବାଟା ରୂପ ନୁହେଁ। ଏ ସଭ୍ୟତା ବର୍ତ୍ତମାନ ଭୋଜନ ଆଚ୍ଛାଦନ ଉପରେ ପର୍ଯ୍ୟବେସିତ, ଭଲ ପୋଷାକ ପିନ୍ଧିପାରିଲ, ଭଲ ଖାଇପାରିଲ, ତ ଲୋକ ତୁମକୁ ଭଦ୍ର ବୋଲି କହିବେ, ଏଇଟାକୁ ହିଁ ସଭ୍ୟତା ବୋଲି କୁହାହଉଛି। ନାଇଁ, ଏଇଟା ଆମର ଧର୍ମ ନୁହେଁ, ଆମେ ଜାଣିବା ଦରକାର କେତେ ମୁନିଋଷିମାନେ କାହିଁକି ଏତେ ଉପଦେଶ ଦେଇଛନ୍ତି। ଏ ଆଧୁନିକ ଯନ୍ତ୍ରମାନେ ଆମକୁ ବହୁତ କିଛି ସାହାଯ୍ୟ କରିପାରିବେନି, ପୁରାତନର ବେଦ ପୁରାଣ ଆମକୁ ବହୁତ କିଛି ଦେଇପାରିବେ, ଆମ ଜୀବନ ଗଢ଼ିପାରିବେ। କୋକିଳାଣମ ସ୍ୱର ରୂପମ, କୋକିଳର କୋକିଳ କୋଇଲି ଦେଖିଛନ୍ତି ନା, କୋଇଲି କଳା, ତା ଆଖି ଦେଖିବେ କେମିତି ଲାଲ ଲାଲ ମଦ୍ୟପ ଭଳି, ସେ ନିଜେ ସନ୍ତାନ ଜନ୍ମ କରିପାରିବନି। ଉଚ୍ଛିଷ୍ଟ ଭୋଜି, କାକ ଉଚ୍ଛିଷ୍ଟ ଖାଇଛି, କିନ୍ତୁ ତା ରୂପ ହଉଛି ସ୍ୱର, ଗୋଟିଏ ଗୁଣ ଯୋଗୁଁ କୋଇଲି କୋକିଳକୁ ସମସ୍ତେ ଭଲ ପାଆନ୍ତି। କୋକିଳାଣମ ସ୍ୱର ରୂପମ ସ୍ତ୍ରୀଣାମ ରୂପମ ପତିବ୍ରତା, ନାରୀର ରୂପ ହେଉଛି ପତିବ୍ରତା, ସ୍ୱାମୀଙ୍କର ଇଚ୍ଛା ହିସାବରେ ଚାଲିବ, ସ୍ୱାମୀଙ୍କୁ ସହଯୋଗ କରିବ, କୋପରେସନ। କୋପରେସନ ମାନେ ଗୋଟେ ହାତ, କେବଳ ସ୍ତ୍ରୀ ଯେ କୋପରେସନ କରୁଥିବ, ସ୍ୱାମୀ ତାକୁ ସ୍ନେହ ଦଉନଥିବ, ସେଟା କୁହାହେଇପାରିବନି, ଦୁଇ ସାଇଡ୍ ଆବଶ୍ୟକ ଅଛି, ସହଯୋଗ କରିବାକୁ ପଡିବ। ସ୍ତ୍ରୀର ରୂପ ହେଉଛି, ସ୍ତ୍ରୀ ଯେମିତି ହଉ ଆପଣଙ୍କର, ତାର ରୂପ ହେଉଛି ପତିବ୍ରତା, ସେ ସ୍ୱାମୀଙ୍କୁ ସବୁବେଳେ କୋପରେଟ୍ କରୁଛି ମାନେ ସତୀ ନାରୀ। କୁରୁପାଣମ ରୂପମ ବିଦ୍ୟା, ଯାହାର ରୂପ ନାହିଁ ସେ ଭଲ ଗାଇପାରୁଛି, ଭଲ କହିପାରୁଛି, ତାର ବିଦ୍ୟା ହେଉଛି ରୂପ। କ୍ଷମା ରୂପମ ତପସ୍ୟନା, ସାଧୁମାନଙ୍କ ରୂପ ହେଉଛି କ୍ଷମା କରିବା, ନୀତିକାରମାନେ ସବୁ ଲେଖିଛନ୍ତି। କେଉଁ ସ୍କୁଲ କଲେଜରେ ଆପଣ ପାଠ ପଢ଼ିଲେ ବି ଏ ଭାରତୀୟ ବିଦ୍ୟାକୁ ଆପଣ ପ୍ରାପ୍ତ ହେଇପାରିବେନି, ଆମେରିକାର ୟୁନିଭର୍ସିଟିରେ ପଢ଼ିକି ଆସିଲେ ବି ଭାରତବର୍ଷରେ ଗୋଟେ ଚାଷୀ ହିଁ ଏଇଟାକୁ ଜାଣିଥିଲା, ଆଜି PhD ହୋଲ୍ଡର ସେଇଟାକୁ ଜାଣିନି। ସମସ୍ତଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଡିସଏଗ୍ରିମେଣ୍ଟ, ଝିଅମାନେ ବି ସେମିତି ହେଉଛନ୍ତି, ତାଙ୍କର ବି ପେସେନ୍ସ ନାହିଁ। ଏସବୁ ଏହାର ମୁଖ୍ୟ କାରଣ ହେଲା ଆମ ସଂସ୍କୃତିରେ ଛୋଟ ପିଲାବେଳୁ ଆମକୁ ବୈଦିକ ଶିକ୍ଷା କିଛି ନାହିଁ। ଝିଅ ସଞ୍ଜ ଦଉଥିଲା, ଠାକୁରଙ୍କୁ ପ୍ରଣାମ କରୁଥିଲା, ପୁରାଣ ପଢ଼ୁଥିଲା, ସବୁ ଶିଖା ହଉଥିଲା ନା, ପୁଅକୁ ବି ଶିଖା ଯାଉଥିଲା, ବାପା ପୁଅକୁ ଧରିକି ଶିଖାଏ, ମା ଝିଅକୁ ଧରିକି ଶିଖାଏ, ସେମାନେ ବିବାହ ହେବେ ନା। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି, ସମସ୍ତେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରିବା ଦରକାର। ଦୁଇ ଜଣ କିଏ ରାଇଟ୍ ହେଇପାରିବେନି, ଜଣଙ୍କର କିଛି ଭୁଲ ରହୁଛି ବୋଲି ଡିସଏଗ୍ରିମେଣ୍ଟ ଆସୁଛି, ସ୍ୱାମୀ କହୁଥିବ ମୁଁ ଠିକ, ସ୍ତ୍ରୀ କହୁଥିବ ମୁଁ ଠିକ, ଦୁଇଟା ସରଳ ରେଖା କେବେ ମିଶିପାରେ ନା। ତାପରେ ଏତେ ଅନମେଚ୍ୟୁର୍ଡ, ବର୍ତ୍ତମାନ ବିବାହ ହେଇକି ବି 5 ବର୍ଷ 7 ବର୍ଷ ସେମାନେ ସବୁ ଜୀବନଯାପନ କରୁଛନ୍ତି, ପିଲା ଛୁଆ ହେଇଗଲେଣି,
ଏତେ ଅପରିପକ୍ୱ ବୁଦ୍ଧି, ମାନେ ଜାଣନ୍ତିନି କେଉଁଠି କ'ଣ କହିବାକୁ, ପିଲା ଛୁଆଙ୍କ ଆଗରେ କେବେ ଝଗଡ଼ା ଲାଗିବେନି, ପିଲା ଛୁଆଙ୍କ ଆଗରେ କେବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆପଣଙ୍କର ଯେଉଁ ଧନ ସମ୍ପତ୍ତିର ଅଭାବ ରହିଛି ଏଇଟା କେବେ ଡିସ୍କସନ୍ କରିବେନି, ଆଉ ପିଲା ଛୁଆ ବଢ଼ିଗଲା ପରେ ଆପଣ କେବେ ରେସପେକ୍ଟ ଦେବେନି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଶୁଣିଲେ ସେ ଭାଙ୍ଗି ପଡ଼ିବ, ମୋ ବାପାରେ କିଛି ନାହିଁ ମୁଁ କ'ଣ କରିବି, ତାଙ୍କର ଉତ୍ସାହ ଭାଙ୍ଗିଯିବ। ଆପଣଙ୍କ ସମସ୍ତ ଭିତରେ କିଛି ଅସୁବିଧା ରହିଛି, ଆପଣ ଗୋଟେ ଘର ଭିତରେ କଥାବାର୍ତ୍ତା ହୁଅନ୍ତୁ, ପିଲା ଛୁଆଙ୍କଟା ନୁହେଁ। ପିଲା ଛୁଆଙ୍କ ଆଗରେ ଆପଣଙ୍କ ଭାଇ, ଆପଣଙ୍କର ବାପା, ଗୁରୁଜନଙ୍କ କଥା କେବେ ସମାଲୋଚନା କରିବେନି, ପିଲା ଛୁଆମାନଙ୍କର ହୃଦୟରେ ସେଟା ଅଲଗା ଭାବନା ଆସିବ। ଯେତେବେଳେ ଅନ୍ୟ ବିଷୟରେ ଆମେ କହୁଛେ ମାନେ ସବୁବେଳେ ଆମକୁ ଲୋକ ଦେଖିବେ ଇଏ କେସ୍। ଆଜିକାଲି ସବୁ ଏମିତି ହେଇଯାଇଛି, ଏମାନେ ଭାବୁଛନ୍ତି ଆମର କେବଳ ସ୍କୁଲ କଲେଜରେ ପାଠ ପଢ଼ିବାର ଅଛି, ଆମର ଏ ବେଦ ପୁରାଣ ଏଗୁଡ଼ା କିଛି ଆବଶ୍ୟକ କି ନାହିଁ। ଆଉ ଯେଉଁ ସମୟରେ ସେମାନେ ଶିକ୍ଷା ପାଇଁ ଚାହିଁବେ ସେ ସମୟରେ କିଛି ନଥିବ, କାରଣ ହାବିଟ, ଯେମିତି ପ୍ରଭୁପାଦ କୁହନ୍ତି ଇଂଲିଶରେ, ହାବିଟ ବିକେମ୍ ୟୋର ସେକେଣ୍ଡ ନେଚର, ତୁମର ଅଭ୍ୟାସଟା ଗୋଟେ ଦ୍ୱିତୀୟ ପ୍ରକୃତି ହେଇଯିବ, ସେତେବେଳେ ସେ ଚାହିଁଲେ ବି ଆକ୍ସେପ୍ଟ କରିପାରିବେନି, ପ୍ରୋବ୍ଲେମ ଭିତରେ ଫସିକି ରହିଥିବେ। ଭଗବାନ କପିଳାସ ଦେବ କହୁଛନ୍ତି ହେ ମା, ବିବାହ ହେଇଗଲା ପରେ ଯୌବନ ଜୀବନରେ, ଯୌବନ ଅବସ୍ଥାରେ ଗୋଟେ ବଡ଼ ଅସୁବିଧା ରହିଯାଏ, ସ୍ତ୍ରୀ ସବୁବେଳେ ଏକାନ୍ତରେ ବାର୍ତ୍ତାଳାପ କରିବ, ତାକୁ ଗୋଟେ ମାୟାରେ କପଟରେ ରଖିବ, ଆଉ ଶିଶୁମାନେ ପିଲାମାନଙ୍କର ବନ୍ଧନ ରହିଯିବ, ସେ ଭଗବାନଙ୍କୁ ଭୁଲିଯିବ, ସେ ଜାଣିପାରେନି, ସେ ଭାବେ ସ୍ତ୍ରୀ ମୋତେ ବହୁତ ସହଯୋଗ କରିବ, କିନ୍ତୁ ସେ ଗୋଟେ କପଟ କରୁଛି। ସବୁ ନାରୀ ନୁହନ୍ତି, ଅସତୀ ନାମ ଏଠି ଶବ୍ଦ ଲଗେଇଲେ, ନାରୀର ସହଯୋଗ, ପୁରୁଷର ସ୍ନେହ, ଏଥିରେ ଗୋଟେ ପରିବାର ଚାଲେ। ଧନ କ'ଣ କହୁଛନ୍ତି, ଧନ ବହୁତ କାହିଁ ପ୍ରାଧାନ୍ୟ ଦେଉଛନ୍ତି, ଧନ ଆପଣଙ୍କ ଭାଗ୍ୟରେ ରହିଛି, ଆପଣ ଜନ୍ମ ହେବା ମାତ୍ରେ ଆପଣ ପାଞ୍ଚଟା ଜିନିଷ ଜନ୍ମ ପୂର୍ବରୁ ଅଲରେଡ଼ି ଆଲର୍ଟେଡ୍ ଟୁ ୟୁ, ୟୁ ସୁଡ଼୍ ନଟ୍ ୱରି ଫର୍ ଦ୍ୟାଟ୍, ଆପଣଙ୍କୁ ଆଲର୍ଟମେଣ୍ଟ କରିକି ରଖାଯାଇଛି। ଆମର ଈଶ୍ୱର ବିଶ୍ୱାସ ନାହିଁ ବୋଲି ଆମେ ବହୁତ ଚିନ୍ତା କରୁଛେ, ଆମେ କର୍ମ କରିବା, କିନ୍ତୁ ଯେ ମାନେ ମନି ଇଜ୍ ଏଭ୍ରିଥିଙ୍ଗ, ପଇସା ସବୁକିଛି, ଏଜୁକେସନ ବ୍ୟାକ୍ଗ୍ରାଉଣ୍ଡ ସବୁକିଛି, ଏଇଟା ଭାବିବା ଉଚିତ ନୁହେଁ। ଏଇଟା ଅଲରେଡ଼ି ଆପଣଙ୍କ ପାଇଁ ସବୁ କେତେ ବାଟ କ'ଣ କ'ଣ ଆପଣଙ୍କ, ଏଇ ପାଞ୍ଚଟା ଜିନିଷକୁ ଭାଗ୍ୟ କୁହାଯାଏ। ପ୍ରତ୍ୟେକ ଜୀବର ଭାଗ୍ୟଟା ଫିକ୍ସ ଥାଏ, କେବଳ ତାକୁ ଦେବାଦେବୀ ବି ଚେଞ୍ଜ କରିପାରିବେନି, ଦେବାଦେବୀ କୌଣସି ଚେଞ୍ଜ କରିପାରିବେନି, ଆପଣ ତାଙ୍କୁ ଯେଉଁ ପୂଜା କରୁଛନ୍ତି ସେତିକି ସେ ଦେଇପାରିବେ ତାଙ୍କ ଫଳ। ଡେଷ୍ଟିନି, ନୋ ୱାନ୍ କ୍ୟାନ୍ ଚେଞ୍ଜ ୟୁର ଡେଷ୍ଟିନି, ନାଇଦର ଆଷ୍ଟ୍ରୋଲୋଜି ଅର୍ ଏନି ଡେମିଗଡ୍ ଅର୍ ଏନି ପର୍ସନ୍, ହାଉ ଏଭର୍ ପାୱାରଫୁଲ ମେ ବି, ସେ କେତେବେଳେ ଶକ୍ତିଶାଳୀ ବ୍ୟକ୍ତି ହଉ, କେଉଁ ଆଷ୍ଟ୍ରୋଲୋଜର ହଉ, କୌଣସି ଦେବତା ହୁଅନ୍ତୁ, କେହି କେହି କରିପାରିବେ। ସେଥିପାଇଁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟ ଯେ ମା ଆମେ କମିଶନ, କେବଳ ବିଷ୍ଣୁ କରିପାରିବେ। ଆମର ପୁଣ୍ୟର କର୍ମ, ଦେବତା ପୂଜାର ଫଳ ଆମକୁ ମିଳିବ, କିନ୍ତୁ ଭାଗ୍ୟଟା ବଦଳିବନି। ସେଥିପାଇଁ ଆଜିର ହିନ୍ଦୁ ଲୋକମାନେ ଈଶ୍ୱର ବିଶ୍ୱାସ ହରଉଛନ୍ତି, ଦେବତାଙ୍କୁ ପୂଜା କରୁନାହାନ୍ତି, କେଉଁ ମାନବକୁ ପୂଜା କରୁଛନ୍ତି, କେଉଁ ବାବାକୁ ପୂଜା କରୁଛନ୍ତି, ଭଗବାନଙ୍କୁ ପୂଜା କରୁନାହାନ୍ତି, କାହିଁକି ସେ ଭାବୁଛନ୍ତି ମୁଁ ଏତେ ଡାକିଲି କାହିଁ ମୋ ଭାଗ୍ୟ ପରିବର୍ତ୍ତନ ହେଲାନି, ନାଇଁ କେହି ତୁମର ଭାଗ୍ୟକୁ ପରିବର୍ତ୍ତନ କରିପାରିବେନି। ଯଦି ତୁମେ ଭାବୁଛ ମୁଁ କାହାକୁ ପୂଜା କରି ସେଇଟା ପାଇଛି, ସେ ବ୍ୟକ୍ତି ଦେଇପାରିବନି, ସେଟା ଭଗବାନ ଦେଉଛନ୍ତି, ସେ ସମୟରେ ଦେଉଛନ୍ତି, କାରଣ ଆପଣ ଯାହାକୁ ଡାକୁଛନ୍ତି, ଯେଉଁ ବାବାକୁ ଭଗବାନ ମାନୁଛନ୍ତି, ସେଇ ବାବା ବି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋତେ ଏମିତି ମ୍ୟାଜିକ୍ ପାୱାର ଦିଅନ୍ତୁ ବା ମୋତେ ଏମିତି ଦିଅନ୍ତୁ ଯେମିତି ଲୋକ ମୋତେ ଭଗବାନ ବୋଲି ମାନିବେ। ରୋଗୀ ଡକ୍ଟର ଯେମିତି ଭଗବାନଙ୍କୁ ଡାକିକି ସେ ଯାଉଛି ଅପରେସନ୍ କରିବା ପାଇଁ, ରୋଗୀ ବି ସେମିତି ଭଗବାନଙ୍କୁ ପ୍ରାର୍ଥନା କରିକି ଯାଉଛି। ଯେତେବେଳେ ଆପଣଙ୍କ ପ୍ରାରବ୍ଧ ସରିବାର ଥିବ, ସେ ଡକ୍ଟର ପାଖରେ ଯାଇ ପହଞ୍ଚିବେ, ସେଠି କ'ଣ କହିବେ ନା ଏଇ ଡକ୍ଟରଟା ଭଲ ଡକ୍ଟର, କିନ୍ତୁ ସେ କିଏ କ୍ଲିନିକ ବହୁତ ଲୋକ ଯାଇଥିବ ଗାଳି ଦେଇକି ଆସୁଥିବେ, ମୁଁ ଏତେ ମେଡିସିନ ଖାଇଲେ ମୋର ଭଲ ହେଲାନି, କିନ୍ତୁ ଆପଣ ଯିବେ ଭଲ ହେଇଯିବ। ଏ ଡକ୍ଟର ଭଗବାନ ଡାକୁଛି, ପେସେଣ୍ଟ ବି ଭଗବାନ ଡାକୁଛି, ଯେତେବେଳେ ଦୁଇ ଜଣଙ୍କର ଫଳ ପାଇବାର ଅଛି ମିଶିଯାଉଛି, କ୍ରେଡିଟ ଡକ୍ଟର ନେଇଯାଉଛି, ନାଇଁ ଜଗତରେ ଭଗବାନଙ୍କ ଭଳି କିଏ ସାହାଯ୍ୟ କରିପାରିବେନି, କାରଣ କର୍ମଫଳଟା ସମସ୍ତଙ୍କୁ ଭୋଗିବା ପାଇଁ, ଇନ୍ଦ୍ରଙ୍କ ଠାରୁ ଇନ୍ଦ୍ର ଗୋପ ପର୍ଯ୍ୟନ୍ତ, ତ କ'ଣ କୁହନ୍ତି ସାଧବ ବହୁ, ବର୍ଷା ଦିନରେ ଆପଣଙ୍କ ଦେଖିଥିବେ ଲାଲି ଲାଲି ପୋକ ମାନେ ସବୁ ବୁଲନ୍ତି, ସିଏ ହୁଅନ୍ତୁ କି ଇନ୍ଦ୍ର ହୁଅନ୍ତୁ, ସମସ୍ତଙ୍କୁ ନିଜର କର୍ମଫଳ ଭୋଗିବାକୁ ପଡ଼େ। ଏଭ୍ରି ଆକ୍ସନ ଇଜ୍ ଇଟ୍ସ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ, ବିଜ୍ଞାନ ଏଇଟା ମାନୁଛି ନା, ସବୁ କର୍ମର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିଭଳି ରହିବା ଦରକାର, ଆପଣଙ୍କ ଏଇ ଯେଉଁ ପଏଣ୍ଟ ଗୁଡ଼ାକ କହୁଥିଲେ ଆପଣ ଟିକେ ମନେ ରଖିବେ, ଆପଣଙ୍କ ଭାଗ୍ୟ ହିସାବରେ ଆପଣଙ୍କୁ ସେଭଳି ମିଳିଛନ୍ତି। ଦ୍ୱିତୀୟରେ, ପିଲା ଛୁଆଙ୍କ ସହିତ କେମିତି ବ୍ୟବହାର କରିବାକୁ ପଡ଼ିବ, ପିଲା ଛୁଆଙ୍କ ଆଗରେ ଡିସଏଗ୍ରିମେଣ୍ଟ
का विरुद्ध रे कहिबा, फाइनेंशियल प्रॉब्लम कथा कहिबा, निजर मानसिक स्थिति कथा कहिबा ठीक नुहे, से मन भांगी पड़े। आजिकल मैंने बहुत चाहते कितना बहुत जीवन किसी जाना ना, क्या मतलब शास्त्र पढ़ ना, निजर जीवनचर्या ठीक ना। द्वितीय स्त्री मान बस करा स्नेह दरकार। गोटे नारी आ गोटे बालक से जिते पाठ पढ़ी था जा कर था से विद्या बहुत पढ़ी देते, जीवन टा अलग जीवन टाक से निजे हैंडल करें ना, तांकु स्नेह देकि पाठ पढ़े। देखो आप बर्तमान आम कौन कन्वेंट स्कूल गुड़ाक पिला सब गुड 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 माड़ उठेदे, कहीं माइंड सब चेंज हो आम बेले सार बाड़े बर्तमान बाड़ पारे बाड़े माइंड रियाक्ट हो। बर्तमान नारी हूँ पुरुष हूँ जन बुझाप चेस्टा करते सी बुझुनि, आपत कोपरेट कोपरेट करते आम बर्तमान गोटे धारणा कौन है, स्वामी कौच मो सांगे स्त्री कोपरेट कर, स्त्री कौच स्वामी मो सांगे कोपरेट कर, ना कोपरेसन अर्थता नुहे, उभयर आवश्यक अच्छे ना, दुईज हाथ मिलबार अच्छे। आम समस्त भावनाटा ही समाज में मो इच्छा हिसाब से समस्त चलतु, स्वामी कौच मो इच्छा हिसाब से स्त्री चलु, स्त्री कौच मो इच्छा हिसाब से स्वामी चलु, एमती हुए ना। समस्त स्वतंत्रता रही जन को आम बुझेवा, विशेषकर पर जीवन आम गुरुदेव कहते बहुत कूल हेडेड हवाक पड़ो, बहुत थंडा मिंजास लोक हवाक पड़ो, कौन सी डिसीजन ना चिंता करवाक पड़ो। मंददरी सती थी कितना रही थे क्या पाखे, स्त्री लोक मैंने कहते मुझे या पाखे रही एमती एम दिया, तुम धैर्यर अभाव, तुम ईश्वर को विश्वास कर न। आज भी जाओ भारत बर्षर शह शह सती नारी अच्छी, स्वामी मैंने मद्यप हेले भी स्वामी बोली ग्रहण करके भी आज सेवा करके रही। मंददरी केमी रावण पाखे रोते मो स्वामी ना मो भाग्य सार मिल, जो रावण सीता हरण कर 24 आवर जा से ड्रिंक्स करती 24 घंटा से ये मद न पीले भी स्वर्गीय मद पीते भी मंददरी भाई सती नारे थे। व्यक्ति निजक भल हवा दरकार, आम भल मनीषटे पारे अन्य को आम सुख दे पार, से तपस्या करा पड़ो, निज कि त्याग करा पड़ो। आम निजे भल हमने कि अन्य भल कथा शिखापी चाहे, अन्य को कंट्रोल कर, बर्तमान कंट्रोलिंग नेचर टा बहुत अधिका। स्त्री चाहूँ मुझे घर को कंट्रोल करी, स्वामी चाहूँ मुझे घर को कंट्रोल करी, ये डिसएग्रीमेंट हो। असती नाम च माया, नारी गोटे कपड़ा तैयारी कर दिए जो स्वामी टा बहुत कष्ट पाए। आजिकल तो क्या कहीपर केत नारी प्रोब्लेम रही है, स्वामी प्रोब्लेम रही, बर्तमान क्या दोष दे पार कि मन रखा पड़ो। आप मैंने फिनिश Once you married means, बर्तन फिनिश एवरीथिंग इज फिनिश सब सरीगला, बर्तन चाहत कि सेटल करिए। केवल स्वामी को त्याग करा जीवे, स्वामी जदि पर नारी सहित संपर्क रखी आ निजर स्त्री को उपयुक्त सम्मान दौना से स्त्री छाड़ पार, तार अधिकार अच्छे। आ जन नारी को ये साहय करवा दरकार, आपण बापा कथा चिंता कर, जे नारी तार बापा को भूली दे सी आप हाथ धरिक सी आसी ना, ताक स्नेह दरकार, बचाप अधिया किसी न दे पारे स्नेह देखिए बचे रखु। आपने सब कमांडिंग नेचर कथबार्ता करेंगे, मु पुरुष मुझे जहाँ कह तो कथ मानवाक पड़ो, ताक स्नेह दरकार, स्नेह करूँ शासन करूँ। आ स्त्री कौन रहा दरकार, स्त्री सहयोग रहा दरकार, मो स्वामी मोपाई एत कष्ट, जन स्त्री भी चिंता करा दरकार, मो स्वामी जीवन सारा केवल मोपाई बंधन में पड़े, मोर पिला मोर छुआ के कष्ट करे, सी कोपरेसन करे सहयोग करे। सती नारी तो संज्ञा जी कह के नारी मैंने क्वेश्चन करदे सांगे सांगे, उत्तर न उत्तर दद्या भगवान प्रवचन दौ नंद महाराज को, उत्तर प्रत्युत्तर देवेनी, जे स्वामी किसी कहते से प्रत्युत्तर देवेनी, चुपचाप रही शुला स्वामी को उठेबेनि
ସେ ଶୋଇଛନ୍ତି ଶୁଅନ୍ତୁ, ରେଷ୍ଟ ନିଅନ୍ତୁ। ଏମିତି ଜରୁରୀ କାମ ନାହିଁ ତ ଉଠେଇବେନି, କାମନା ପାଇଁ ପ୍ରେରିତ କରିବେନି, ତୁମେ ଏଇଟା ଆଣ ଏଇଟା କର, ନାଇଁ କିଛି କହିବେନି, ହାତ ଯୋଡ଼ି କହିବି ସବୁବେଳେ। କେତେ ସୁନ୍ଦର ଥିଲା ଏ ବ୍ରହ୍ମଚାରୀ ବ୍ରହ୍ମଚାରୀ ନାରଦ ମୁନି ପ୍ରବଚନ ଦେଇଛନ୍ତି, ସପ୍ତମ ସ୍କନ୍ଦ ପଢ଼ିନେବେ, ସପ୍ତମ ସ୍କନ୍ଦ 11 ଅଧ୍ୟାୟରେ ଆପଣ ପଢ଼ିନେବେ, 11 ଚାପ୍ଟର ଆପଣ ପଢ଼ିନେବେ। ସ୍ତ୍ରୀଣାମ ଚ ପତି ଦେବାନମ୍ ତତ୍ ଶୁଶ୍ରୂଷାନୁକୂଲତ। କେତେଟା ଧର୍ମ ନାରୀର ଶୁଣନ୍ତୁ, ଗୋଟିଏ ଗୋଟିଏ ମୁଁ କହୁଛି। ଗୋଟିଏ ଭଲ ଘରର ଝିଅ, ମୁଁ ଆଖି ଆଗରେ ଦେଖିଛି କେତେଟା ପରିବାର, ଗୋଟେ ଭଲ ଘରର ଝିଅ କେତେ ବଡ଼ ଅସଜଡ଼ା ଘରକୁ ସେ ସଜାଡ଼ିଦେବ, ଯେ ତା ମା ତାଙ୍କୁ ଠିକ ଶିକ୍ଷା ଦେଇଛନ୍ତି, କେତେ ଅସଜଡ଼ା ଘର ହଉ ଅସଜଡ଼ା ସ୍ୱାମୀ ହଉ ତାକୁ ସେ ସଜାଡ଼ି ଦେଇପାରିବେ। କାରଣ ସେ ମା, ନାରୀ ପାଖରେ ଧୈର୍ଯ୍ୟ ଶକ୍ତି ରହିଛି, ତ୍ୟାଗ ଶକ୍ତି ରହିଛି। କେତେ ଖରାପ ଘର ହେଇଥାଉ, କେତେ ଖରାପ ସ୍ୱାମୀ ହେଇଥାଉ, ସେ ତାର ସ୍ନେହ ବଳରେ, ପ୍ରାର୍ଥନା ବଳରେ, ଈଶ୍ୱର ବିଶ୍ୱାସ ବଳରେ ଗୋଟେ ଘରକୁ ସଜାଡ଼ି ଦେବ। ଆଉ ଯଦି ନାରୀ ଯଦି ଉପଯୁକ୍ତ ଶିକ୍ଷା ପ୍ରାପ୍ତ ହେଇନି, ଗୋଟେ ସୁନ୍ଦର ଘରକୁ ବି ଭାଙ୍ଗିକି ନଷ୍ଟ କର, ସ୍ୱାମୀଙ୍କୁ ସହଯୋଗ ନକଲେ କ'ଣ କରାଯାଇପାରେ? ଆଜିକାଲି ସଭ୍ୟତାରେ ଦୁଇ ଜଣଙ୍କର ଦୋଷ ରହୁଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିଲେ ଆପଣ ଏଥିରୁ ବୁଝେଇ ନେବେ। ପ୍ରଥମ କଥା ରହିଲା, ସ୍ତ୍ରୀଙ୍କୁ ସ୍ନେହ ଦେବାର ଅଛି, ଯଦି ସେ ଆପଣଙ୍କର ବସ ହଉନା ତାଙ୍କୁ କିଛି ସମସ୍ୟା ରହୁଛି, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ନ ବୁଝୁଛନ୍ତି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, ରିଆକ୍ଟେଡ୍ ମାଇଣ୍ଡ ହୁଅନ୍ତୁ ନା, ପରସ୍ପର ଭିତରେ ଯୁକ୍ତିତର୍କ ଲାଗନ୍ତୁ ନା। ସ୍ୱାମୀ ବି ସେୟା, ସ୍ତ୍ରୀ ସହଯୋଗ କରିବା ଦରକାର, ସ୍ୱାମୀ ସ୍ନେହ ଦେବା ଦରକାର, ତାହେଲେ ସେ ପରିବାରଟା ବଞ୍ଚିକି ରହିବ, ନହେଲେ ଆପଣଙ୍କର ପିଲା ଛୁଆ ସମସ୍ତଙ୍କ ଜୀବନ ନଷ୍ଟ ହେଉଛି ନା। ମନୁଷ୍ୟ ଆମେ ଆମେ କେବଳ ପେପର ଦେଖିକି ବଞ୍ଚିବାନି, ପେପର ଗୋଟେ ସଜୀବ ବସ୍ତୁ ନୁହେଁ, ମନି ଯେଉଁ କହୁଛନ୍ତି, ମନି ଇଜ୍ ନଟ୍ ଏଭ୍ରିଥିଙ୍ଗ, ଆମେ ଜୀବନ, ଜୀବନକୁ ସ୍ନେହ ଦରକାର, ପ୍ରୀତି ଦରକାର। ବ୍ୟାଘ୍ର ଦେଖୁଛନ୍ତି, ବାଘ ଦେଖୁଛନ୍ତି, ବାଘ ଆମିଷ ଖାଏ, ସିଂହ ଆମିଷ ଖାଏ, କିନ୍ତୁ ତା ଛୁଆକୁ ଦେଖିଛନ୍ତି କେମିତି ଚାଟେ ସିଏ, ଗୋଟେ ଆମିଷ ସେ ପ୍ରାଣୀର ଏତିକି ସ୍ନେହ ଅଛି, ତା ମୁଖକୁ ଚାଟୁଥିବ। ଏଇ ଯେଉଁ ଏୟାରପୋର୍ଟ ମାନଙ୍କରେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନଙ୍କରେ, ଫରେନ୍ରେ ମୁଁ ଦେଖେ, ସବୁ ଇଣ୍ଡିଆରେ ବି କିଛି କିଛି ଆସିଲାଣି, ସେ ୱିଲ୍ଡ ଏନିମାଲ ମାନଙ୍କର ସବୁ ପିକ୍ଚର ଲଗାନ୍ତି, ଆପଣ ଆଶ୍ଚର୍ଯ୍ୟ ଯିବେ ଦେଖିଲେ, ସିଂହ ଛୁଆଟି ତା ମା କୋଳରେ କେମିତି ବସୁଛି, ତା ମାର ମୁହଁ କେମିତି ଚାଟୁଛି, ଯେମିତି ଗୋଟେ ଠିକ କୋଳରେ, ମା କୋଳରେ ବସିକି ସ୍ନେହ କରନ୍ତି, ଗୋଟେ ଆମିଷାସୀ ପ୍ରାଣୀ ଏତେ ଭୟଙ୍କର ହିଂସ୍ର ସ୍ୱଭାବରେ ସେ ତା ଛୁଆକୁ ଏତେ ଭଲ ପାଉଛି। ଆମେ ମନୁଷ୍ୟ ହେଇଛି କେଉଁଥିପାଇଁ? ଆମର ଏଜୁକେସନ କ'ଣ ଶିକ୍ଷା ଦେଉଛି? ମୁଁ ଯଦି କ୍ୱେଶ୍ଚନ୍ କରିବି ଆମର ଶିକ୍ଷା ବିଭାଗକୁ ବା ଆମର ସମାଜ ଲୋକମାନଙ୍କୁ, ସେମାନେ ଉତ୍ତର ବି ଦେଇପାରିବେନି। ଆପଣ କ'ଣ ତିଆରି କରୁଛନ୍ତି ଶିକ୍ଷା ବିଭାଗରେ? ଆପଣ କ'ଣ ତିଆରି କରୁଛନ୍ତି? କେବଳ ଲୋକ ଅର୍ଥ କେମିତି ରୋଜଗାର କରିବେ, ଅର୍ଥ ପିସା ଯିଏ ହେବେ ନା, ମନୁଷ୍ୟ ତିଆରି କରୁଛନ୍ତି? ଏଜୁକେସନ ସିଷ୍ଟମରୁ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, କିନ୍ତୁ ଲାଇଫର ଯୋଉ ପାର୍ଟ ଗୋଟେ ପଢିବା ଦରକାର। କେମିତି ବିବାହ ହେଲେ ଜଣେ କେମିତି ଚଳିବ, ବିବାହ ନ ହେଇଥିଲେ କେମିତି ଚଳିବ, ପିତାମାତାଙ୍କର କେମିତି ସେବା କରିବ, ମାନେ କିଛି ଜାଣନ୍ତି ନା, କିଛି ଆବଶ୍ୟକ। ବର୍ତ୍ତମାନ ସ୍ୱାମୀ ଗୋଟେ ଜାଗା ରହୁଛି, ସ୍ତ୍ରୀ ଗୋଟେ ଜବ୍ କରୁଛନ୍ତି, ସ୍ୱାମୀ ଗୋଟେ ଜାଗା ରହିବେ, ସ୍ତ୍ରୀ ଗୋଟେ ଜାଗାରେ ରହିବେ, ପଇସା ଦରକାର। ବର୍ତ୍ତମାନ ମନୁ ମହାରାଜ ମନା କରିଛନ୍ତି, ନାଇଁ ଏଇଟା କରିହବନି, ଗୋଟିଏ ଜାଗାରେ ରୁହ। ଆପଣ କହିବେ ନାଇଁ ଆମର ମନି ରିକ୍ୱାରମେଣ୍ଟ ଅଛି, ଓକେ, ଇମେଜ୍ଟେ ସେପାରେଟଲି, ଡିସଏଗ୍ରିମେଣ୍ଟ ୱିଲ୍ କମ୍, ଆସିବ ନିଶ୍ଚିତ। ବେଦବିଧିକୁ ଭାଙ୍ଗି କେହି ସୁଖରେ ରହିନାହାନ୍ତି। ଆମେ ଭାରତୀୟ ନା, ଆମ ପାଇଁ ଏଇଟା ପୁରା ପ୍ରଯୁଜ୍ୟ, ଆମେ ବିଦେଶୀ ଲୋକ ନୁହନ୍ତି। ସ୍ତ୍ରୀଣାମ, ସ୍ତ୍ରୀମାନଙ୍କର କ'ଣ କ'ଣ ଧର୍ମ? ଭଗବାନ ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, ଭଗବାନ କୃଷ୍ଣ ସେଠି ବସିଥିଲେ ସେ ପ୍ରବଚନରେ, ସ୍ତ୍ରୀଣାମ ପତି ଦେବାନମ୍, ସ୍ତ୍ରୀଙ୍କ ପାଇଁ ପତି ହେଉଛି ଦେବତା। ଦେବତାଙ୍କୁ ଯେମିତି ସମ୍ମାନ ଦିଆଯାଏ, ପୂଜା କରାଯାଏ, ସ୍ତ୍ରୀ ସ୍ୱାମୀଙ୍କୁ ସେଭଳି ସମ୍ମାନ ଦେବା, ଏଠି ସମ୍ମାନ ଅର୍ଥରେ କୁହାଯାଇଛି। ଭଗବାନଙ୍କ ତା ମନ ଯେ ଭଗବାନଙ୍କୁ ପୂଜା କରିବନି, ଭଗବାନଙ୍କୁ ପୂଜା ନକଲେ ତାର ଅଜ୍ଞାନ ଆସିବ, ସ୍ୱାମୀଙ୍କୁ ତ ମପାଡ଼ି ପକେଇବ, ଦେବତା ଭଳି ତାଙ୍କୁ ସମ୍ମାନ ଦେବେ, ସେବା କରିବେ। ଆଉ ସ୍ୱାମୀଙ୍କର କ'ଣ ଡ୍ୟୁଟି ହେବା ଦରକାର? ସେ ଦେବତା ଭଳି ପୋଜିସନ ରହିବା ଦରକାର। ତୁମେ ସ୍ୱାମୀ ହେଇଛ, ନିଶା ଖାଉଛ, ତୁମେ ଯାହାର ବିବାହ ହେବାର ଅଛି ନିଶା ଖାଇବା ଉଚିତ ନୁହେଁ। ଯଦି ଆପଣଙ୍କର ନିଶାକୁ ଭଲ ପାଉଛନ୍ତି, ତାହେଲେ ସ୍ତ୍ରୀକୁ ଗୋଟେ ପରଝିଅକୁ ଆଣନ୍ତୁ ନା।
ଯଦି ମଦମାଂସ ପ୍ରେମୀ ଆପଣ ତାହେଲେ ଆପଣ କେମିତି ଗୋଟେ ଝିଅକୁ ଭଲ ପାଇବେ? ତା ଜୀବନ ସହିତ କାହିଁକି ଆପଣ ଖେଳୁଛନ୍ତି? ମୁଁ ବାରମ୍ବାର କୁହେ, ଆପଣ ଯଦି ନିଶାକୁ ଭଲ ପାଉଛନ୍ତି ତାହେଲେ ଗୋଟେ ପର ଝିଅକୁ ହାତ ଧରନ୍ତୁ ନା, ତା ଜୀବନକୁ ନଷ୍ଟ କରନ୍ତୁ ନା। ଆପଣ ସନ୍ତାନ କ'ଣ ହବ? ଆପଣ ଏନ୍ଜୟ କରୁଛନ୍ତି, ଆପଣ ସନ୍ତାନ ଆପଣଙ୍କ ପାଖରୁ ଜନ୍ମ ହବ। ଆପଣ କେବେ ଚିନ୍ତା କରିଛନ୍ତି ଆପଣଙ୍କ ପାଖରୁ ଗୋଟେ ଯେଉଁ ସନ୍ତାନଟି ଆସିବ ସେ କେମିତି ବଞ୍ଚିବ, ସେ ସମାଜରେ କ'ଣ ପରିଚୟ ଦେବ? ଆପଣଙ୍କ ସ୍ତ୍ରୀ କ'ଣ କହିବ, ମୋ ସ୍ୱାମୀ କିଏ ଯିଏ ମଦ ଖାଉଛନ୍ତି ତାଙ୍କ ସ୍ତ୍ରୀମାନେ କ'ଣ ପରିଚୟ ଦେବେ? ସେ କେବଳ ଏତିକି କହିବେ ମୋ ସ୍ୱାମୀ ଭଲ ନୁହନ୍ତି, କାନ୍ଦନ୍ତି, ଆମ ପାଖରେ କାନ୍ଦନ୍ତି, କହିବି ପାରନ୍ତିନି ଯେ ମୋ ସ୍ୱାମୀ ମଦ୍ୟପ ବୋଲି। ଆମେ ବୁଝିଦେବୁ ମୋ ସ୍ୱାମୀ ଭଲ ନୁହନ୍ତି, ଆଜ୍ଞା କେତେ ସହିବି, ଏ ୱାର୍ଡିଂରେ ଆମେ ବୁଝିଦେବୁ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କ ମଦ ମଦ ମାଂସକୁ ଭଲ ପାଇବାର ଅଛି, ଆପଣ କାହିଁକି ଗୋଟେ ଜୀବକୁ ଆଣୁଛନ୍ତି? ଏ ବିଦ୍ୟାଳୟରେ ଶିକ୍ଷା ଦିଆଯାଉନି, ବିଦ୍ୟାଳୟ ଟିଚର ତ ଏଇ କାମ କରୁଛନ୍ତି, ଶିକ୍ଷକମାନେ, ମୁଁ ସବୁ ଶିକ୍ଷକ ନାଁ କହୁନି, ଶିକ୍ଷକମାନେ ମଦ୍ୟପାନ କରୁଛନ୍ତି। ଏଇ ପେପର ବାହାରି ତାକୁ ଟିଚର ମଦ ପିଇକି ବସିଛି, ସସ୍ପେଣ୍ଡ ହେଲା ନା କ'ଣ, ଟେବୁଲରେ ଶୋଇଛି ନିଶା ଖାଇକି ପେପର ବାହାରିଛି କ'ଣ? ଆମେ ଆମେ ସମାଜକୁ କ'ଣ ଦବା, ବଞ୍ଚିବା କେମିତି ସମାଜରେ, କେହି ଚିନ୍ତା ବି କରୁନାହାନ୍ତି। ଏଥିପାଇଁ ପ୍ରଭୁପାଦ ବହୁତ ବ୍ୟସ୍ତ ହଉଥିଲେ। ପ୍ରଭୁପାଦ କହୁଥିଲେ ଆମେରିକା ଲୋକ ଭାରତୀୟ ଲୋକମାନେ ଶୁଣିବାକୁ ରାଜି ନାହାନ୍ତି, ଆମେରିକାରେ ସବୁକିଛି ସରିଯାଇଛି, ସେମାନେ ଏନ୍ଜୟ କରିକରି ପୁରା ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଛନ୍ତି। ବେଟର ଆଇ ହାଭ୍ ଟୁ ଗୋ ଟୁ ଆମେରିକା, ମୁଁ ଆମେରିକା ମୋତେ ଯିବାକୁ ପଡ଼ିବ। ସେଠି ଯଦି ଭାରତୀୟ ଶିକ୍ଷାଟା ଦେବି ତାହେଲେ ଭାରତୀୟ ଲୋକମାନଙ୍କ ରାକ୍ଷୀ ଫିଟିବ, ଯେ ବିଦେଶୀମାନେ ଆମ ସଂସ୍କୃତିକୁ କେତେ ରେସ୍ପେକ୍ଟ କରୁଛନ୍ତି। ସେଇ ଦିନ ଆସିଛି, ଆମେ ବର୍ତ୍ତମାନ ବିଦେଶୀ ହେବା ପାଇଁ ଚାହୁଁଛେ, ସେମାନେ ଭାରତୀୟ ହେବା ପାଇଁ ଚାହୁଁଛନ୍ତି। କାନାଡ଼ାର ଗୋଟେ ଝିଅ ରହିଛି, ଏବେ ତାକୁ ସେ ବିବାହ ହେଇଛି, ଭାରତରେ ଭାରତୀୟ ପିଲାଙ୍କୁ ବିବାହ ହେଇଛି, ସେ କେବେ ମୋତେ ସେ ଦୀକ୍ଷା ନେଇଛି, ସେ ମୋତେ ପ୍ରଥମେ ୱାର୍ଡିଂ କହିଲା ମୁଁ କେବେ ବିଦେଶକୁ ବିବାହ ହେବିନି। ମୁଁ କହିଲି ୟୁ ଆର୍ ଏ ଫରେନର୍, ଆଇ ଡୋଣ୍ଟ ୱାଣ୍ଟ ଟୁ ମ୍ୟାରି ୱେଷ୍ଟର୍ଣ୍ଣର୍ସ, ସେ ନୋ ନେଭର୍, ଆଇ ଡୋଣ୍ଟ ଲାଇକ୍, ଆଇ ଲାଇକ୍ ଇଣ୍ଡିଆନ୍ କଲଚର। ସେ କହିଲେ ମୁଁ ଇଣ୍ଡିଆ ସଂସ୍କୃତିକୁ ଭଲ ପାଏ, ମୁଁ କେବେ ବି ଚାହୁଁନି ବିଦେଶକୁ ବିବାହ, ବରଂ ଅନ୍ମ୍ୟାରିଡ଼୍ ରହିବି, ବିଦେଶକୁ ବିବାହ ହେବିନି। ତା ପାଇଁ ବାଧ୍ୟ ହୋଇକି ଆମେ ବ୍ୟବସ୍ଥା କଲୁ ତ ଭାରତୀୟ ପିଲାକୁ ବିବାହ ହେବ। ସେ କେବେ ବି ଡ୍ରେସ୍ ଚେଞ୍ଜ କରେନି, ୱେଷ୍ଟର୍ଣ୍ଣାଇଜ୍ ଡ୍ରେସ୍ ଛାଡ଼ନ୍ତୁ, ଏଇ ଯେଉଁ ଆଜିକାଲି ଆମର କ'ଣ ଝିଅମାନେ ଯେଉଁ ପିନ୍ଧୁଛନ୍ତି ନାଇଟ୍ ଡ୍ରେସ୍, ସେ କେବେ ବି ପିନ୍ଧିବନି, ସେ ଶାଢ଼ୀ, ଆଇ ୱାଣ୍ଟ ଟୁ ୱେର୍ ଶାଢ଼ୀ। ରାଧାରାଣୀ ଶାଢ଼ୀ ପିନ୍ଧନ୍ତି, ସୀତା ଶାଢ଼ୀ ପିନ୍ଧନ୍ତି, ମୁଁ ଶାଢ଼ୀ ପିନ୍ଧିବି। ଇମିଗ୍ରେସନରେ ଗଲେ ବି, ତାଙ୍କ ଦେଶରେ ଗଲେ ବି ତାଙ୍କୁ ଶାଢ଼ୀ ପିନ୍ଧିକି ବୋଲିବ, ତାକୁ ଲୋକ ଦେଖିଲେ ଭାବନ୍ତି ୟାର କିଛି ଇଏ ତ ପାଗଳି ହେଇଯାଇଛି। ସେ କହିଲେ ଆଇ ଡୋଣ୍ଟ ହାଭ୍ ଏନି ପ୍ରୋବ୍ଲେମ୍। ସେମାନେ ଏତେ ଇଣ୍ଡିଆନ୍ କଲଚର, କାରଣ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଆମେ କ'ଣ ହଉଛେ, ଆମେ ଆମେ ସଂସ୍କୃତିକୁ ଛାଡ଼ି ଦେଇଛେ, ଆମେ ଭାବୁଛେ ସବୁ ଆମେ କିଛି ପଇସା ଦ୍ୱାରା କରିପାରିବା, ଶିକ୍ଷା ଦ୍ୱାରା କରିପାରିବା, ଭଲ ଘର ଖଣ୍ଡେ କରିପାରିଲେ, ବହୁତ ଧନ ରଖିପାରିଲେ ଆମେ ସୁଖୀ ହେଇଯିବା। ଇଏ ଆମ ଜୀବନର ମୂଳମନ୍ତ୍ର ନୁହେଁ, ଆମେ ଧର୍ମ ଥିଲା ଆମ ଜୀବନର ମୂଳମନ୍ତ୍ର। ମୁଁ ଜଣେ ଧାର୍ମିକ ବ୍ୟକ୍ତି ହେଇପାରିଲେ ଈଶ୍ୱର ମୋ ପାଇଁ ସବୁକିଛି ବ୍ୟବସ୍ଥା କରିବେ, ଜଗନ୍ନାଥ ମୋ ପାଇଁ ସବୁକିଛି ବ୍ୟବସ୍ଥା କରିପାରିବେ। ଜୀବ କେବେ ଧର୍ମ ବିନା ଏନ୍ଜୟମେଣ୍ଟ କରିପାରେ ନା। ରାବଣ ସବୁକିଛି ଏନ୍ଜୟମେଣ୍ଟ କରିବା ପାଇଁ କରୁଥିଲା, କିଛି କରିପାରିଲାନି, ଏନ୍ଜୟମେଣ୍ଟ ତା ଜୀବନରେ କିଛି ରହିଲାନି। ଏନ୍ଜୟମେଣ୍ଟ କିଏ କଲା, ଉପଭୋଗ କିଏ କଲା, ବିଭୀଷଣ, କାରଣ ସେ ଭକ୍ତ, ଯିଏ ଧାର୍ମିକ ନୁହେଁ ସେ ଉପଭୋଗ ଲାଇଫକୁ ଏନ୍ଜୟ କରି ଶିଖିନି, ଏଙ୍ଗଜାଇଟିରେ ଖାଲି ରହେ, ସଦା ସମୁଦ୍ବିଗ୍ନ ଦିଆ ଅସତ୍ ଗ୍ରହାତ, ସବୁବେଳେ ଖାଲି ଏନ୍ଜାଇଟ ଉଦ୍ବିଗ୍ନ। କେତେ ସମୟ ହସୁଛନ୍ତି, କେତେ ସମୟ ସୁଖରେ ଆପଣ ଅଛନ୍ତି? ହସିବା ପାଇଁ ବା ଆଜିକାଲି କ'ଣ ଯୋଗ ଶିଖା ହଉଛି, ହସ, ଗୋଟେ କ'ଣ ଫଟୋ ନେଲେ କହିବେ ପ୍ଲିଜ୍ ସ୍ମାଇଲ, ଆରେ ତା ତ ହସ ନାହିଁ, ତ କହିବାକୁ ପଡ଼େ ତୁ ହସ ଫଟୋ ନଉ, କ'ଣ ସେଲ୍ଫି ନଉଛନ୍ତି ନା କ'ଣ କ'ଣ ଗୋଟେ କ'ଣ ଆଜିକାଲି ହେଇଗଲାଣି, ସବୁ ନିଜେ ନିଜେ କିଏ ସିଂହ ମଙ୍ଗ ଗଲାଣି, କିଏ ବାଘ ମଙ୍ଗ ଗଲାଣି, କିଏ ବିଜୁରୁ ଗଡ଼ି ପଡ଼ୁଛି ସେଲ୍ଫି, ଆପଣ ସେଲ୍ଫି ନେଇକି କେତେ କେତେ ହସୁଛନ୍ତି, ଆପଣ ନିଜ ଫଟୋଟା ଦେଖିଲେ, ଆପଣ ଭିତରେ ତ ନାହିଁ ନା, ଭିତରେ ତ ଟେନସନରେ ଅଛନ୍ତି, ଉଦ୍ବିଗ୍ନରେ ଅଛନ୍ତି। ଆମର ମୂଳମନ୍ତ୍ର ଥିଲା ଈଶ୍ୱରଙ୍କର ଶରଣ ଯିବା, ଜଗନ୍ନାଥଙ୍କର ଶରଣ ଯିବା, ସିଏ ଆମର ଦାୟିତ୍ୱ ନେବେ, କର୍ତ୍ତବ୍ୟ ଆମେ କରିବା। ମୁଁ କହୁଥିଲି ପାଞ୍ଚଟା ଜିନିଷ ଆପଣ କହିବି, ଏଇ ଶ୍ଳୋକଟି କହିସାରିଲି, ମୁଁ କେଉଁଟା ଗୋଟେ କହୁଥିଲି, ଏଠି ପଳେଇଗଲି, ଏ ଶ୍ଳୋକକୁ ଆସିଲି। ନାରୀର ଧର୍ମ କ'ଣ? ସ୍ତ୍ରୀଣାମ ଚ ପତି ଦେବାନମ୍, ଦେବତାମାନଙ୍କୁ ଯେଭଳି ସମ୍ମାନ ଦିଆଯାଏ, ପୂଜା କରାଯାଏ, ନାରୀ ପାଇଁ ସ୍ୱାମୀ ସେୟା। ମୋତେ ବୁରୁଗୁଡ଼ାରେ, ଏ ବୁରୁଗୁଡ଼ାକୁ ମୁଁ ଆସେ, ବୁରୁଗୁଡ଼ା ନାହିଁ ପୁରୁଣାଙ୍କଟକ ପାଖରେ, ସେଠି 11 ବର୍ଷ ମୋତେ ବ୍ରହ୍ମଚାରୀ ଥିଲା, ଆସେ, ଆଉ ଆସିପାରୁନି, ସମୟ ନାହିଁ, ବାହାରକୁ ପଳାଉଛି ବହୁତ, କେତେ ଆପଣ କ'ଣ କରିବେ? ଆମର ତ ଏଇଟା ଗୋଟେ ସଂସ୍ଥା ନା,
ଯେତେବେଳେ ସଂସ୍ଥାରେ ଯୋଗୁଁ ମନ୍ଦିର ଡାକିବ ଆମକୁ ଯିବାକୁ ପଡ଼େ, ଫାଷ୍ଟ ପ୍ରାୟୋରିଟି ଟେମ୍ପଲ କ'ଣ କରିବୁ? ଫେରେ ଜଣେ ମା ମୋତେ ପ୍ରଶ୍ନ କରିଥିଲା, ମୋତେ ନାରୀମାନଙ୍କ କଥା କହିଲେ, ନା ଆପଣ ସ୍ତ୍ରୀ ବିଷୟରେ କହୁଛନ୍ତି, ସ୍ୱାମୀମାନେ ଯଦି ସେମିତି ସ୍ତ୍ରୀକୁ ବ୍ୟବହାର ନ କରନ୍ତି ତାହେଲେ ସ୍ତ୍ରୀ କ'ଣ କରିବ? ସ୍ତ୍ରୀ ସହିକି ରହିବ, ନାରୀ ଶରୀର ଏମିତି ନା, ଆପଣ ଛାଡ଼ି ଦେଇଗଲେ କ'ଣ ହୁଏ? ଆପଣ ଯିଏ ଛାଡ଼ି ଦେଉଛି ବା ସ୍ୱାମୀକୁ ଆପଣ ଛାଡ଼ି ଦେଇ ଯାଉଛନ୍ତି, ଆପଣ ବଞ୍ଚିବେ କେମିତି? ଆପଣଙ୍କର ଏଇଟା ଭାଗ୍ୟ, ଆପଣ ଭଗବାନଙ୍କୁ ଡାକନ୍ତୁ, ପତିଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ, ସେ ପରିବର୍ତ୍ତନ ହେବେ। ତ୍ୟାଗ କରିବା ଠିକ୍ ଜିନିଷ ନୁହେଁ, ଚେଷ୍ଟା କରନ୍ତୁ କୋପରେଟ୍ କରିବା ପାଇଁ ସବୁବେଳେ। ଆପଣ ଭାବନ୍ତୁନି ଆପଣ ଭାଇ, ଆଜିକାଲି ସଭ୍ୟତା ନାହିଁ, ଆପଣ ଆପଣ ସ୍ୱାମୀଙ୍କୁ ଛାଡ଼ିଗଲେ ଆପଣ ଭାଇ ଆପଣଙ୍କୁ ଦାୟିତ୍ୱ ନେଇଯିବ, ଭାଇ ବି ସମସ୍ୟାରେ ଅଛି ନା। ବହୁ ଧନ ଥିଲେ ବି ନାରୀରେ ସବୁବେଳେ ଆଶ୍ରୟ ଦରକାର, ତାକୁ ଏକାକି ଲାଗେ। ଆମେ ସଭ୍ୟତା ଚିନ୍ତା କରୁନି ନା ଏସବୁ ଜିନିଷ, ବିବାହ ପୂର୍ବରୁ ବହୁତ ଚିନ୍ତା କରିବାର ଅଛି। ଆପଣ ଜଣଙ୍କର ଦାୟିତ୍ୱ ନେଉଛନ୍ତି, ଗୋଟେ ଜୀବାତ୍ମାର ଦାୟିତ୍ୱ ନେଉଛନ୍ତି, ଆପଣ ଆପଣ ସ୍ତ୍ରୀ ଭାବନ୍ତୁନି, ସେ ଭଗବାନଙ୍କର ଗୋଟେ ଜୀବ, ତାକୁ ଗୋଟେ ଖାଇବାକୁ ଦେଉଛନ୍ତି, ତାକୁ ବୁଝାନ୍ତୁ, ସ୍ନେହ ଦିଅନ୍ତୁ। ଆଉ ସ୍ତ୍ରୀର କାର୍ଯ୍ୟ ସେ ସ୍ୱାମୀଙ୍କୁ କ'ଣ କରିବା ଦରକାର? ଦେବାନାମ, ଇଏ ଏତେ ଇନକମ୍ କରୁଛନ୍ତି, ସବୁକିଛି କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ଦରକାର, କୋପରେଟ୍ କରିବା ଦରକାର, ଡିଟେକ୍ଟ କରିବା। ଆଜିକାଲି ଗୋଟେ ନେଚର ହେଇଗଲାଣି ସବୁବେଳେ ଡିଟେକ୍ଟ କରିବା, ତୁମେ ଏଇଟା କରୁଛ, ତୁମେ ଏଇଟା କରୁଛ, ତୁମେ ଏମିତି ଭୁଲ କଲ, ଏମିତି କୁହାଯାଏ ନା ନାରୀଙ୍କୁ, ନାରୀମାନେ ଏମିତି କହିବା ଉଚିତ ନୁହେଁ। କାହାର ଭୁଲ ଦେଖେଇଦେଲେ ସେ, ଆମେମାନେ ସାଧୁ ହେଇଛୁ, ଆମେ ସମାଜକୁ ଭୁଲ ଦେଖେଇଲେ ବି ସମାଜ ମାନିବନି, ଆମେ କେବଳ କହିଦେଇକି ପଳେଇବୁ ଭଲ ଭାବରେ। କାହାକୁ ଜ୍ଞାନ ଦେଇଦେଲେ କେହି ଜ୍ଞାନ ଗ୍ରହଣ କରିବେନି, ତାକୁ ଈଶ୍ୱର ବୁଦ୍ଧି ନ ଦେବେ। ମଦ୍ୟପାନ କରିବା ସମସ୍ତେ ଜାଣନ୍ତି ଖରାପ, କିନ୍ତୁ ପିଇବା ଲୋକ ସିଏ ଜାଣିକି ବି ପିଇ ଦେଉଛି, ତାର ସ୍ୱଭାବ। ସ୍ତ୍ରୀର କ'ଣ କ'ଣ ଧର୍ମ? ସ୍ତ୍ରୀଣାମ ପତି ଦେବାନାମ ତତ୍ ଶୁଶ୍ରୁଷୁ ଅନୁକୂଲ ତାହା, ଏ ଶବ୍ଦ ଲାଗିଲା। ସ୍ୱାମୀର ସେବା କରିବ କିଭଳି? ସ୍ୱାମୀ ଆଉ ସ୍ତ୍ରୀ ଆଉ ଦାସୀ ଭିତରେ କ'ଣ ପାର୍ଥକ୍ୟ ଅଛି? ଏ ଅନୁକୂଳ ଶବ୍ଦ, ସ୍ୱାମୀର ମନୋଭାବରେ ସେବା କରିବ। ଅନୁକୂଲ ତାହା, ଏମିତି ନାହିଁ ମୋତେ ରୋଷେଇ କରିବାକୁ ପଡ଼େ, ମୋର ରୋଷେଇ କରିଦେବି ଥୋଇଦେବି, ତୁମେ ଆସ ତୁମେ ଖାଇକି ଯିବା, ଯାଅ ତୁମେ ଯାହା ଖାଉଛ ଖାଅ। ଦାସୀ କ'ଣ କରେ? ଦାସୀ ଆସିବ ଗୋଟେ ଘଣ୍ଟା ଭିତରେ ମୁଁ ଘର କାମଟା ସାରିକି ଯିବି, ସେ ସ୍ୱାମୀର ମନୋଭାବଟା କହୁଛେ ନା। ଭଗବାନ କପିଳଦେବ ସେ କଥା କହୁଛନ୍ତି, ମା ଯୌବନରେ ବିବାହ ହେଇଗଲା ପରେ ଯୌବନର ଦୁଃଖ ହେଲା, ଯଦି ଅସତୀ ନାରୀ କପଟି ନାରୀ ପଡ଼ିଗଲେ ଗୃହସ୍ଥ ବହୁତ କଷ୍ଟ ରୁହେ, ସେ କପଟରେ ସବୁବେଳେ ରଖିବ, ଏ ଜୀବନଟା ବହୁତ କଷ୍ଟ ପାଇବ, ସେ କଥାରେ ପଡ଼ିଛି। ସତୀ ନାରୀ କେସ୍, ସେ ସହଯୋଗ କରିବ, ଈଶ୍ୱରଙ୍କୁ ବିଶ୍ୱାସ କରିବ, ପତିଙ୍କର ସେବା କରିବ, ସୁଖ ଦୁଃଖ ଯାହା ଆସିବ ନିଜର କର୍ମ ବୋଲି ଭାବିକି ସହନ କରିବ, ମୁଁ ନାରୀ ସ୍ୱରର ଅଛି ଆଉ କ'ଣ କରିବି? ତତ୍ ଶୁଶ୍ରୁଷୁ ଅନୁକୂଳ ତାହା, ପତିଙ୍କୁ ଅନୁକୂଳ ଭାବରେ ସେବା କରିବ। ଯଦି କିଛି ପତିଙ୍କୁ କହିବାର ଅଛି ବହୁତ ମାଇଲ୍ଡ ନେଚର ଯାକ, ଅତି କୋମଳ ବ୍ୟବହାର କରିବେ, ଭଲ ବୁଝେଇକି କହିବେ, ଏମିତି ଗୋଟେ କମାଣ୍ଡିଂ ନେଚରରେ କହିବା ନାରୀ ପାଇଁ ଏଇଟା ଶୋଭନୀୟ ନୁହେଁ, ଭଲ ଅଭ୍ୟାସ ନୁହେଁ, ଏଇଟା ଭୁଲ ସମସ୍ତଙ୍କର ଅଛି। ତୁମ ସ୍ୱାମୀ ବି ଜଣେ ମନୁଷ୍ୟ, ଆମେ ବି ଜଣେ ମନୁଷ୍ୟ, ମନୁଷ୍ୟମାନେ ଆମର ଭୁଲ ରହିଛି, କିନ୍ତୁ ବ୍ୟବହାର ଗୋଟେ ଶିକ୍ଷା ଦରକାର ନା। ଅଶାନ୍ତି ନା ଶୁଶ୍ରୁଷୁ ତତ୍ ଅନୁକୂଳତା ତତ୍ ବନ୍ଧୁଷୁ ଅନୁବୃତ୍ତି ତତ୍ ବନ୍ଧୁଷୁ ସ୍ୱାମୀ ବନ୍ଧୁଷୁ, ସ୍ୱାମୀଙ୍କର ଯେଉଁ ବନ୍ଧୁ ରହିଲେ ପିତା ମାତା ବନ୍ଧୁ ବାନ୍ଧବ, ଏମାନଙ୍କର ବି ସେବା କରିବ, କେୟାର କରିବ। ଯେମିତି ଆଜିକାଲି ଗୋଟେ ବୃଦ୍ଧ ପିତା ମାତାର ସେବା କରିବା କିଏ ଚାହୁଁନାହାନ୍ତି, କୌଣସି ହଜବେଣ୍ଡ ୱାଇଫ, କାରଣ ସେ ବି ଗୋଟେ ପ୍ରୋବ୍ଲେମ ପଡ଼ିଯାଉଛି, ସେ ଜବ୍ କରୁଛନ୍ତି, ଚାଷ କରୁଥିଲେ, ଗାଈ ରଖୁଥିଲେ, କେତେ ସୁନ୍ଦର ଥିଲା, ଲୋକ ଚାକିରି କରିବା ପାଇଁ ଯାଉନଥିଲେ। ଆମର ପରିବାର ଆମେ ଦେଖିଛୁ ଗୋଟେ ଭାଇକି ସ୍ପେଶାଲ ରିଜର୍ଭ ରଖାଯାଉଥିଲା, ସେ ବାପା ମାଙ୍କର କେୟାର କରିବ ବୋଲି, ତାକୁ ଜବ୍ ଜବ୍ ଆସିଲେ ତାକୁ ଛଡ଼ା ହଉନଥିଲା, ସବୁ ଭାଇମାନେ କହୁଥିଲେ ଆମେ ତୁମକୁ ପଇସା ଦେବୁ ତୁମେ ରୁହ ଘରେ। ଆମେ ଆଜି ବୃଦ୍ଧମାନ ବୃଦ୍ଧ ପିତାମାତାର ସେବା କରୁନେ, ଆମେ ଦିନେ ବୃଦ୍ଧ ହବା କି ନାହିଁ ଆମେ ସେଟା ଚିନ୍ତା କରୁନେ, ଯୌବନ ରଜଗୁଣ ଅଛି ଆମେ ଚିନ୍ତା କରୁ, ଆମର କିଏ ସେବା କରିବ? ଆପଣ ଶାଶୁ ଶ୍ୱଶୁର ସେବା କରୁନାହାନ୍ତି, ଆପଣଙ୍କର କିଏ ସେବା କରିବ? ସେ ଆଶାଟା ଆପଣ ଭୁଲି ଯାଇଥାନ୍ତୁ। ମୁଁ ପୁଅକୁ ମଣିଷ କରିବି, ପୁଅ ବି ମଣିଷ ହେଇକି ଆପଣ ଯେମିତି ଘରୁ ପଳେଇ ଆସିଛନ୍ତି, ସେ ବି ବୌଦ୍ଧ ଛାଡ଼ିକି ଭୁବନେଶ୍ୱର ପଳେଇବ, ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀକି ପଳେଇବ,
କର୍ତ୍ତବ୍ୟଟାକୁ ପାଳନ କରିବା ଦରକାର। ଆଶା ନ ରଖି ମୋତେ କେହି ସେବା କରନ୍ତୁ ନ କରନ୍ତୁ, ମୁଁ ଧର୍ମ ହିସାବରେ ମୋର ଶାଶୁ ଶ୍ୱଶୁର ସେବା କରିବି। ଆଜିକାଲି ତ ଏ ସାଇଡ଼୍ ମୁଁ କହିପାରିବିନି କେତେ ପ୍ରୋବ୍ଲେମ୍, କାହାର କ'ଣ ଅଛି, ଆଉ ଶାଶୁ ଶ୍ୱଶୁର ସାଇଡ଼୍ରୁ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଆମେ ସବୁ ଷ୍ଟଡି କରୁଛୁ ନା, ବୋହୂମାନେ ବି ଶାଶୁ ଶ୍ୱଶୁର ସାଙ୍ଗେ ଚଳିପାରୁନାହାନ୍ତି। କାହିଁ ଚଳିପାରୁନାହାନ୍ତି, ଗୋଟେ ଜେନେରେସନ୍ ଗ୍ୟାପ୍ ଆସିଲାଣି, କ'ଣ କୁହାଯିବ ତାକୁ, ଜେନେରେସନ୍ ମାନେ ପିଢ଼ିର ଗୋଟେ ବ୍ୟବଧାନ ଆସିଲାଣି। ଶାଶୁ ଭାବୁଛି ମୁଁ ଯେମିତି ଚଳୁଥିଲି ମୋ ବୋହୂଟା ସେମିତି ଚଳୁ, ନାଇଁ ବର୍ତ୍ତମାନ ଗୋଟେ ଜେନେରେସନ୍ ଚେଞ୍ଜ ହେଇଗଲାଣି ନା, ତୁମେ କୋପରେସନ୍ କର ତା ସହିତ। ଶାଶୁ କେବେ ଚିନ୍ତା କରୁନି ମୋ ଝିଅ ତ ସେମିତି ଚଳୁନି, ମୋ ବୋହୁ ଯେମିତି, ମୁଁ ବୋହୁକୁ ଯେମିତି ଚଳିବା ପାଇଁ ଚାହୁଁଛି, ମୋ ଝିଅ କ'ଣ ତା ଶାଶୁ ଘରେ ସେମିତି ଚଳୁଛି କି, ତାର ମୋ ବୋହୁ ଉପରେ କାହିଁକି ଏତେ ଷ୍ଟ୍ରେସ୍ ଦେବି, ବୋହୁ କାହିଁକି ଏତେ କଥା କହିବି, ସେତିକି ଶାଶୁ ହିଁ ବୁଝିବାକୁ ରାଜି ନାହିଁ। ସମାଜ କେତେ ବଡ଼ ମାନେ ପ୍ରୋବ୍ଲେମ୍ର ସମସ୍ୟା ରହିଛି, ସେମାନେ କ'ଣ ଭାଗବତ କହିବେ, ଏମାନଙ୍କୁ ଦେଖିଲା ବେଳକୁ ଆମକୁ ଜଣାପଡ଼ିଯାଉଛି ଏମାନେ ବଞ୍ଚିବ କେମିତି, ସେଠି ସୁଖରେ ବଞ୍ଚନ୍ତୁ, ତାପରେ ତ ଏସବୁ ଜଣେ ଡାକିବ। ଆପଣ ଗାଇଡ଼ଲାଇନ୍ସ ନେବାକୁ ପଡ଼ିବ, ଗୀତା ଭାଗବତ ପଢ଼ିବାକୁ ପଡ଼େ, ମାଇଣ୍ଡଟାକୁ ବାଲାନ୍ସ କରିବାକୁ ପଡ଼ିବ, ଈଶ୍ୱରଙ୍କୁ ପ୍ରାର୍ଥନା କରି ଶକ୍ତି ଧୈର୍ଯ୍ୟ ଶକ୍ତି ଆଣିବାକୁ ପଡ଼ିବ। ମୋତେ ଜଣେ ଡାଇରେକ୍ଟ ଏ କଥା କହିଲେ, ତା ବାପା ବୋହୁ, ତା ହଜବେଣ୍ଡ ଆଉ ୱାଇଫ ଦୁଇ ଜଣ ମୋ କତିକି ଆସିଥିଲେ। ସେ ସାଇଡ଼୍ରେ ସ୍ୱାମୀ କହୁଛି ମୋ ସ୍ତ୍ରୀ ଏଭଳି ଏଭଳି ମୋ ମା ପାଖରେ ରହିବା ପାଇଁ ଚାହୁଁନି। ମୁଁ ତାଙ୍କୁ ପଚାରିଲି ତୁମେ କାହିଁକି ରହିବା ପାଇଁ ଚାହୁଁନ, ତୁମର ଅସୁବିଧା କ'ଣ? ସେ ସିଧା କହୁଛି ବାବା ମୋ ସ୍ତ୍ରୀ ସରି ମୋ ମୋ ଶାଶୁ ତାଙ୍କ ଝିଅକୁ ଯେତିକି ଭଲ ପାଉଛନ୍ତି, ତା ସାଙ୍ଗରେ ଯେତିକି କଥା ହେଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, କିନ୍ତୁ ମୁଁ ସେ ଘର ଥିଲାବେଳେ ମୋତେ ଗୋଟିଏ ଥରେ ପଦେ କହୁନାହାନ୍ତି, ପଦେ କଥା ବି ହେଉନାହାନ୍ତି, ସେଭଳି ସ୍ନେହ ଦେଉନାହାନ୍ତି, ମୋତେ କେବେ ବି ସାହାଯ୍ୟ କରୁନାହାନ୍ତି, ତ ମୁଁ କ'ଣ ମୋ ହୃଦୟ କ'ଣ ହେବ କୁହନ୍ତୁ। ଆପଣ କାହାକୁ ଦୋଷ ଦେବେ, ଶାଶୁକୁ ଦୋଷ ଦେବେ ନା ବୋହୁକୁ ଦୋଷ ଦେବେ? ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛି। ଆପଣ ଯେଉଁ ଲେବୁଲକୁ ଯିବେ, ଈଶ୍ୱରଙ୍କର ମୁଁ କାଲି କହୁଥିଲି ନା, ଅଭିନୟ ଭିନ୍ନ ଭିନ୍ନ ଅଛି, ଅନ୍ୟକୁ ଦୋଷ ଦେବା ଆବଶ୍ୟକ ନାହିଁ, ଆପଣଙ୍କ ଅଭିନୟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଶାଶୁ ହେଇଗଲା ପରେ ଶାଶୁର ସ୍ଥିତିରେ ରହିବାକୁ ପଡ଼ିବ, ବୋହୁ ହେଇଛନ୍ତି ବୋହୁ ସ୍ଥିତିରେ ରୁହନ୍ତୁ, ଝିଅ ହେଇଛନ୍ତି ଝିଅ ସ୍ଥିତିରେ ରୁହନ୍ତୁ। ଅଭିନୟ ଯଦି ନ ଜାଣିପାରିବେ, ଆକ୍ଟିଂ କରିପାରିବେନି, ତ ଡିଫିଟ୍ ହେଇଯିବେ ଜୀବନରେ। ସବୁବେଳେ ଭାବନ୍ତୁନି ଆପଣ ସବୁ ସମ୍ମାନ ସବୁ ଜିନିଷ ସବୁବେଳେ ସେମିତି ମିଳିବ ନାହିଁ। ବନ୍ଧୁବାନ୍ଧବଙ୍କୁ ସେବା କରିବାକୁ ପଡ଼ିବ, ନିତ୍ୟ ତତ୍ବ୍ରତ ଧାରଣ, ପ୍ରତିଦିନ ସ୍ୱାମୀଙ୍କର ବ୍ରତ, ସ୍ୱାମୀ ଯେମିତି ଯେଭଳି ଆହାର କରନ୍ତି, ଯେଉଁ ଈଶ୍ୱର ଯେମିତି ଉପାସନା କରନ୍ତି, ସେଇ ବ୍ରତ ଧାରଣ କରିବାକୁ ପଡ଼ିବ। ଭଗବାନ ଭଗବାନ ଶୁଣୁଛନ୍ତି, ନାରଦ କହୁଛନ୍ତି କାହାକୁ, ଯୁଧିଷ୍ଠିର ମହାରାଜ, ସମାର୍ଜନୀ ଉପଲେ ପାଭ୍ୟାମ ଗୃହ ମଣ୍ଡନ ମଣ୍ଡିତ ସ୍ୱୟଂ ଚ ମଣ୍ଡିତା ନିତ୍ୟମ ପରିମୃଷ୍ଟ ପରିଚ୍ଛଦା। ଭାଗବତରେ ଜିନିଷ ଦିଆଯାଇଛି, ଇଏ ମୋବାଇଲ ଖେଳିଲେ କ'ଣ ମିଳିବ? ମୋବାଇଲ ଖେଳିବ ଘର କେମିତି ଭାଙ୍ଗିବ ସେଇଟା ଶିଖିବ, କଲଫ୍ଲିକ୍ଟ ମାଇଣ୍ଡ, ଏ ଯେ ମୋବାଇଲ ଗୋଟେ ଶିଖୁଛ କ'ଣ, କଲଫ୍ଲିକ୍ଟ ମାଇଣ୍ଡ ତାକୁ କୁହାଯାଏ ଇଂଲିଶରେ, କଟିଳ ମତି ଶିଖୁଛ, ତା ସ୍ୱାମୀଙ୍କୁ ସେ କେମିତି ଡିଲିଂସ କଲା, ଛୁଆ କେମିତି ଡିଲିଂସ କଲା, କ'ଣ କଲା, ତୁମ ମତି ସେମିତି ହେଉ, ତୁମର ସରଳ ମନଟା ଭାଙ୍ଗିଯାଉଛି। ଶିକ୍ଷା ଗୀତା ଭାଗବତରେ ଅଛି, ଇଏ ବଡ଼ ଟିଭି ବଡ଼ ମୋବାଇଲ ଏଥିରୁ ଶିଖନ୍ତୁ, ସେଥିରେ କ'ଣ ସବୁ, ସେଥିରେ ଥିଓରିଟିକାଲ, ସେସବୁ କିଛି ଆପଣଙ୍କ ଜୀବନରେ ପ୍ରାକ୍ଟିକାଲ ଲାଗିବନି। କମ୍ୟୁନିକେସନ କେବଳ ଇଜି ହେଇଯାଉଛି, ସେଥିରେ କେତେ ସମସ୍ୟା, ଫୋନ ନଥିଲା ଭଲ ଥିଲା, ଫୋନ ହେଇଗଲା ପରେ କେତେ କଳିକଜିଆ ହେଉଛି ଆପଣଙ୍କ ପାଖରେ ଦେଖନ୍ତୁ, କିଏ ରାଗୁଛି ନା ଆପଣଙ୍କୁ ଗୋଟେ ମିନିଟ୍ରେ ଫୋନ କରିଦେଉଛି, ସେତେବେଳେ ରାଗିଥିଲେ ସେ ରାଗିକି ରହୁଥିଲା, ତାପରେ ଆପଣ ଯାଇ ଭେଟିଲା ବେଳକୁ ଶାନ୍ତ ହେଇଯାଉଥିଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାମ କ୍ରୋଧ ଲୋଭ ମୋହ ସବୁ ପ୍ରୟୋଗ କରିବା ପାଇଁ ଗୋଟେ ମେସିନ୍ ବାହାରିଛି, ଷଡ ରିପୁକୁ ସାଙ୍ଗେ ସାଙ୍ଗେ ଆପଣ ୟୁଜ୍ କରିପାରିବେ ୱିଦାଉଟ୍ ଡିଲେ, ସାଙ୍ଗେ ସାଙ୍ଗେ। ସମାର୍ଜନ ଉପଲବ୍ଧବ୍ୟମ ଗୃହ ମଣ୍ଡନ ମଣ୍ଡିତ, ନାରଦମାନେ କହୁଛନ୍ତି ଜଣେ ନାରୀ ତାର ଘରକୁ ବହୁତ ସୁନ୍ଦର ସଜେଇକି ରଖିବ, ସମାର୍ଜନ ଝାଡୁ ଦ୍ୱାରା ଝାଡୁ ମାରିବ, ଘର ପୋଛା ଯେମିତି ମାରନ୍ତି ପୋଛା ମାରନ୍ତି ଝାଡୁ ମାରନ୍ତି, ପରିଷ୍କାର ପରିଚ୍ଛନ୍ନ ରଖିବ, କ୍ଲିନ୍ନେସ୍ ଇଜ୍ ନେକ୍ସଟ୍ ଟୁ ଗଡ୍ନେସ୍, ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଆଜିକାଲି ଯେଉଁ ସାଧନ ବାହାରି ଗଲା, ସେଥିପାଇଁ ଦେଖନ୍ତୁ ଆପଣ ପରସେଣ୍ଟେଜ୍, ମୁଁ ପଚାରିଥିଲି ଗୋଟେ ଡକ୍ଟରକୁ, ପୁରୁଷ ନାରୀ ଭିତରେ ଅଧିକା ରୋଗ କିଏ ହେଉଛି, କାହାକୁ ବେଶୀ ହେଉଛି ପରସେଣ୍ଟେଜ୍ ଦେଖିବେ,
ନାରୀ ମାନଙ୍କର ବେଶୀ ହେଉଛି। ତାର କାରଣ ମୁଁ ଡକ୍ଟର ମାନଙ୍କୁ ସବୁ ପଚାରେ, ବହୁତ ରିସର୍ଚ୍ଚ କରେ କାହିଁକି କାରଣ କ'ଣ। ଯେତେବେଳେ ପଢ଼ିଲି ମନୁ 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 ମହାରାଜଙ୍କ ସଙ୍ଗୀତରେ, ମନୁ ସଙ୍ଗୀତରେ ଗ୍ଲାରାଇରେ, ଏଥିପାଇଁ ଏମାନଙ୍କୁ ଡିଜିଜ୍ ହେଉଛି। ଆଗରୁ ଶାଶ୍ୱଶୁରଗତ ରହୁଥିଲେ, ବହୁତ କାମ ଥିଲା, ବର୍ତ୍ତମାନ ସବୁ ମେସିନ୍ ହେଇଗଲା। କ'ଣ କ'ଣ ୱାସିଂ ମେସିନ୍, ଗ୍ରାଇଣ୍ଡର, ସବୁ ସବୁ ପୁରା, ଆଉ କୌଣସି ଜିନିଷ କିଛି ମାନେ ପରିଶ୍ରମ କରିବି, ଗ୍ୟାସ ହେଇଗଲା। କିନ୍ତୁ ନାରୀ ମନୁ ମହାରାଜ କହିଛନ୍ତି ନାରୀମାନେ ଶ୍ରମ କଲେ ସୁସ୍ଥ ରହିବେ, ସେମାନେ ଶ୍ରମ କରିବା ଦରକାର। ଶ୍ରମ କରୁନାହାନ୍ତି, ଆଗରୁ ସବୁ ଏବେ କ'ଣ ପୁରା ଘରେ ସବୁ କିଛି ଅଛି, ଖାଲି ବସିବେ, ଏଠୁ ଆସିବେ ବୁଲି ଆସିବେ, ସେଠି ବସିବେ ଚେୟାରରେ, ସେ ମିକ୍ସର ଡବା କାଢ଼, ସେ ବିସ୍କୁଟ ଡବା କାଢ଼, ଘର ଦିନ ମାନେ କ'ଣ କରିବ ସେ, ଠିକ 40-45-50 ହେଇଯିବ, ସରିଲା, ଆରମ୍ଭ ହେଇଗଲା ଆଣ୍ଠୁ ବଥା, ମୁଣ୍ଡ ବଥା, ପେଟ ଗ୍ୟାସ, ଦେଖିବେ ସବୁ। ଜଣେ ଘରେ ବସିଲେ କ'ଣ କରିବ, ଗୃହ କାର୍ଯ୍ୟ ଦରକାର ନା। ଗୃହ ବସିଲେ ଏମ୍ପ୍ଟି ମାଇଣ୍ଡ, ଡେଭିଲ୍ ୱାର୍କସପ୍, କିଏ କ'ଣ ଖାଇଲା, କିଏ କ'ଣ କଲା, କେଉଁଠି କ'ଣ ହେଲା, କ'ଣ ନାହିଁ, ଡେଭିଲ୍ ୱାର୍କସପ୍। ଏମ୍ପ୍ଟି ମାଇଣ୍ଡ ଇଜ୍ ଡେଭିଲ୍ ୱାର୍କସପ୍ ପ୍ରବାଦ କୁହନ୍ତି। ଖାଲି ମନ ହେଉଛି ଗୋଟେ ଭୂତଖାନା, ପାଗଳାମର ଖାନା, ସୈତାନ। ଏମାନେ ସବୁ ଖାନି ମଣ ମିନି ସେ ଗପୁଛନ୍ତି ମୋବାଇଲରେ, ୟା କତି ଗପ କର, ତା କତି ଗପ କର, ଘରେ କ'ଣ ହେଲା, ୟା କ'ଣ, ୟୁ ସୁଡ୍ ଟେକ୍ ୟୁର ଏନ୍ଗେଜମେଣ୍ଟ। ତୁମର ଏନ୍ଗେଜମେଣ୍ଟ ନିଅ, ପିଲା ଛୁଆଙ୍କୁ ଭାଗବତ ପଢ଼, ଗୀତା ପଢ଼, କିଛି ଶିଖ, ଘର କାର୍ଯ୍ୟ କର, ରୋଗ ହିଁ ହବ ଆପଣଙ୍କୁ, ସାଇନ୍ସ ହିସାବରେ ରୋଗ ହିଁ ହବ। କାରଣ ଆପଣଙ୍କର ତ କିଛି ଫିଜିକାଲ ଏକ୍ସରସାଇଜ୍ ବେଶୀ ନାହିଁ। ଆଉ ଦେଖନ୍ତୁ ମୁଁ ଦେଖୁଛି ଯେଉଁ ଲେବର ଲୋକମାନେ ଏ ଯେଉଁ ଭୁବନେଶ୍ୱର ଅଛନ୍ତି, ସବୁ ମା ମାନେ କାମ କରୁଛନ୍ତି, ତାଙ୍କ କେତେ ଡିଜିଜ୍ କିଛି ନାହିଁ। ସେଥିପାଇଁ ଗୃହ ମଣ୍ଡନ ମଣ୍ଡିତ ସ୍ୱୟଂଚ ସ୍ୱୟଂଚ ମଣ୍ଡିତ ନିତ୍ୟ ପରିମୁଷ୍ଟ ପରିଚ୍ଛଦା, ନିଜେ ବି ସ୍ୱଚ୍ଛ ବସ୍ତ୍ର, ସୁନ୍ଦର ବସ୍ତ୍ର ପିନ୍ଧିବ, ନିଜ ସ୍ୱାମୀଙ୍କୁ ସେ ସ୍ୱାମୀଙ୍କ ଆଗରେ ତାର ସତୀତ୍ୱ, ତାର ଗୁଣ। ଏବେ ଗୋଟେ ପିଲାକୁ ସେ କଥା ମୁଁ କହୁଥିଲି, ଏବେ ତ ବାରମ୍ବାର ସେ ଜିନିଷଟାକୁ ରିପିଟ୍ କରୁଛି, କ'ଣ କରିବା ଆପଣ, ସମାଜ ତ ଜାଣନ୍ତି ନାହିଁ ନା, ଏନ୍ଜୟମେଣ୍ଟ କିଛି ନାହିଁ, ରୂପକୁ ଏନ୍ଜୟମେଣ୍ଟ କରିପାରେନି। ଯେଉଁ ଦେଖୁଛ ନା ଫିଲ୍ମରେ କ'ଣ, ତା ସେ ମୋ ସ୍ୱାମୀ ଏମିତିଆ ରୂପ, ରୂପକୁ ଏନ୍ଜୟମେଣ୍ଟ କରିପାରନ୍ତିନି, ଏନ୍ଜୟମେଣ୍ଟ ଗୁଣକୁ କରାଯାଏ। ରୂପ ଏନ୍ଜୟମେଣ୍ଟ କିଛି ଦିନ ପାଇଁ, କିଛି ଦିନ ବିବାହ ହେଲେ କିଛି ଦିନ ଆପଣ ଏନ୍ଜୟମେଣ୍ଟ କରିବେ, ଉପଭୋଗ କରିବେ, ତାପରେ ଗୁଣ, ସେ ସ୍ୱାମୀ ଆଉ ଭଲ ଲାଗିବେନି, ସେ ସ୍ତ୍ରୀ ଆଉ ଭଲ ଲାଗିବେନି। ଗୁଣକୁ ଚିହ୍ନନ୍ତୁ, ଆପଣ ଦେଖନ୍ତୁ ମୋ ସ୍ୱାମୀର ଭଲ ଗୁଣ କ'ଣ, ସେଇଟାକୁ ଏନ୍ଜୟ କରନ୍ତୁ। ସ୍ୱାମୀ ଦେଖିବା ଦରକାର ମୋ ସ୍ତ୍ରୀର ଭଲ ଗୁଣ କ'ଣ, ଯଦି ପରସ୍ପରର ଗୁଣକୁ ଆପଣ ଚିହ୍ନି ପାରିଲେ ଆପଣଙ୍କ ଲାଇଫ ଏନ୍ଜୟମେଣ୍ଟ ରହିବ। ଏ ଶରୀର ସୁଖରେ କ'ଣ ଅଛି, ଶରୀର ସୁଖ ଏନ୍ଜୟମେଣ୍ଟ କରି ତାପରେ ଏନ୍ଜୟମେଣ୍ଟର ନେକ୍ସଟ ଷ୍ଟେପ୍ ହେଉଛି ଫ୍ରଷ୍ଟ୍ରେସନ, ହତାଶା, ଡିସଏଗ୍ରିମେଣ୍ଟ, ଏଗୁଡ଼ା ହବ, ଏସବୁ ଲେଖା ହେଇକି ରହିଛି। ଗୁଣକୁ ଚିହ୍ନିବା ଦରକାର। ଆଗରୁ ମୁଁ ଛୋଟ ପିଲାବେଳେ ମୁଁ ଶୁଣିଛି ପ୍ରାୟ ବାବାମାନେ ସବୁ କହିବେ ମୋ ସ୍ତ୍ରୀ ବହୁତ ଭଲ, କାହିଁକି ସ୍ତ୍ରୀମାନେ ସ୍ୱାମୀଙ୍କୁ ସହଯୋଗ କରୁଥିଲେ। ବର୍ତ୍ତମାନ କେତେ ଜଣ ସ୍ୱାମୀ, ମୁଁ ଫ୍ୟୁ ଗୋଟେ ଦୁଇ ଜଣଙ୍କୁ ମୁଁ ଶୁଣିଛି ସେ ନିଜ ସ୍ତ୍ରୀର କଥା କୁହନ୍ତି, ମୋ ସ୍ତ୍ରୀ ବହୁତ ଭଲ, ମୋତେ ସବୁବେଳେ ସହଯୋଗ କରନ୍ତି। ନହେଲେ ସବୁ ସ୍ତ୍ରୀ କହୁଛନ୍ତି ଆମ ସ୍ୱାମୀ ଭଲ, କାହିଁକି ସେମାନେ ସ୍ୱାମୀ କଣ୍ଟ୍ରୋଲ କରି ରଖିଛନ୍ତି, ଖରାପ ଭାବିବେନି, ମୁଁ ଡାଇରେକ୍ଟ କୁହେଁ ଆମ ସ୍ୱାମୀ ବହୁତ ଭଲ, କାହିଁକି ନା ସେ ନିଜେ କଣ୍ଟ୍ରୋଲ କରି ରଖିଛନ୍ତି। ନାଇଁ, ଭଲ ମାନେ ବୁଝିବାକୁ ପଡ଼େ, ଭଲ ମାନେ ଆପଣ ସ୍ୱାମୀଙ୍କର ଗୁଣକୁ କେତେ ଆପଣ ଚିହ୍ନିଛନ୍ତି। ଜଣକୁ ଯଦି ଭଲ ପାଇବା ପାଇଁ ଚାହୁଁଛନ୍ତି, ତା କତିରେ କ'ଣ ଭଲ ଗୁଣ ଅଛି ଚିହ୍ନନ୍ତୁ। ସେ ଆପଣଙ୍କୁ କ'ଣ ଟଙ୍କା ଦେଇଦେଲା, ଭଲ କଥା କହିଦେଲାଟା ଭଲ ନୁହେଁ, ତା କତିରେ କି ଗୁଡ଼ କ୍ୱାଲିଟିଜ୍ ଅଛି, ସେଇଟାକୁ ଆପଣ ହୋଲ୍ ଲାଇଫ୍ ଏନ୍ଜୟ କରିପାରିବେ, ସେଇଟା ଆପଣଙ୍କର ପ୍ରାଉଡ୍ ଗର୍ବ, ସେଇଟା ଆପଣଙ୍କର। ରାମଜୀ ସୀତାଙ୍କ ପାଇଁ କାହିଁ ଗର୍ବ କରୁଥିଲେ, ସୀତାଙ୍କୁ ବନକୁ ଯିବା ପାଇଁ ଆଦେଶ ଦିଆ ହେଇନଥିଲା, ସୀତା ଗଲେ ନା, ସେଥିପାଇଁ ରାମଜୀ ସବୁବେଳେ ସୀତାଙ୍କ ପାଇଁ କ୍ରେଡିଟ୍, ମୋ ସ୍ତ୍ରୀ ଦେଖ କେମିତି ତ୍ୟାଗୀ, ମୁଁ ମନା କରୁଛି, ଦଶରଥ ମନା କରୁଛନ୍ତି, କହିକି ମନା କରୁଛନ୍ତି, କହିକି ବାରମ୍ବାର କହୁଛନ୍ତି ସୀତେ ତୁମେ ଯାଅନି, ସୀତା ରାଜଭବନରେ ଅଙ୍କିତ ହେଇଥିବା ବଣର ପଶୁପକ୍ଷୀ ମାନେ ବ୍ୟାଘ୍ର ହିଂସ୍ର ଜନ୍ତୁ ସବୁ ରାଜଭବନରେ ପେଣ୍ଟିଂ ଯେଉଁ ଥାଏ ତାକୁ ଦେଖିଲେ ସୀତା ଡରି ଯାଆନ୍ତି। ଯଦି ବାଘର ଚିତ୍ରକୁ ଦେଖନ୍ତି ସୀତା ଏତେ କୋମଳ ଡରି ଯାଆନ୍ତି, ତୁମେ ଏକା କେମିତି ରହିବ ବଣ ଜଙ୍ଗଲରେ, ମନା କରୁଛନ୍ତି କହିକି, କହିଲେ ନାହିଁ ମୁଁ ପତିଙ୍କର ବ୍ରତ ମୁଁ ଧାରଣ କରିବି, ନିତ୍ୟ ବ୍ରତ ଧାରଣ। ଗାନ୍ଧାରୀ ସେ ଅନ୍ଧ ନଥିଲେ,
ପତିଙ୍କର ବ୍ରତ ଧାରଣ କଲେ। ଏ ଭାରତବର୍ଷର ଯେଉଁ ଶିକ୍ଷା ଅତି ମହାନ, ଏଥିପାଇଁ ବିଦେଶୀମାନେ ଆସିଛନ୍ତି ଆମକୁ ଶାସନ କରିକି ଯାଇଛନ୍ତି, କିନ୍ତୁ ଧର୍ମକୁ ଶାସନ କରିନାହାନ୍ତି। ଆମ ଧର୍ମ ବର୍ତ୍ତମାନ ତାଙ୍କୁ ଶାସନ କରୁଛି। ଦେଖନ୍ତୁ ଆମେମାନେ ବିଦେଶକୁ ଶାସନ କରୁଛୁ, ତାଙ୍କୁ ଚେଲା ବନଉଛୁ, ତାଙ୍କୁ ଉଠବାସ କରାଉଛୁ। ଭାରତୀୟଙ୍କ ଉପରେ କିଏ ରାଜା ହେଇପାରିବେନି। ଭାରତୀୟ କେବେ ଗରିବ ନୁହନ୍ତି, କାରଣ ଆମ ପାଖରେ ଜ୍ଞାନର ଧନ ଅଛି। ସିଏ ଆମକୁ ଶାସନ କରୁଥିଲେ, ବର୍ତ୍ତମାନ ଇଣ୍ଡିଆନ ଫିଲୋସଫି, ଇଣ୍ଡିଆନ ଦର୍ଶନ, ଆମେ ବର୍ତ୍ତମାନ ତାଙ୍କୁ ଶାସନ କରୁଛୁ। ଭାରତରେ ଜ୍ଞାନର ଗନ୍ତାଘର ରହିଛି ନା। ସ୍ୱୟଂ ପରି ନାରୀ ନିଜେ ସୁନ୍ଦର ବସ୍ତ୍ର ପିନ୍ଧିବ। ବହୁତ ପୁରୁଷମାନେ ନାରୀକି ଭଲ ପାଆନ୍ତିନି, ଅନ୍ୟ ନାରୀ ସହିତ ସମ୍ପର୍କ ରଖନ୍ତି, ଏହାର ସାଇଣ୍ଟିଫିକ କଜ ଏଥିରେ ରହିଛି। ତୁମେ ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧିବନି, ଭଲ ବ୍ୟବହାର ତୁମ ସ୍ୱାମୀଙ୍କୁ କରିବନି, ସେ ବାଧ୍ୟ। ସେ ଜଣେ ପୁରୁଷ ନା, ତାର କାମନା ଅଛି ନା, ସେ ଗୋଟେ ସ୍ନେହ ମମତା ଦରକାର। ସେ ସ୍ନେହ ମମତା ପାଇଁ ଅଲଗା କାହା ସାଙ୍ଗରେ କଥା କହିବୁ, ତା ସାଙ୍ଗରେ ସମ୍ପର୍କ ରଖିବ କ'ଣ କରିବ, ସେ ଗୋଟେ ମନୁଷ୍ୟ। ତୁମେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ଭଲ ରୋଷେଇ କରିଦେବା ଦରକାର, ଭଲ ବ୍ୟବହାର କରିବା ଦରକାର, ସେ ଯେମିତି ଅନ୍ୟ କାହା ପ୍ରତି ଆସକ୍ତି ନ ହେବ। ଏତେ ନୀତି ପରେ ବି ଈଶ୍ୱର ମଝିରେ ରହିବ, ଭଗବତ ବିଶ୍ୱାସ ରହିବା ଦରକାର। ପ୍ରତ୍ୟେକ ମନର ବିବାହ ହୁଅନ୍ତୁ ବିବାହ ନ ହୁଅନ୍ତୁ, କାମ କ୍ରୋଧ ସମସ୍ତଙ୍କ ସ୍ୱରରେ ଅଛି। ଧର୍ମ ଦ୍ୱାରା ଇଏ ପ୍ରଶମିତ ହୁଏ, ଶୃଙ୍ଖଳିତ ହୁଏ। ଯଦି ଆମେ ଧାର୍ମିକ ନ ହବା, ବିଶୃଙ୍ଖଳିତ ହେଇଯିବା, ବୃଦ୍ଧି ପାଏ। ସୁନ୍ଦର ବସ୍ତ୍ର ପିନ୍ଧିବା ଦରକାର, ସୁନ୍ଦର ବ୍ୟବହାର କରିବା ଦରକାର। ଆଜିକାଲି ଆଉ ପୁଅମାନଙ୍କର ବି ଗୋଟେ ଦୋଷ ରହିଛି ନା, ପିଲାମାନେ ଜୀବନ ସାଙ୍ଗରେ ଆଜିକାଲି ଯେଉଁ ୟଙ୍ଗ ମାସ ସବୁ ରହିଛନ୍ତି, କ'ଣ ତାଙ୍କ ଲାଇଫ କହିବା, ସେମାନେ ସବୁ ଖେଳୁଛନ୍ତି, ପ୍ଲେ କରୁଛନ୍ତି, ଚାରିଟା ପାଞ୍ଚଟା ଝିଅ ସାଙ୍ଗରେ ସେମାନେ ସବୁ ସମ୍ପର୍କ ରଖୁଛନ୍ତି, ତାଙ୍କ ଜୀବନକୁ ସବୁ ବରବାଦ କରୁଛନ୍ତି। ସେ ସୋସାଇଟିରେ ଗୋଟେ ସବୁ ଚାଲିଛି, ଆପଣମାନେ ଏଠି ରହିଛନ୍ତି ବରଂ ଭଲ, ଏସବୁ ସିଟି ଛୋଟ ଛୋଟ ସିଟି, ଏଠି ବିଶେଷ କିଛି ପ୍ରଭାବ ନାହିଁ। ଆମେ ସବୁ ସିଟିରେ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ ଯାଉଛୁ, ଶୁଣୁଛୁ ନା, ଛୋଟ ଛୋଟ ପିଲାମାନେ ବି ନଷ୍ଟ ହେଇଗଲେଣି। ସେଭେନ୍ଥ ଏଇଟ୍ କ୍ଲାସ୍ରେ ସେମାନଙ୍କ ଜୀବନ ସବୁ ଗଲାଣି, ଏଇ ଫେସବୁକ୍ ହ୍ୱାଟ୍ସଆପ୍ରେ ସବୁ ୟୁଜ୍ କରିକି ସବୁ ନଷ୍ଟ ହେଇଗଲେ। ଏ ଡିସଏଗ୍ରିମେଣ୍ଟର ଆଉ ଗୋଟେ କାରଣ ଅଛି, ଆପଣମାନଙ୍କୁ ସବୁ ଜ୍ଞାନ ରହିବା ଦରକାର। ଆପଣ ଯେହେତୁ ଆପଣ ପିଲା ଛୁଆଙ୍କୁ ଆପଣ ଗାଇଡ୍ କରିପାରିବେ, ଯେ ବିବାହ ପୂର୍ବରୁ ଗୋଟେ ପୁଅ ସାଙ୍ଗରେ ଏତେ ଫ୍ରିରେ ମିଶିଛି, ପୁଅ ହଉ ବା ଝିଅ ହଉ, ଯେତେବେଳେ ବିବାହ ହବ ସବୁବେଳେ ତା ସ୍ତ୍ରୀ ବା ସ୍ୱାମୀଙ୍କୁ କମ୍ପେୟାର କରିବ ତାର ପୂର୍ବର ବଏଜ୍ ଫ୍ରେଣ୍ଡ ବା ଗାର୍ଲ ଫ୍ରେଣ୍ଡ ସହିତ ସବୁବେଳେ କମ୍ପେୟାର କରିବ। ମୁଁ ବିବାହ ପୂର୍ବରୁ ମୋର ସେ ଝିଅ ସାଙ୍ଗରେ ଏମିତି କଥା ହଉଥିଲି, ସେ ଏମିତି ଥିଲା, କାରଣ ଏଗୁଡ଼ା ଆମେ ଆମେ ସାଧୁ, ଆମେ କେମିତି ଜାଣୁଛୁ, ସେମାନେ ଡାଇରେକ୍ଟଲି କହୁଛନ୍ତି, ଡାଇରେକ୍ଟଲି। ମୁଁ ତ ଜଣେ ଗାଳି ଦେଲି ପୁରା ଫରେନ୍ରେ, ମୁଁ ୟୁ ଆର୍ ଏ ନନ୍ସେନ୍ସ ନମ୍ବର ୱାନ୍, ମୁଁ ତାକୁ ଏମିତି କହିଲି। ତୁମେ ମୁଖରେ ଏଥର କେମିତି ରିପିଟ୍ କରୁଛ, ମୋର ବୟଫ୍ରେଣ୍ଡ ଏମିତି ଥିଲା, ମୋ ଗାର୍ଲ ଫ୍ରେଣ୍ଡ ଏମିତି ଥିଲା, ଅଲରେଡ଼ି ମ୍ୟାରିଡ୍, ୟୁ ଆର୍ ଏ ମ୍ୟାରିଡ୍ ପର୍ସନ୍, ତୁମେ ଗୋଟେ ବିବାହ ହେଇଯାଇଛ, ୟୁ କ୍ୟାନ୍ ନଟ୍ ସେ ଲାଇକ୍ ଦ୍ୟାଟ୍। ତୁମେ ଏଇଟା କହିପାରିବନି, ଚାଷ୍ଟିଟି ନାହିଁ ତୁମର, କିଛି ଲୟାଲିଟି ନାହିଁ। ଭଗବାନଙ୍କ ଅବସ୍ଥାରେ ତୁମେ ଧର୍ମକୁ ସାକ୍ଷୀ ରଖି ବିବାହ ହେଇଛ, ଯେଭଳି ଆପଣଙ୍କର ଅନ୍ଧ ହଉ, ପୁରାଣରେ ଏମିତି ଲେଖା ଅଛନ୍ତି, ସ୍ୱାମୀ ଅନ୍ଧ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ବଧିର ହୁଅନ୍ତୁ, ଧନହୀନ ହୁଅନ୍ତୁ, ତଥାପି ନାରୀଙ୍କ ପାଇଁ ସେ ଦେବତା। ଏସବୁ ଶିକ୍ଷା ରହିଛି ନା। ଅବାଧ, ବର୍ତ୍ତମାନ ଗୋଟେ ମୋବାଇଲ ଆସିଗଲା, ହ୍ୱାଟ୍ସଆପ୍, ଫେସବୁକ୍ ଧରିଲେ, କୁଆଡ଼େ ହଷ୍ଟେଲରେ ସବୁ ରହିଲେ, କ'ଣ ସେମାନେ କରୁଛନ୍ତି ତାଙ୍କୁ ଭଗବାନଙ୍କୁ ହିଁ ଜଣା। ଯେତେବେଳେ ବିବାହ ହେବେ କ'ଣ କରିବେ, ଷ୍ଟ୍ରଗଲିଂ କରିବେ। ସେମାନେ ବିବାହ ପୂର୍ବରୁ ଅନ୍ୟ ସହିତ ବ୍ୟବହାର କରିଛନ୍ତି, ମିଶିଛନ୍ତି, କଥାବାର୍ତ୍ତା କରିଛନ୍ତି, ଯେତେବେଳେ ବିବାହ ହେଇଯିବେ ସ୍ୱାମୀଙ୍କୁ ସବୁ କମ୍ପେୟାର କରିବେ, ମୋ ସ୍ୱାମୀ ଏମିତିକା, ମୋ ବୟଫ୍ରେଣ୍ଡ ଏମିତି ଥିଲା, ସ୍ୱାମୀ ବି ସେଭଳି କହିବ, ମୋ ଗାର୍ଲଫ୍ରେଣ୍ଡ ଏମିତି ଥିଲା। ଏ ଗୋଟେ ନର୍କକୁ ଫିଟେଇବା ରାସ୍ତା ବର୍ତ୍ତମାନ ଯେଉଁ ସଭ୍ୟତା। ସେଥିପାଇଁ ସ୍ତ୍ରୀ ଜାଣିବା ଦରକାର, ସୁନ୍ଦର ବସ୍ତ୍ର ପିନ୍ଧିବେ, ସୁନ୍ଦର ବ୍ୟବହାର କରିବେ। ସ୍ତ୍ରୀ ସ୍ତ୍ରୀର କାର୍ଯ୍ୟ ହେଲେ ସ୍ନେହ ମମତା ଦେଇକି ସ୍ୱାମୀଙ୍କୁ ବସ କରିବେ, ପାରିବେ, ତାଙ୍କର ଶକ୍ତି ଅଛି। ରାବଣ ସବୁ କଥା ମାନି, ମନ୍ଦୋଦର ସବୁ କଥା ମାନିଥିଲେ, କେବଳ ଗୋଟିଏ କଥା ମାନିନଥିଲେ ବୋଲି ବିନାଶ ହେଇଗଲେ। ସେ ମନା କରୁଛନ୍ତି ରାମଙ୍କ ସହିତ ଯୁଦ୍ଧ କର ନା, ରାମଜୀ ଆସିଲାଣି, ଏବେ ବି ସମୟ ଅଛି, ତୁମେ ଶରଣାଗତ ହୁଅ। ରାବଣ ଜୀବନର ସବୁଠୁ ବଡ଼ କ୍ରେଡିଟ୍ ଥିଲା ତାର ସ୍ତ୍ରୀ ହେଉଛି ସତୀ। ଯଦି ଦୁଷ୍ଟ ଥିଲା, ସ୍ତ୍ରୀ ସ୍ତ୍ରୀ କଥା ମାନେ ସବୁବେଳେ, ସ୍ତ୍ରୀ ବୁଝା। କାମେ ଉଚ୍ଚାବଚା ସାଧ୍ୱୀ।
प्रसयेन दमेन च वाक्यै सत्यै प्रिय प्रेमणम काल काले भजेत पति। नारद मुनि युधिष्ठिर कहते जो नारी कौन कर ये नारी धर्म सप्तम स्कंदरे अच्छा कामी उच्चा बचई साध्वी प्रसयेन प्रसमेन दमेन च रागिबनी बहुत क्रोधी क्रोध हबनी विरक्त हबनी स्वामी जो उच्च नीच जो छोट छोट कामना रही से जहाँ चाहूँ तुम टेदेव कामना तुम सहयोग कर सी कौन आमती बच्चन कह वाक्य प्रत्येक व्यक्ति गोटे मनीष ना तार किसी बुझा शक्ति अच्छे आम यदि आम अहंकार को देखा अगजे ग्रहण कर आम छोट पिला पढ़ु मधुर विनय वचन कही तो शिव जनमन भगवान गीतार यहाँ कही बाचिक तपस्या सत्यम प्रियम हितम चजत। प्रभुपाद जी विदेश जाते 70 वर्ष बयस भारतीय लोक थे विदेश मैंने पगल हो गल कथा शुणी एति स्नेह दौले एभली सुंदर कथ कहते मनीष पाखे सब धनरत्न मनीष खोजुच्छी आपण कौन मुझे मत कलेज पढ़ुली कि बाबाजी थी से जानी आपण महानदी बाली कौन मिलूला बा कौन हीरा मिलूला ना कौन ये लोक खोजुले जन नीतिकार लिखुं खणी लोक रत्न खोजुचे मूर्ख कितु निज पाखे गोटे रत्न अच्छे सुवाक्य सुंदर वचन वचन एडजेक्टिव विशेषण कौन रहा मधुर आनय ये हम्बुल कह से कथा लोकटा मान न मानले भी सी ग्रहण करेंगे टी हाँ ठीक कौच दस्तर एमती कह से मानव कमांडिंग नेचर सब भल नुहे जार स्नेह रही से कमांडिंग नेचर दूसरी सी आक्सेप्ट कर हृदय भितर भगवान अच्छा ना ये अहंकार कह मोर मंगल कह बुझीपर आजिकल कौन स्त्री हो कि स्वामी हो जो कथबार्ता हो बुझे अहंकार कहते आक्सेप्ट कर स्वामी छोट बड़ कामना को पूर्ति कर कौन कर बाकी किभली वचन कह सत्यम यथार्थ कथा गुडा कह अजथार्थ कथ कह सत्यम प्रियम प्रिय कथा कह जो कथा गुडा आलोचना कले घरे झगड़ा हम सब आलोचना कर दरकार बारंबार से रिपीट कर गोटे घटना होगा बारंबार बारंबार कह पूर्व कथा केवल कह जाए ना आगक जी जीवार अच्छे से पचक चाहिए आगे केवे जाए ना आपको आगक जीवार अच्छे जीवन में ना पचक जी आगक जीवार अच्छे पछ कहीं चाहते जहाँ हो गला चलत काल हिसाब से किसी हुए डिसएग्रीमेंट हुए आगक चलत सत्यम प्रियम सत्य प्रिय प्रेमणा केमी कह प्रेम कह वचन गोटे बहुत बड़ा धन जे वचन अन्य को बस कर पारानी से आउर बस कर भल कथा कह शिखा दरकार ना नारी हो पुरुष हो जे जहाँ को बस कंट्रोल करने चाहिए स्वीट डिलिंग शिखा दरकार मधुर व्यवहार शिखा दरकार गृहस्थ जीवन रे तीनो बहुत बड़ा जिनस इतपाई भगवान कपड़ा दुबे कहते रहो रचित आलापे शिशु नाम कलभा से नाम बहुत कष्ट पाए जदि केवल सुख टे पु पुओ टे मधुर मधुर कथा कहे आ स्त्री सब एकांत विभिन्न योजना कथा कहे किंतु कपट करे जो सती न होती बहुत कष्ट पाए जन स्वामी गृहस्थ जीवन में तीनो जिनस मन रखिए सत उपाय धन अर्जन करवा ईश्वर को आराधना करवा डेली भगवान कारण आपण हाथ में किसी ना आम मनुष्य धन सम्पत्ति सब तो पारे सुख तक हाथ में अच्छे किभली पुत्र हम कि दिन टे जी गोटे दिन काटा कष्ट गोटे दिन आम जीवन ये आसिक पहुँचव जो समय आम बचा कि मरवा कही पारे आज जी भी बचिक रही ईश्वर आशीर्वाद बोली मन कर संसार एभली गोटे दिन भी बचिक रहा सहज नुह गृहस्थ जीवन में तीनो जिनस सब ध्यान दूसरे प्रतिदिन मुझे किसी ईश्वर पूजा करी जगन्नाथ पूजा करी संध्या बेल किसी मंदिर को जीवी गीतार गोटे श्लोक पढ़वी निज निज फूल टिके देवी
ଈଶ୍ୱର ପୂଜାର ନିହାତି ଆବଶ୍ୟକ ରହିଛି। ଆଉ ଧନ ଯେତେବେଳେ ରୋଜଗାର କରୁଛନ୍ତି ସତ ଉପାୟରେ ରୋଜଗାର କରନ୍ତୁ, ଅନେଷ୍ଟଲି ୟୁ ସୁଡ୍ ଆର୍ନ ମନି, ସଚ୍ଚୋଟ ଉପାୟରେ ଧନ, ଅସତ ଧନ ଘରକୁ ଆଣନ୍ତେ ନାହିଁ, ଏହାର ପ୍ରତିକ୍ରିୟା ଆପଣଙ୍କ ପରିବାର ଉପରେ ପଡ଼ିବ, ପିଲାଛୁଆ ଉପରେ ପଡ଼ିବ। ଯଦି ବି ଆପଣ ବହୁତ ବହୁତ ଲୋକମାନେ ପ୍ରଶ୍ନ କରନ୍ତି ଆମକୁ ଜବରଦସ୍ତି ଆଣିବାକୁ ପଡ଼ିବ, ନ ଆଣିଲେ ଆମ ଚାକିରି ଯିବ, ତାକୁ ଆଣିକି ମଠ ମନ୍ଦିରକୁ ଦେଇଦେବେ, ଭଗବାନଙ୍କୁ ଦେଇଦିଅନ୍ତୁ ସବୁ, ଜଗନ୍ନାଥଙ୍କୁ ଡ୍ରେସ୍ କିଣିକି ଦେଇଦେବେ, ଫଳ ଫୁଲ ଦେଇଦେବେ, ଭଗବାନଙ୍କ ମଠ ମନ୍ଦିର ଦେଇଦେବେ, ଭଗବାନଙ୍କୁ ଦେବେ, ସେ ଆପଣ ଘରକୁ ଆଣନ୍ତୁନି, ସେ ବ୍ଲାକ୍ ମନି ଭଲ ନାହିଁ, ପରିବାର ନଷ୍ଟ ହେବ। ସଚ୍ଚୋଟ ଉପାୟରେ ଅର୍ଥ ରୋଜଗାର କରିବା, ଈଶ୍ୱରଙ୍କର ଆରାଧନା କରିବା, ଆଉ ସୁଇଟ୍ ଡିଲିଙ୍ଗସ୍, ମଧୁର ବ୍ୟବହାର କରିବା ଶିକ୍ଷା ଦରକାର। ସମସ୍ତଙ୍କ ନେଚର ଅଲଗା, ପ୍ରାୟତଃ ତିନି ପ୍ରକାର ଲୋକ ରୁହନ୍ତି, ଶାନ୍ତ, ଘୋର, ମୂଢ଼, ଏହାର ମିକ୍ସ କ୍ୱାଲିଟି ବି ରହିଛି, ମୁଖ୍ୟତଃ ତିନି ପ୍ରକାର। କିଛି କିଛି ଲୋକ ଭାରି ପିସ୍ଫୁଲ ଲୋକ, ଶାନ୍ତ ଲୋକ, ତାଙ୍କ ପାଖରେ ଯଦି ଗୋଟେ ଘୋର ଲୋକ ରହିଲା ତାଙ୍କୁ ସବୁବେଳେ ଏଜିଟେଟ୍ କରିବ। ସ୍ୱାମୀ ସ୍ତ୍ରୀ ପରସ୍ପର ବୁଝିବା ଦରକାର ନା, ମୋ ସ୍ୱାମୀର ମନୋଭାବ କେମିତିକା, ମୁଁ କେଉଁ କଥା କହିଲେ ସେ ରାଗୁଛନ୍ତି। ଆମେ ଛୋଟ ପିଲା, ମୁଁ ଛୋଟ ପିଲାବେଳେ ଯାହା ଶୁଣିଥିଲି ମୋର ମନ ଅଛି, ଛୋଟ ପିଲାବେଳେ ମା ମାନେ ସବୁ ଗାଁରେ ସବୁ କଥା ହୁଅନ୍ତି, ଝିଅକୁ ଶିଖାନ୍ତି ତୁ ଗୋଟେ ବର୍ଷ ପାଟି ବନ୍ଦ କରିକି ରହିବୁ, ନା କାହିଁକି ନା ଗୋଟେ ବର୍ଷ ତୋତେ ଜଜ୍ କରିବାକୁ ପଡ଼ିବ, ତୋ ସ୍ୱାମୀ କେମିତି, ଶାଶୁ କେମିତି, ଶାଶୁ କେମିତି, ଶ୍ୱଶୁର କେମିତି, ପରିବେଶ କେମିତି, ଗୋଟେ ବର୍ଷ ତୁ ଜଜ୍ କଲା ପରେ କାହା ସହିତ କେମିତି ଡିଲିଙ୍ଗସ୍ କରିବୁ ଶିଖିବୁ ବ୍ୟବହାର। ଇଏ ବର୍ତ୍ତମାନ ଯାଉଁ ଯାଉଁ ଫାଇଟିଂ, ଯାଉଁ ଯାଉଁ ଫାଇଟିଂ, ଏତେ ଷ୍ଟ୍ରଙ୍ଗ ନେଚର ନାଇଁ, ଏମିତି ନାହିଁ, ଆପଣ ଜୀବନ ସାଙ୍ଗରେ ଖେଳନ୍ତୁ ନା। ସ୍ତ୍ରୀ ଯଦି ସ୍ୱାମୀଙ୍କୁ ଛାଡ଼ୁଛି ସ୍ୱାମୀ ଜୀବନ ସାଙ୍ଗରେ ଖେଳିଦେଲା, ସ୍ୱାମୀ ଯଦି ସ୍ତ୍ରୀକି ଛାଡ଼ୁଛି ତା ଜୀବନ ସାଙ୍ଗରେ ଖେଳିଦେଲା। ଯଦି କିଛି ଭୁଲ ରହିଛି ଆପଣ ଆଡମିଟ୍ କରନ୍ତୁ, ଆପଣଙ୍କ କିଛି ଭୁଲ ରହିଯାଇଛି ବା ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ରହିଛି, ପରସ୍ପର ଭିତରେ ବସିକି ସମାଧାନ କରନ୍ତୁ। ଆପଣ ଭାବନ୍ତୁ ମୋର ରାଇଟ୍ସ, ମୁଁ ଠିକ୍ ଅଛି, ସେ କହିବେ ମୁଁ ବି ଠିକ୍ ଅଛି। ଆମେ ଯେତେବେଳେ କ୍ଷମା ମାଗି ନିଅନ୍ତି ଈଶ୍ୱରଙ୍କ କତିରେ କ୍ଷମା ମାଗନ୍ତି, ବ୍ୟକ୍ତିଗତରେ କ୍ଷମା ମାଗନ୍ତିନି, ସେଥିପାଇଁ ବ୍ୟକ୍ତି କ୍ଷମା ଦେଇଦିଏ। ଭୁଲ ମାଗିଲେ ଲାଭଟା କ'ଣ ହୁଏ, ଈଶ୍ୱର ଭୁଲ ଦେଇଦିଏ ସେଥିପାଇଁ ବ୍ୟକ୍ତି ଭୁଲିଯାଏ। ଆମେ ବୁଝିପାରନ୍ତିନି ମୁଁ ତ କାଇଁ ଭୁଲ ମାଗିବି, ଆରେ ଭୁଲ ମାଗିଦେଲା ମାନେ ଭଗବାନ ଆମକୁ କ୍ଷମା କରିଦେଲେ, ସେଥିପାଇଁ ସେ ବ୍ୟକ୍ତି ଠିକ୍ ହେଇଯାଏ, ସେ ବ୍ୟକ୍ତି ଆମକୁ ଭଲ ପାଏ। ଭୁଲଟା ସ୍ତ୍ରୀକୁ ମାଗିଲେ ଅସୁବିଧା କ'ଣ ଅଛି, ବା ସ୍ୱାମୀଙ୍କୁ ମାଗିଲେ ଅସୁବିଧା କ'ଣ ଅଛି, ଭୁଲଟା ତ ଭୁଲ ନା। ଏତିକି ଆମେ କରୁନେ ଗୋଟେ ପରିବାର ଭାଙ୍ଗିଯାଉଛି, ଫଲ୍ସ ପ୍ରାଉଡ୍ ନା, ମିଥ୍ୟା ଅହଙ୍କାର ସବୁ ବଶବର୍ତ୍ତୀ ହେଇଯାଇଛି। ଏ ଶିକ୍ଷା ପଦ୍ଧତି ଏମିତି ସବୁ ହେଇଛି, ଏଭଳି ଜୀବନଶୈଳୀରେ ସେମାନେ ବଞ୍ଚିଛନ୍ତି, ଆଉ କିଛି ଗୁରୁ ଗୁରୁଜନ ବିନୟତା ଏସବୁ ଶିକ୍ଷା ନାହିଁ, ଏମାନେ ସ୍ପିରିଚୁଆଲ ଟପିକ୍ସ କିଛି ନାହିଁ, କିଛି ବି ପଢ଼ୁନାହାନ୍ତି ଜାଣୁନାହାନ୍ତି, ସବୁବେଳେ ନିଶା ଖାଇଲେ, ଆମିଷ ଖାଇଲେ, ଉଗ୍ର ଜିନିଷ ଭୋଜନ କଲେ, ସାତ୍ତ୍ୱିକ ଗୁଣ ନାହିଁ, ଆଉ ବୈବାହିକ ଜୀବନରେ ଏସବୁ ଆସେ। ବହୁତ ନାରୀ ଉପରେ ଅଛନ୍ତି, ମୁଁ ଆଉ ବିଶେଷ କିଛି କହିବିନି। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି କ'ଣ ବୈବାହିକ ଜୀବନରେ କ'ଣ କଷ୍ଟ, କ'ଣ ସୁଖ କିଛି ନାହିଁ, ପ୍ରକୃତରେ ଭଗବାନଙ୍କ ଭଜନ ବିନା ସୁଖ କିଛି ନାହିଁ, ଭଗବାନ କହୁଛନ୍ତି ମୁଁ କ'ଣ କହିବି। ଗୃହେଷୁ କୁଟ ଧର୍ମେଷୁ ଦୁଃଖ ତନ୍ତ୍ରୀଷୁ ଦତନ୍ଦ୍ରିୟ କୁରୁବନ୍ ଦୁଃଖ ପ୍ରତିକାରମ ସୁଖବତ୍ ମନ୍ୟତେ ଗୃହୀ। ହେ ମା, ଯେଉଁମାନେ ହରିଭଜନ କରନ୍ତି ନା, ଈଶ୍ୱର ବିଶ୍ୱାସ କରନ୍ତି ନା, ଈଶ୍ୱରଙ୍କ ଆରାଧନା କରନ୍ତି ନା, ସେମାନଙ୍କୁ କେବଳ ଦୁଃଖ ମିଳେ, ବହୁତ କର୍ମ କରନ୍ତି, ଲାଷ୍ଟଲି ତାଙ୍କୁ ସେ ହାରାଷ୍ଟ ହେବେ। ଗୃହେଷୁ କୁଟ ଧର୍ମେଷୁ, ଘରଟା କେମିତି ଗୋଟେ କୁଟ ଧର୍ମ, ଗୋଟେ ଡିପ୍ଲୋମାସି ଅଫ୍ ପଲିଟିକ୍ସ, ସବୁବେଳେ ଦେଖିବେ ମାନେ ସ୍ତ୍ରୀ ଗୋଟେ କ'ଣ କହୁଥିବ, ସେ ସବୁବେଳେ ଆପଣ ଆଜିକାଲି ତ ମୋବାଇଲ ହେଇଗଲା ପରେ ବେଶୀ ଖରାପ ହେଇଗଲା, ସବୁବେଳେ ଯାହା ଘରକୁ ଯିବେ ଗୋଟେ ଶୁଭୁଧ ପାର୍ଟି, ସେ କୁଶାପ ସାଙ୍ଗରେ, ଶାଶୁ ବିଷୟରେ, ୟା ବିଷୟରେ, ତା ବିଷୟରେ, ଶଳା ବିଷୟରେ, ୟା ବିଷୟରେ, ସବୁ ପୁରା କମ୍ୟୁନିକେସନ। ଆମେ ଭାବୁଛେ କମ୍ୟୁନିକେସନ ଇଜି ହେଇଗଲା, ସବୁକିଛି ଇଜି ହେଇଗଲା, ନାଇଁ କମ୍ୟୁନିକେସନ ଇଜି ହେଇଗଲା, ଗୋଟେ ମଣିଷ ମଣିଷ ପାଖରେ ପହଞ୍ଚିଗଲା ଅତି ଶୀଘ୍ର, ତାର ଦୋଷ ଗୁଣଟାକୁ ଶୀଘ୍ର ରିସିଭ୍ କରିନେଲା, ସେ ଏଜିଟେସନରେ ସବୁ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ରହୁଛି, କା ମନ ସ୍ଥିର ନାହିଁ, କାରଣ ଆପଣ ବସିକି ଦେଖିବେ ମାଇଣ୍ଡ ସାଙ୍ଗେ ସାଙ୍ଗେ ସେ କ'ଣ କଲା, ଇଏ କ'ଣ କଲା, ଆଗରୁ ଗୋଟେ ବ୍ୟକ୍ତି ବସିକି ଚିନ୍ତା କରୁଥିଲା ଯାହା ହବ ଭଗବାନ ବି। ମୁଁ ସବୁବେଳେ କୁହେ ଦେଖନ୍ତୁ, ଗୋଟେ ଚିଠିଟା ଗୋଟେ ମା ପଠେଇ ଦେଉଥିଲା
पोस्टाल इनाल लेटर रे सी के थर भगवान को डाकू तो चिट्ठी लिखला बेल भगवान को डाके चिट्ठी पठेला प्रभु मो पुओ पाखे के पहुंचु कतर भगवान को डाकिला पुओ दल चिट्ठा माँ कती पठे सी भगवान को डाक लिख या भितर दुई जन जाते भगवान को स्मरण कले उभय के स्मरण कले प्रधान कम्युनिकेशन इज हो कौन आप मोबाइल भगवान डाक प्रभु कल टा लग जाऊ बोली कहीं कल लगलानी कहीं मिस कल आसला कहीं ब्लक कहला फाड़ी ये सब प्लास्टिक लाइफ फाइबर मुझे प्लास्टिक फाइबर लाइफ एटा बर्तमान आपण जीवन बर्तमान प्लास्टिक आ फाइबर उपर डिपेंड कर लाइफ उपर नुह प्रकृति नहांती गोमाता नहांती चाष नहीं ईश्वरंगर सेवा नहीं पितामाता गुरु गुरुजन सहित आम रोने यार प्रतिक्रिया विश्व को भोग पड़े से प्रभुपाद बहुत व्यस्त होते सी चाहते ना धर्म आम भागवत धर्म रो लोक मैंने भागवत हिसाब से बचत आपर रही आप चाष करें कि भगवान को भजन करूँ गीता भागवत टी पढ़ु किसी कर भगवान नाम टे करूँ थे करके देखु कमी आप माइंड बालान्स हो ना यदि नाम शक्ति न था विदेशी मैंने भक्त ही न था विदेशी मैंने के भक्त ही न था भक्त हाँ सब कष्ट इंडियान लोक मैंने भक्त कारण मछ छाड़ी पार ना पेज रसुण छाड़ पार ना पान गुटका छाड़ पार ना चाह छाड़ पार ना विदेशी लोक मैंने कहीं छाड़े सी सब जोग सब टेस्ट कला लास्ट देखिले इतने ही शांति मिलूँ हरे कृष्णा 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 हरे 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 राम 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 हरे हरे आप जाए देखु आप नेट्रे मारिक देखु रशिया के भक्त अच्छा खाली हाथ मार खाली नेट खोजिक देखु ना कहीदे हाउ मेनि इसकन डिबुट इज आर इन रशिया कहीं भक्त होती सब ख्रीष्ट धर्म अवलंबी थे शांति मिल ना इतने से जीवन पाइले प्रभुपद किसी करना प्रभुपद केवल एति वैष्णव घर पिला थिले कलिकतार जन्म बापा थिले वैष्णव तांकर गुरु कहते तुम विदेश को जाओ चैतन्य महाप्रभु जो बाणी अच्छी समग्र जीवन समग्र विश्व केमिति हरिनाम प्रचार हम लोक मैंने शांति रही तुम से प्रचार कर तुम शिक्षित युवक प्रभुपाद बहुत सुंदर इंग्लीश कही पारे लेक्चर सब अच्छी बही अच्छी जाते 70 वर्ष बयस 40 टंका नहीं जाते समग्र विश्व को से 12 थर परिभ्रमण कर 108 मंदिर स्थापन करके जाती वैष्णव मंदिर से किसी शिखे ना अलग धर्म से सनातन धर्म कृष्ण पूजा करवा तुलसी पूजा करवा गोमाता सेवा करवा हरिनाम करवा भोग लगे प्रसाद पाइबा जोड़ा वैष्णव धर्म नुआ कि नुहे आम शांति रही आप घर रुहतु किसी असुविधा ना भगवान को धरतु जदि भगवान को आम मझे न रखा घर टा कौन हो कूट धर्म कूट मान डिप्लोमेसी एंड पॉलिटिक्स सब समस्त जन कपट कर ये ताना कह ताना कह घर गोटे अशांति लोक मैंने घर रहा चाहते बजार को पलि आसती क्लब को पलाते आज देखुन आज एत लोक मैंने टूर सब जाने फ्रस्ट्रेटेड हो गले घर रहा मैंने कलिक जी हम चाल कड़े बुल छोट छोट कथ नहीं मुझे आलु कही तुम्हें कहीं आलु आन चल्ला गंड जदि से आलु आनना भूल लगे ठीक है तुम पेसेंस रख धर्ज टे रख आलु बिना रोसे हो पारे स्वामी आस मुझे पोटल सब्जी करने तुम्हें कहीं जहनी सब्जी कल लगे फैटे अरे जदि से करना अच्छी ना से गोटे आइटम हम टे धर्ज रख ये धर्ज शक्ति कम कहीं जो मैंने ईश्वर विश्वास विश्वासी नुहत जो मैंने हरिभजन करेन धर्ज रही डिसएग्रीमेंट गुडा कूट धर्म डिप्लोमासी पॉलिटिक्स ये तानार कह सी तानार कह के पा छुआ मैंने के कष्ट गृहेशु कूट धर्मेशु दुख तंत्रेशु अतंद्रित भगवान जी आप भजन न करेंगे जिते आप एक्सपर्ट हूँ दक्ष हूँ घर ये चलो खाली पॉलिटिक्स गुटा मिछ कथा गुड़ाक आपड़ा किए कौन आप कानार कहते शाशु शुरू कौन कहले शा कौन कहले स्टाफ कौन कहले किए कौन कहले कूट धर्म कह जाए आ गृह किद्रु संग्रह दुख तंत्रेशु घर हूँ दुखर प्राधान्य जाए
ସେ ଘରକୁ ପଶିଲା ମାନେ ଆପଣଙ୍କୁ ଗୋଟେ ବର୍ଡ଼ନ ଭଳିଆ ଲାଗିବ, ଦୁଃଖ ଲାଗିବ। କିନ୍ତୁ ଗୃହସ୍ଥ ଆଶ୍ରମ କୁହାଯାଏ, ଘରେ ଭଗବାନଙ୍କୁ ରଖିବା ଦରକାର। ଜଗନ୍ନାଥଙ୍କର ଫଟୋ ରଖିବେ, କୃଷ୍ଣଙ୍କର ଫଟୋ ରଖିବେ, ଡେଲି ପୂଜା କରିବେ, ଭୋଗ ଲଗେଇବେ, ଆରତୀ କରିବେ, ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଲାଗିବ। କୁର୍ବନ୍ ଦୁଃଖ ପ୍ରତିକାରମ ସୁଖବତ୍ ମନ୍ୟତେ ଗୃହୀ। ହେମା, ହରିଭଜନ ବିନା ଯେତେ କର୍ମ କଲେ ବି ଏ ଗୃହସ୍ଥ ଜୀବନରେ ସୁଖ ନାହିଁ। ସୁଖବତ୍, ବତ୍ ଶବ୍ଦ କେମିତି ଲାଗେ, ବତ୍ ପ୍ରତୀୟମାନ ହୁଏ, ସୁଖ ନ ତୁମ ସୁଖମ ଅସ୍ତି, ସୁଖବତ୍ ବତ୍ ପ୍ରତ୍ୟୟ ହେଇଛି ସୁଖ ଭଳି। ଆଜ୍ ଲାଇକ୍ ଆଜ୍ ହାପିନେସ୍, ଲୁକ୍ସ ଲାଇକ୍ ହାପିନେସ୍, ଇଂଲିଶ ଯେମିତି କୁହନ୍ତି ସୁଖ ଭଳି। ମାନେ ଏ ଜୀବନରେ ହରିଭକ୍ତି ବିନା ଯାହା ଯାହା କର୍ମ ଗୁଡାକ ସୁଖ ଭଳି ଲାଗେ। ସୁଖ ସେଠି ନାହିଁ, ମାନେ କ'ଣ କରନ୍ତି, କୁର୍ବନ୍ ଦୁଃଖମ ପ୍ରତିକାର। କ'ଣ ଗୃହସ୍ଥ ଜୀବନରେ ହରି ଭଗବାନ ଡାକିଲେ ସୁଖ ନାହିଁ, କହିଲେ ନାହିଁ ସୁଖ ନାହିଁ, ସୁଖ କେଉଁଟା ନା ଗୋଟିଏ ସୁଖ ଅଛି, କୁର୍ବନ୍ ଦୁଃଖ ପ୍ରତିକାର। ଦୁଃଖର ପ୍ରତିକାର ହେଉଛି ସୁଖ। ଆପଣଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରିଦେବେ ସେତିକି ସୁଖ। ମୁଣ୍ଡରେ କିଛି ବର୍ଡ଼ନ ଅଛି, ସେତିକି ସମାଧାନ କରିଦେଲେ ସୁଖ। ପୁଣି ତାପରେ ଗୋଟେ ବର୍ଡ଼ନ ଆସିଲା, ତାକୁ ସମାଧାନ କରି ସୁଖ। ସମସ୍ୟାର ସମାଧାନ ହେଉଛି କେବଳ ଗୋଟେ ସୁଖ, ଆଉ କିଛି ନାହିଁ। ପୁଅ ପାଠ ପଢ଼ୁନି, ପାଠ ପଢ଼ିଲା, ମେଟ୍ରିକ ପାସ୍ କରିଗଲା, ଟିକେ ସୁଖ, ଯାହା ହଉ ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଗଲା। ପୁଣି କେଉଁ କଲେଜରେ ଆଡ଼ମିସନ କରିବା, ପୁଣି ଆରମ୍ଭ ହେଇଗଲା ପ୍ରୋବ୍ଲେମ। ପୁଣି କେଉଁଠି ଜବ୍ କରିବ, କେଉଁଠି ବିବାହ ହେବ, ତାର କ'ଣ ହେଲା। ଜୀବନ ସାରା ଆମେ ଆମେ ରେସ୍ପନ୍ସିବିଲିଟି ନେବାର ଅଛି, ଦାୟିତ୍ୱ ନେବାର ଅଛି, କିନ୍ତୁ ସେ ଦାୟିତ୍ୱ ଆମର କର୍ତ୍ତବ୍ୟ ସମ୍ପାଦନରେ ବାଧକ ହେବା ଉଚିତ ନୁହେଁ। ଆମେ ପିଲାଛୁଆଙ୍କୁ ପୋଷିବାର ଅଛି, କିନ୍ତୁ ହରିଭଜନରେ ସଂସାର ଆମର ବାଧା ନ ହଉ। ସଂସାର କର୍ମ କରିବାକୁ ପଡ଼ିବ, ହରିଭଜନ ବି କରିବାକୁ ପଡ଼ିବ, ନିଜ ପାଇଁ କରିବାକୁ ପଡ଼ିବ, ପରିବାର ପାଇଁ କରିବାକୁ ପଡ଼ିବ। ସେଥିପାଇଁ ଟାଇମ୍ ଉଭୟକୁ ଦେବାକୁ ପଡ଼ିବ, ଭଗବାନ ପାଇଁ ଟାଇମ୍ ଦେବାକୁ ପଡ଼ିବ। କାରଣ ଭଗବାନ ସବୁ ଦେଇଛନ୍ତି, ସ୍ତ୍ରୀ ପୁତ୍ର କନ୍ୟାକୁ ଭଗବାନ ହିଁ ଦେଇଛନ୍ତି, ସେ ଅନୁକୂଳ ନହେଲେ ସେ ପ୍ରତିକୂଳ ହେଇଯିବେ, ଭଗବାନ ଅନୁକୂଳ ନହେଲେ। ସେଥିପାଇଁ ଭଗବାନଙ୍କୁ ଭଜନ କରିବାକୁ ପଡ଼ିବ। ଆମେ କ'ଣ କରୁଛୁ, ପୁରା ଭଗବାନଙ୍କୁ ଆଉ ସମୟ ହିଁ ନାହିଁ। 24 ଘଣ୍ଟା ଭିତରେ 2 ଘଣ୍ଟା ତ ଭଗବାନଙ୍କୁ ଆପଣ ଦେବେ ନା, 22 ଘଣ୍ଟା ଆପଣ ସଂସାର ପାଇଁ କାମ କରନ୍ତୁ। ସେ ସବୁକିଛି ଦେଇଛନ୍ତି, ଆଉ ସିଏ ଯଦି ପ୍ରତିକୂଳ ହେଇଯିବେ, କେହି ବି ଆପଣଙ୍କୁ ହେଲ୍ପ କରିପାରିବେନି। ପ୍ରଭୁପାଦଜୀ ମହାରାଜ ଏଠି ଲେଖିଛନ୍ତି, ତାଙ୍କ ଇଂଲିଶରେ ଲେଖିଛନ୍ତି, ସେ ବହୁତ ସୁନ୍ଦର ଇଂଲିଶ ତାଙ୍କ ଗ୍ରନ୍ଥ ଅଛି, ଆପଣମାନେ ପଢ଼ିବେ ସବୁ। ଏଇ ଭାଗବତ ପୂଜା କହୁଛି, ସଂସ୍କୃତ ଶ୍ଳୋକ ଭାଗବତ ସେଠି ଅଛନ୍ତି ସବୁ। ଇନ୍ ଦିସ୍ ମେଟେରିଆଲ ୱାର୍ଲ୍ଡ ହାପିନେସ୍ ମିନ୍ସ ସକ୍ସେସଫୁଲି କାଉଣ୍ଟ୍ରାକ୍ଟ ଦି ଇଫେକ୍ଟ ଅଫ୍ ଡିଷ୍ଟ୍ରେସ୍। ଏ ଭୌତିକ ଜଗତରେ ସୁଖ ହେଉଛି ସଫଳତା ଭାବରେ ଦୁଃଖର ପ୍ରତିକାର କରିବା, ହେଲେ ସୁଖ। ପ୍ରୋବ୍ଲେମ୍ କିଛି ଅଛି, ତାକୁ ସମାଧାନ କରିଦିଅ, ସେତିକି ଟିକିଏ ସୁଖ, ତାପରେ ପୁଣି ପ୍ରୋବ୍ଲେମ୍। ଏ ହେଉଛି ଜୀବନ। ଗୃହସ୍ଥ ଜୀବନରେ ଈଶ୍ୱର କୃପା ନ କଲେ ଏସବୁ ଜିନିଷ ହେଇପାରିବନି। ଭଲ ସ୍ତ୍ରୀଟିଏ ମିଳିବା, ଭଲ ପିଲାଟିଏ ମିଳିବା, 4ଟି ଜିନିଷ ଦେଖନ୍ତୁ। ଏ ବିଦୁର ନୀତିରେ ଅଛନ୍ତି, ବିଦୁର କହୁଛନ୍ତି, ବିଦୁର ବହୁତ ଦୁଃଖ କରୁଥିଲେ ଧୃତ ଭାଇଙ୍କର ଅବସ୍ଥା ଦେଖି। ଗୋଟିଏ ଖରାପ ପୁଅ ତାଙ୍କ ଭାଇଙ୍କି କେତେ କଷ୍ଟ ଦେଉଛି, ତାଙ୍କ ଭାଉଜଙ୍କୁ କେତେ କଷ୍ଟ ଦେଉଛି, ବଂଶକୁ କେତେ କଷ୍ଟ ଦେଉଛି। ବିଦୁର ନୀତି କି ବୋଧେ, ଚତ୍ୱାରି ତେ ତାତ ଗୃହେ ବସନ୍ତୁ, ଶ୍ରିୟାଭିଜୁଷ୍ଟସ୍ୟ ଗୃହସ୍ଥ ଧର୍ମେ, ବୃଦ୍ଧ ଜ୍ଞାତି ଅବସର୍ଣ୍ଣମ କୁଲୀନମ୍, ସଖା ଦରିଦ୍ର ଭଗ୍ନିଚ ଅନପତ୍ୟା। କେଉଁ ଗୃହସ୍ଥ ଜୀବନ ଶୋଭା ପାଏ, କେଉଁ ଗୃହସ୍ଥ ପରିବାର ଶୋଭା ପାଏ, ନୀତିରେ କହୁଛନ୍ତି 4ଟି ଜିନିଷ ଯଦି ସେ ଗୃହରେ ଅଛି ଶୋଭା ପାଇବ। ଇଏ ହେଉଛି ଶ୍ରିୟାଭିଜୁଷ୍ଟସ୍ୟ, ଇଏ ହେଉଛି ଗୃହସ୍ଥ ଜୀବନରେ ଐଶ୍ୱର୍ଯ୍ୟ ବା ସୌନ୍ଦର୍ଯ୍ୟ। କ'ଣ
ବୃଦ୍ଧ ବୃଦ୍ଧ ଲୋକର ସେବା ହେଉଛି ଶାଶୁ ଶ୍ୱଶୁର ପିତା ମତେ ଯିବି ବୃଦ୍ଧ କାରଣ ଆମେ ଦିନେ ବୃଦ୍ଧ ହବା ଯୁବକ ଅବସ୍ଥାରେ ଆମେ ଭାବନ୍ତି ଏ ବୃଦ୍ଧ ଓଲ୍ଡ ଏଜ୍ ଓଲ୍ଡ ଲୋକମାନେ ଏଇଟା ଗୋଟେ ବର୍ଡନ ଆମ ଉପରେ ନା ଆମେ ବି ଦିନେ ବର୍ଡନ ହବା ନା ସମାଜ ଉପରେ ବିଦେଶରେ ଯେମିତି ସବୁ ଓଲ୍ଡ ଏଜ୍ ହାଉସ୍ ଅଛି ଇଣ୍ଡିଆରେ ସବୁ ସୃଷ୍ଟି ହେଇଗଲାଣି ପିତାମାତାଙ୍କୁ ଦାୟିତ୍ୱ ନେବା କ'ଣ କରିବେ ଜୀବନକୁ ଏମିତି ଗଢ଼ି ଦେଇଛନ୍ତି ଆଧୁନିକ ସଭ୍ୟତାରେ ବର୍ତ୍ତମାନ ପିତାମାତାର ଦାୟିତ୍ୱ ବି କିଏ ନେବା ପାଇଁ ରାଜି ନାହାନ୍ତି ବୃଦ୍ଧ ଯୋଉ ବୃଦ୍ଧ ଆଉ ଜ୍ଞାତି ଜ୍ଞାତି ମାନେ ଆପଣ ସମ୍ବନ୍ଧୀ ଯୋଉମାନେ ଅଛନ୍ତି ଘରେ ଯୋଉମାନେ ମେମ୍ବର ଏମାନଙ୍କୁ ବି ଦାୟିତ୍ୱ ନେବାକୁ ପଡିବ ଆଉ ଅବସନ୍ନ କୁଲୀନ କିଏ ଆପଣଙ୍କ ରିଲେଟିଭ ଅଛନ୍ତି ଯିଏ ବହୁତ ଦୁଃଖରେ ଅଛନ୍ତି ତାଙ୍କୁ ଆପଣ ସାହାଯ୍ୟ କରିବେ ସଖା ଦରିଦ୍ର ଆପଣ କିଏ ବନ୍ଧୁ ଅଛନ୍ତି ସେ ଦରିଦ୍ର ଅଛି ତାକୁ ଟିକେ ସାହାଯ୍ୟ କରିବେ ଆଉ ଭଗ୍ନୀ ଅନପତ୍ୟା ଆପଣଙ୍କ ଭଉଣୀ ଅଛନ୍ତି ତାର ପିଲାଛୁଆ ନାହାନ୍ତି ତାର ଯତ୍ନ ନେବେ ଇଏ ହେଉଛି ଗୃହସ୍ଥ ଜୀବନର ଶୋଭା ପିତାମାତା ବୃଦ୍ଧ ପିତାମାତାଙ୍କର ସେବା କରିବା ଦରକାର ନା ଆମେ ବୃଦ୍ଧ ହବା ନା ଭଗବାନ ଦେଖୁଛନ୍ତି ନା ମନୁ ମହାରାଜ ତ ସିଦ୍ଧ ସ୍ୱାମୀ ତ ମନୁ ମହାରାଜଙ୍କର ମନୁସଂଗୀତ ରଣୀ ସବୁବେଳେ ଟୀକାରେ ସଂସ୍କୃତ ଟୀକାରେ ୟୁଜ୍ କରନ୍ତି ସେ ଭର୍ସକୁ ବୃଦ୍ଧ ଚ ମାତ ପିତରୁ ସତୀ ଭାର୍ଯ୍ୟା ସୁତ ଶିଶୁ ଅପକାର୍ଯ୍ୟମ ସତମ କୃତ୍ୱା ଭର୍ତ୍ତବ୍ୟ ମନୁ ଅବ୍ରବିତ୍ ପାପ କରିବା ପାଇଁ କେବେ କୁହାଯାଏନି କେବଳ ଏଇ କେସ୍ରେ ପାପ କରିବା ପାଇଁ କୁହାଯାଇଛି ମିଛ କହିବା ପାଇଁ ଚୋରି କରିବା ପାଇଁ କେବେ ଶାସ୍ତ୍ରରେ କୁହାଯାଏନି କେବଳ ଗୋଟେ ଏମର୍ଜେନ୍ସି ପିରିୟଡ୍ ଅଛି ଯେଉଁଠି ମିଛ କହିଲେ କିଛି ପାପ ହେଇଗଲେ ବି ଦୋଷ ନାହିଁ ସେଇଟା ହଉଛି ଏଇଟା ବୃଦ୍ଧ ଯୋ ମାତ ପିତରୁ ଆପଣ ବାପା ମା ବୃଦ୍ଧ ଆପଣ ତାଙ୍କୁ ପୋଷି ପାରୁନାହାନ୍ତି ଆପଣ ଖଟିକି ଆପଣ ଯଦି ଗୋଟେ ମିଛ କଥା କହିକି କିଛି କରିକି ଆଣୁଛନ୍ତି ପାପ ଲାଗିବନି କାରଣ ଆପଣ ପାଇଁ କରୁନାହାନ୍ତି ଚେଞ୍ଜ ହେଲା ଏ ବାପା ଦେଖ କେଉଁଟା କଲା କ'ଣ କଟିଗଲା ଗୋଟେ ସାଉଣ୍ଡ ହରେ କୃଷ୍ଣ ଟିକେ ନଜର ରଖିବା ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ଏ ବ୍ୟାକ୍ ସାଇଡ୍ ବକ୍ସ ଦେଖ ବୃଦ୍ଧ ଯୋ ମାତ ପିତର ବାପା ମା ଯଦି ବୃଦ୍ଧ ଅଛନ୍ତି ଆପଣଙ୍କ ଆପଣଙ୍କର ଇନକମରେ ତାଙ୍କୁ ପୋଷି ପାରୁନାହାନ୍ତି ଆପଣ ଯଦି କେଉଁଠି ମିଛ କହିକି କିଛି ଭୁଲ କରିକି ପଇସା ଏଇଟା ଇମର୍ଜେନ୍ସି ପିରିୟଡ୍ ତାପରେ କରିବେନି ଅସହାୟ ନା ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ପଡିବ ବୃଦ୍ଧ ଚ ମାତ ପିତରୁ ସତୀ ଭାର୍ଯ୍ୟା ଆପଣଙ୍କ ସ୍ତ୍ରୀ ଅଛନ୍ତି ସେ ସତୀ ସେ କେବେ ବାହାରକୁ ଯିବେନି କାହାକୁ ମାଗିବେନି ସେ କେବଳ ଘରେ ରହିବେ ସତୀ ନାରୀକୁ ପୋଷଣ କରିବା ପାଇଁ ଯଦି ଆପଣ ଆପଣଙ୍କ ଧନରେ ଆପଣ ଚଳେଇ ପାରୁନାହାନ୍ତି ତା ପାଇଁ ମିଛ କହିକି ଆପଣ ଆଣିପାରିବେ ସତୀ ନାରୀ ନା ବୃଦ୍ଧ ଯୋ ମାତ ପିତରୁ ସତୀ ଭାର୍ଯ୍ୟା ସୁତ ଶିଶୁ ଛୋଟ ପିଲାଟେ ଅଛି ତାକୁ ଆପଣଙ୍କ ଛୋଟ ପିଲାଟେ ତାକୁ ବହୁତ ବଡ଼ ବ୍ୟାଧି ହେଇଯାଇଛି ଆପଣଙ୍କ ଟଙ୍କାରେ ଆପଣ ତାକୁ ଭଲ କରିପାରିବେନି ଆପଣ ସେଠି ମିଛ କହିଲେ ବି ମିଛ କହିବା ପାଇଁ କୁହା ହଉନି କିନ୍ତୁ ସେ କେସ୍ରେ କୁହାଯାଇପାରିବ ସେଠି ପାପ ଲାଗିବନି ଭର୍ତ୍ତବ୍ୟ ମନୁ ଅବ୍ରବିତ୍ ଅପକାର୍ଯ୍ୟମ ସତମ କୃତ୍ୱା ସ୍ୱାମୀ ପାଦ ଲେଖୁଛନ୍ତି ସିଦ୍ଧର ସ୍ୱାମୀ ଶହ ଶହ ବାର ଭୁଲ କର୍ମ କରିକି ବି ତାଙ୍କୁ ପୋଷିବା ଦରକାର କାରଣ ସେମାନେ ଅନାଥ ଆଜିକାଲି କି ବାପା ମାଙ୍କ ପାଇଁ ପାପ କରୁନାହାନ୍ତି ଆଜି ନିଜ ପାଇଁ ସମସ୍ତେ ଭୋଗ କରିବା ପାଇଁ କରୁଛନ୍ତି ସାଉଣ୍ଡ ବଦଳିଗଲା ଇ ବକ୍ସ ଦେଖ ହରେ କୃଷ୍ଣ ଠିକ ଅଛି ରଖ ଆଉ ହାତ ଲଗାନି ସେଟା ଲୁଜ୍ କନେକ୍ସନ୍ ରହୁଛି କାଲି ଦେଖିବ ଏସବୁ ନୀତି ରହିଛନ୍ତି ଗୃହରେ ଯେତେ ଆମେ ଯଦି ଭଗବାନଙ୍କୁ ଭଜନ ନ କରିବା ଈଶ୍ୱରଙ୍କର ପୂଜା ନ କରିବା ଏ ନିୟମ ଗୁଡ଼ିକ ନ ମାନି ଆମେ ସୁଖରେ ରହିପାରିବେନି ଯେତେ ଆମେ ଚାଲାକ୍ ହୁଅନ୍ତୁ ଯେତେ ଡିପ୍ଲୋମାସି ପଲିଟିକ୍ସ ଯେତେ ଆପଣ ଏକ୍ସପର୍ଟ ହୁଅନ୍ତୁ ଦୁଃଖ ସୁଖ କିଛି ନାହିଁ ସୁଖ ଭଳି ସବୁ ଲାଗେ ସୁଖ ବତ୍ ଈଶ୍ୱରଙ୍କ ବିନା ସୁଖ କ'ଣ ଅଛି ଆମେ କର୍ତ୍ତବ୍ୟ କରୁଛେ କେବଳ ଈଶ୍ୱର ସୁଖ ଦେଇପାରିବେ
ଏ ଜଗତକୁ ଆମେ ଆସିଛେ କର୍ମ କରିବା ପାଇଁ, ଯେମିତି ଆମେ ମାନେ ସାଧୁ ହେଇଛୁ ଆମେ କର୍ମ କରୁଛୁ ଭଗବାନଙ୍କ ପାଇଁ। ଆମେ ତାଙ୍କ ପାଖକୁ ଯିବୁ କି ନାହିଁ, ଆମ ଜୀବନରେ ସୁଖ ଅଛି କି ଦୁଃଖ ଅଛି ଆମେ ଚିନ୍ତା କାଲକୁଲେଟ୍ କରୁନୁ, ଆମ କର୍ତ୍ତବ୍ୟଟା କରିବାକୁ ପଡ଼ିବ। ଆମେ ଭଜନ କରିବୁ, ଆମ ପାଇଁ ଯେଉଁ ନିୟମ ଅଛି ଆମେ ସେତିକି କରିବୁ। ସେ ଆମକୁ ପାଦରେ ଦଳେଇ ଦେବେ କି ଆମକୁ କୋଳରେ ବସେଇବେ କି ବୈକୁଣ୍ଠକୁ ନେବେ କି ଏଠି ଛାଡ଼ି ଦେଇକି ଯିବେ, ଆମେ କାହିଁକି ଚିନ୍ତା କରିବୁ? ଜଣେ ଗୃହସ୍ଥ ସେଟା ଶିଖିବା ଦରକାର, ମୋର ଯେତିକି କର୍ତ୍ତବ୍ୟ ମୁଁ କରିବି। ସୁଖ ଦୁଃଖ ଜୀବନର ଗୋଟେ ପାର୍ଟ। ଆପଣ ଭାବନ୍ତୁନି ଆମେ ସାଧୁ ହେଇଛୁ ଆମ ଜୀବନରେ ସୁଖ ଦୁଃଖ ନାହିଁ, ଅଛି, ସେଟାକୁ ଆମେ କାଲକୁଲେଟ୍ କରୁନା, ଏଟା ଆମର ଡ୍ୟୁଟି। ସମସ୍ତଙ୍କ ଜୀବନରେ କିଛି ଅଛି ସୁଖ ଦୁଃଖ, ଏ ଜଗତଟା ଏମିତି ତିଆରି କରାଯାଇଛି, ଏଠି ଆସିଲେ ସୁଖ ଦୁଃଖ ଭୋଗିବାକୁ ପଡ଼ିବ। ଭାବ ଟୋଟାଲ ଏଟ୍ ଦେର୍ ଇଜ୍ ନୋ ଅଦର ୱେ, ଏଠି ସହନ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏଠି କେହି ଭଲରେ ନାହାନ୍ତି, ସମସ୍ତଙ୍କର କିଛି ସମସ୍ୟା ରହିଛି। ଏ ସମସ୍ୟାରେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ରାମଙ୍କୁ ଆଶ୍ରୟ କରୁଛନ୍ତି, ସେମାନେ ସମସ୍ୟାରେ ତରିପାରିବେ। ସେଥିପାଇଁ ଆମେ ହାତ ଟେକନ୍ତି, ଏଥିପାଇଁ ହାତ କାହିଁକି ଟେକୁଛେ, ନାମ କଲାବେଳେ ହାତ ଏଥିପାଇଁ ଟେକୁଛେ, ପ୍ରଭୁ ମୁଁ ଆପଣଙ୍କ ଶରଣ ଯାଉଛି। ଅର୍ଥାଗମମ୍, ଇଏ ଗୋଟେ ଜଣେ ନୀତିକାର ଲେଖିଛନ୍ତି, ଗୃହସ୍ଥ ଜୀବନରେ କ'ଣ କ'ଣ ସୁଖ। ଅର୍ଥାଗମମ୍ ନିତ୍ୟ ରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ ସମକମ ବାପା ବଶ୍ୟଶ୍ଚ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକ ସୁଖା ନିରାଜନ। ଏ ଛଅଟା ଜିନିଷ ଏଇ ଲୋକରେ ସୁଖ ଦିଏ। ଆପଣ କେତେ ପଢ଼ିଛନ୍ତି, କେତେ ବଡ଼ ବଡ଼ ଲୋକକୁ ଡାକି ଦିଅନ୍ତୁ, ସେ ଏଗୁଡ଼ା ପଢ଼ିଦେବେ, ସେ ଆଡମିଟ୍ କରିବେ ହିଁ କରିବେ। ଏ ଛଅଟା ଜିନିଷ ନହେଲେ ଆପଣ କେବେ ସୁଖ ରହିପାରିବେନି, ଆଉ ଈଶ୍ୱରଙ୍କ କୃପା ବିନା ଏଇ ଛଅଟା ଜିନିଷ ଆପଣ ପାଇପାରିବେନି। ଭଗବାନଙ୍କୁ ଆମେ ଯେଉଁ ଡାକୁଛେ ବ୍ଲାଇଣ୍ଡଲି ନୁହେଁ, ଈଶ୍ୱରଙ୍କର ସାହାଯ୍ୟ ବିନା, ଜଗନ୍ନାଥଙ୍କର ସାହାଯ୍ୟ ବିନା ଆମେ କେବେ ବି ସୁଖରେ ରହିପାରିବାନି ସଂସାରରେ। କ'ଣ କ'ଣ ଛଅଟି ଜିନିଷ ଶୁଣନ୍ତୁ। ଅର୍ଥାଗମମ୍ ନିତ୍ୟମ, ଘର ଚଳାଇବା ପାଇଁ ଯେତିକି ଟଙ୍କା ପଇସା ଦରକାର ସେ ନିତ୍ୟ ଆସୁଥିବା ଦରକାର। ମନିଟାରୀ ପ୍ରୋବ୍ଲେମ, ଆର୍ଥିକ ସମସ୍ୟା ରହିଲେ ସବୁବେଳେ ଝଗଡ଼ା ଲାଗିବ ସ୍ୱାମୀ ସ୍ତ୍ରୀ। ଯଦି ଭଗବାନ କୃପା କରୁଛନ୍ତି, ଆପଣଙ୍କର ଇନକମ୍ ଠିକ୍ ରହିଛି, ସାଲାରୀ ଠିକ୍ ରହିଛି, କିଛି ଚଳି ଘର ଚଳିଯାଉଛି, ଏ ପ୍ରଭୁଙ୍କର କୃପା। ଅର୍ଥାଗମମ୍ ନିତ୍ୟ ଅରୋଗିତାଂଚ, ରୋଗ ନଥିବ। ଦେଖନ୍ତୁ ଆମ ହାତରେ କ'ଣ ଅଛି ସୁଖ ରହିବା ପାଇଁ, ଯଦି ଭଗବାନ କୃପା ନକରି ଏଗୁଡ଼ାକ ଫୁଲଫିଲ୍ ହେଇପାରିବ? ପ୍ରଭୁଙ୍କର କୃପା। ଅର୍ଥାଗମମ୍ ନିତ୍ୟମ, ପ୍ରତିଦିନ ଅର୍ଥ ଆସୁଥିବ ଯେତିକି ଦରକାର ଘର ଚଳାଇବା ପାଇଁ। ଆଉ ଅରୋଗିତା ଚ, ଅର୍ଥ ଆସିଲେ କ'ଣ, ଯଦି ରୋଗ ଥିବ ସେ ସେ ଘର ଗୃହରେ ସବୁବେଳେ ଜଣେ ରୋଗୀ ହେବେ ସମସ୍ତେ ଦୁଃଖୀ ହେବେ। ଗୃହଟା କେମିତି ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ଏଭଳି ଦେଖୁଛନ୍ତି ହାତରେ, ଏଇଟା କ'ଣ କୁହନ୍ତି ଓଡ଼ିଆରେ, ପାପୁଲି, ପାପୁଲି କୁହନ୍ତି ନା, ଦେଖନ୍ତି ଇଏ ସବୁ ଆଙ୍ଗୁଠି ସହିତ କନେକ୍ଟ ହେଇକି ରହିଛନ୍ତି, ଏ ସବୁ ଧାରଣ କରି ରହିଛନ୍ତି। ଆମ ପରିବାରଟା ଏଭଳି, ଏ ପରିବାର ମେମ୍ବର ମାନେ ଏ ଅଙ୍ଗୁଠି ଭଳି, ଯଦି ଗୋଟେ ଅଙ୍ଗୁଠି କୋପରେଟ୍ କରୁନି, ଇଏ ସାହାଯ୍ୟ କରୁନି, ଇଏ କହୁଛି ମୁଁ ତାଙ୍କ ସାଙ୍ଗରେ ମିଶିବିନି, ଦେଖନ୍ତୁ ସମସ୍ତେ କଷ୍ଟ ପାଉଛନ୍ତି। ପ୍ରଭୁପାଦଜୀ ମହାରାଜ ଉଦାହରଣ ଦିଅନ୍ତି, ଯେମିତି ଗୋଟେ ଫିଙ୍ଗର କୋପରେଟ୍ କରୁନି, ସେ ଗୋଟେ ଫିଙ୍ଗର ତାହେଲେ ଫାଇଟିଂ କରିବ, ଏକାଟା ଏକୁଟିଆ ସେ ଭାଙ୍ଗିଯିବ, ସେ ବଳ ପାଇବନି, କିନ୍ତୁ ସେ ଗୋଟେ ଫିଙ୍ଗର ତାହେଲେ ଚାରିଜଣ ସାଙ୍ଗରେ ମିଶି ଯାଉଛି, ସମସ୍ତେ ଷ୍ଟ୍ରେଙ୍ଗ ଦେଇ ହେଇଯାଉଛି। ଇଏ ଜଣେ ନ ମିଶିଲା ବେଳକୁ ଏ ଚାରିଜଣ ବି କଷ୍ଟ ପାଉଛନ୍ତି, ପରିବାର ଜୀବନ ସେଇଭଳି। ଆମେ କେବଳ ଚାହୁଁଛେ ମୁଁ ଭଲରେ ରହିବି, ନା ଆମେ ଭଲ ରହିଲେ ପରିବାରଟା ଭଲ ରହିବନି, ପରିବାର ପାଞ୍ଚ ଜଣଙ୍କୁ ନେଇକି ନା। ଅର୍ଥାଗମମ୍ ନିତ୍ୟ ଅରୋଗିତା ଚ, ନିତ୍ୟ ଅର୍ଥ ଆସୁଥିବ ଆଉ ରୋଗ ନଥିବ। ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ, କେତେ ସୁନ୍ଦର ଲେଖିଛନ୍ତି, ଭଗବାନ କୃପା ବିନା କେବେ ଏଇଟା ସମ୍ଭବ ହବନି। ପ୍ରିୟା ଚ ଭାର୍ଯ୍ୟା, ଆପଣଙ୍କ ସ୍ତ୍ରୀ ପ୍ରିୟା ହେଇଥିବ, ଜଣେ ଆଳାପି ସ୍ନେହୀ ପ୍ରେମୀ ହେଇଥିବ, ଓଡ଼ିଆ ଯାହା କହୁଛି ସେ ମଣିଷକୁ ଚିହ୍ନିଥିବ। ପ୍ରିୟା କ'ଣ ହେଇଥିବ, ପ୍ରିୟ ବା ଦିନିଚ, ପ୍ରିୟ କଥା କହୁଥିବ, ଭଲ କଥା ବୋଧେ କହିବ, ନାରୀର ଗୋଟେ ବଡ଼ ସମ୍ପତ୍ତି ହେଲା ସେ ସୁନ୍ଦର କଥା କହିବ। ସବୁ କରିକି ଯଦି ଘରେ ସବୁବେଳେ
ମାନେ ଖାରଖାର ଖାରଖାର କଥା ହିଁ ମାଡ଼ପିଟ ଲାଗିଲେ ସବୁବେଳେ ଦେଖିବ ହଜବେଣ୍ଡ ୱାଇଫ୍ରେ ଡିସଏଗ୍ରିମେଣ୍ଟ ଚାଲିବ। ଚାଣକ୍ୟ ତ ଏମିତି କହିଦେଇଛନ୍ତି ଡାଇରେକ୍ଟ, ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ଅପ୍ରିୟ ବାହାଦିନୀ ଅରଣ୍ୟମ ତେନ ଗନ୍ତବ୍ୟମ ଯଥା ଅରଣ୍ୟ ତଥା ଗୃହମ। ପ୍ରଭୁପଦ ବାରମ୍ବାର ତ କୋଟ୍ସ କରନ୍ତି, ମା ଯାହାର ଘରେ ନାହିଁ ସ୍ତ୍ରୀ ଅପ୍ରିୟ କଥା କହୁଛି, କେତେବେଳେ ଭଲ କଥା କହୁନି। ଚାଣକ୍ୟ କହୁଛନ୍ତି ଅରଣ୍ୟମ ତେନ ଗନ୍ତବ୍ୟମ, ସେ ବଣକୁ ପଳେଇବା ଦରକାର, ଯଥା ଅରଣ୍ୟମ ତଥା ଗୃହମ। ବଣରେ ଯେତିକି କଷ୍ଟ ମିଳିବ ଏ ଘରେ ବି ସେତିକି କଷ୍ଟ ମିଳିବ, ବରଂ ବଣ ରହିଲେ ପଶୁପକ୍ଷୀମାନେ ଏମିତି ଝଗଡ଼ା କରିବେ। ଦମ୍ପତ କଳହ ନାସ୍ତି ତତ୍ର ଶ୍ରୀଂ ସ୍ୱୟଂ ଆଗତ। ଯେତେ ଧନ ଆପଣ ରୋଜଗାର କରନ୍ତୁ, ସ୍ୱାମୀ ସ୍ତ୍ରୀ ଯଦି କଳହ ରହିଲେ ସେଠି ଲକ୍ଷ୍ମୀ ରହିବେନି। ଲକ୍ଷ୍ମୀ ମାନେ ବ୍ୟାଙ୍କ ବାଲାନ୍ସ ନୁହେଁ, ସୁଖ ଶାନ୍ତି ସ୍ନେହ ମମତା ଇଏ ଲକ୍ଷ୍ମୀ ରହିବେନି, ପଇସା ରହିଥିଲେ କ'ଣ ହବ। ପ୍ରିୟା ଚ ଭାର୍ଯ୍ୟା ପ୍ରିୟ ବାଦିନୀ ଚ ବଶ୍ୟଶ୍ଚ ପୁତ୍ର ଅର୍ଥକାରୀ ଚ ବିଦ୍ୟା। ପୁଅ କଣ୍ଟ୍ରୋଲରେ ଥିବ, ପୁଅଟା ଯଦି କଥା ନ ମାନୁ ବହୁତ ଦୁଃଖ, ଆଉ ଅର୍ଥକାରୀ ଚ ବିଦ୍ୟା, ପୁଅ ଯେଉଁ ପାଠ ପଢ଼ୁଥିବ ସେଥିରେ ଅର୍ଥ ଦୁଇଟା ରୋଜଗାର କରିପାରୁଥିବ। ଷଡ଼ଜୀବ ଲୋକ ପୁଣି ଖସିଲା, ସେଟା ଦେଖ ସେଠି କୋଉଠୁ କକଡ଼ରେ ହାତ ବାଜନି, ଦୂରେଇକି ରୁହ। ଏଇ ଛଅଟି ଜିନିଷ ସୁଖ ଦିଏ ପ୍ରକୃତରେ, ଭଗବାନଙ୍କୁ ଶରଣ ନଗଲେ ଏ ଛଅଟି ଜିନିଷ ଆମକୁ ମିଳିବନି। ଭଗବାନଙ୍କୁ ଡାକିବାଟା କୌଣସି ଭାବରେ ଭୁଲ ନୁହେଁ, ଆମ ପାଖରେ ଛଅଟା ଭିତରୁ ଚାରିଟା ଥାଇପାରେ, ଦୁଇଟା ନ ଥାଇପାରେ, ଦୁଇଟା ଥାଇପାରେ ଚାରିଟା ନ ଥାଇପାରେ, କିମ୍ବା ଛଅଟାରେ ଛଅଟା ନ ଥାଇପାରେ, କିଛି କହିପାରିବେନି ଆମେ। ଏ ଜିନିଷ ନହେଲେ ଆମେ ସୁଖରେ ରହିପାରିବାନି। ସ୍ତ୍ରୀ ସ୍ନେହୀ ହେଇଥିବ, ଭଲ କଥା କହୁଥିବେ, ଆପଣ ଘରେ ରୋଗ ନଥିବ, ଧନ ଥିବ, ଭଲ ପୁତ୍ରଟିଏ ଥିବ, ଅର୍ଥକାରୀ ବିଦ୍ୟା ଥିବ, ଆମ ହାତରେ କ'ଣ ଅଛି? ଏଗୁଡ଼ା ନହେଲେ ଆପଣ ଘରେ ସବୁବେଳେ ଅଶାନ୍ତିରେ ରହିବେ, ଘରେ ପଶିଯିବେ, ପୁଅଟା ଅମଣିଷ ହେଇଗଲା, କଥା ମାରିଲାନି, ପୁଅ ଅମଣିଷ ହବ ସ୍ତ୍ରୀକୁ ଗାଳି ଦେବେ, ତୋ ପାଇଁ ଏମିତି ଅମଣିଷ ହେଲା, ତୁ ତାକୁ ଏମିତି ଦେଖିଲୁନି, ସ୍ତ୍ରୀ କହିବେ ତୁମେ ପାଠ ପଢ଼ଉନ, ତୁମେ ତାର କେୟାର କରୁନ, ଖାଲି ଘରେ ଝଗଡ଼ା ଚାଲିଥିବ। ସେଥିପାଇଁ ଭଗବାନଙ୍କ ଶରଣ ଯିବା ଆମ ଜୀବନରେ ହେଉଛି ଏକମାତ୍ର ଲକ୍ଷ୍ୟ, ତାଙ୍କ ଶରଣ ଗଲେ ହିଁ ଆମେ ସୁଖ ଶାନ୍ତିରେ ରହିପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଇଏ ବର୍ତ୍ତମାନ ଯୌବନ ଦୁଃଖ ସରିଗଲା, ବର୍ତ୍ତମାନ ବୃଦ୍ଧ ଦୁଃଖ ହେମା। ଏଇଭଳି ଭାବରେ ସେ ଅର୍ଥ ରୋଜଗାର କରି କରି ପାପରେ ଲୋଭ ଅଭିଭୂତ ହେଇଯାଏ, ଲୋଭ ବଢି ବଢିକା ଚାଲେ, ମୋ ପୁଅ ପାଇଁ ଏଇଟା କରିବି, ଝିଅ ପାଇଁ ଏମିତି କରିବି, ଗାଡି କରିବି, ଏମିତି ଲୋଭ ପାପ କରି କରି ଚାଲେ। ସେ ଯାହା ପାଇଁ ପାପ କରୁଛି ସେ ଯେତେବେଳେ ବୃଦ୍ଧ ହେଇଯାଏ, ବର୍ତ୍ତମାନ ବୃଦ୍ଧ ଦୁଃଖ ଶୁଣନ୍ତୁ। ପ୍ରଥମ ଦିନ ଆପଣ ଯେଉଁମାନେ ଆସିଥିଲେ ଶୁଣିଥିବେ, ଏଇ ଯେଉଁ ଆମେ ବିଷୟ ଆଲୋଚନା କରୁଛେ ୟାର ଅର୍ଥ ହେଲା, ହରିଭକ୍ତି ବିନା ବିଚିତ୍ରମ କର୍ମ କୃତ୍ୱା ସାଂସାରିକାଣମ୍ ଦୁଃଖମ ଅଧ୍ୟାୟ ତ୍ରୟଣ ପ୍ରପଞ୍ଚୟତି। ତିନୋଟି ଅଧ୍ୟାୟରେ ହରିଭଜନ ବିନା ଯେତେ ସୁନ୍ଦର କର୍ମ କଲେ ବି କେବଳ ଦୁଃଖ ମିଳିବ। କେଉଁ କେଉଁ ଦୁଃଖ ମିଳିବ? ବୀର ରାଘବାଚାର୍ଯ୍ୟ ତାଙ୍କ ଟୀକାରେ ଲେଖିଲେ, ଜନ୍ମ ଦୁଃଖ, ଗର୍ଭବାସ ଦୁଃଖ, ଶୈଶବ ଦୁଃଖ, ପୌଗଣ୍ଡ ଦୁଃଖ, ଯୌବନ ଦୁଃଖ, ବୃଦ୍ଧ ଦୁଃଖ, ମୃତ୍ୟୁ ଦୁଃଖ, ନର୍କରେ ଦୁଃଖ, ସବୁ ଦୁଃଖକୁ ଦେଖ। ବର୍ତ୍ତମାନ କେଉଁ ଦୁଃଖ ଗଲା? ବର୍ତ୍ତମାନ ଖାଲି ବୃଦ୍ଧ ଅବସ୍ଥାର ଦୁଃଖ ଗଲା, ନା ସରି, ଯୌବନ ଦୁଃଖ ଗଲା, ବର୍ତ୍ତମାନ ବୃଦ୍ଧ ଦୁଃଖ କ'ଣ ଶୁଣନ୍ତୁ। ଏବଂ ଯୌବନ ଅବସ୍ଥା ବୃତମ ଜରାବସ୍ଥା ବୃତମ, ବର୍ତ୍ତମାନ ଜରା ଅବସ୍ଥା ବୃଦ୍ଧ ଅବସ୍ଥା କହୁଛନ୍ତି। ଆମେ ଦିନେ ବୃଦ୍ଧ ହବା, ଏଟା ଶରୀର ପାଇଁ ଏଟା ଚ୍ୟାଲେଞ୍ଜ, ବିଜ୍ଞାନ ଯେତେ ଆଡ଼ଭାନ୍ସ କଲେ ବି ଏଟାକୁ ବନ୍ଦ କରିପାରିବେନି। ରୋଗ ହବ, ଶରୀର ଦିନେ ବୃଦ୍ଧ ହବ ଆଉ ମୃତ୍ୟୁବରଣ କରିବା, ଏଥିରେ କ'ଣ ଚ୍ୟାଲେଞ୍ଜ? ବୃଦ୍ଧ ଅବସ୍ଥାରେ କୁଟୁମ୍ବ ଭରଣ ଅକଳ୍ପା ମନ୍ଦ ଭାଗ୍ୟ ବୃଥୋଦ୍ୟମା ଶ୍ରିୟା ବିହୀନ କୃପଣ ଧ୍ୟାୟନ୍ତି ଧ୍ୟାୟନ୍ ସୁଶ୍ୟତି ମୂଢ଼ଧି।
ସେ ବହୁତ ଚେଷ୍ଟା କରୁଥିବ ମୋ ଘରେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବି, ଏତିକି ପଇସା ହେଇଗଲେ ଏମିତି କରିଦେବି ପିଲା ପାଇଁ ଛୁଆ ପାଇଁ, କିନ୍ତୁ ଏଇ ଅବସ୍ଥାରେ ବୃଦ୍ଧ ସମୟ ଆସିକି ପହଞ୍ଚିବ, ଅନଫୁଲଫିଲ୍ ଡିଜାୟାର ଇଂଲିଶରେ ଯାହା କୁହାଯାଏ, ଅପରିପୂର୍ଣ୍ଣ କାମନା। ବୃଦ୍ଧ ଅବସ୍ଥାଟା ଆପଣ ସମସ୍ତେ ଭାବନ୍ତି ବୃଦ୍ଧ ବୃଦ୍ଧ ବାବା ମା ମାନେ ସେଟା ସୁଖରେ ନାହିଁ, ତାଙ୍କର ସବୁବେଳେ ଅଶାନ୍ତି ଲାଗିକି ରହେ। ଯଦି ଚତୁର୍ଥ ଅବସ୍ଥାରେ ଯଦି ଭଜନ ନ କରିବେ, ସେ ଜୀବନ ସାରା ଯେଉଁ ଯେଉଁ କର୍ମ ଗୁଡ଼ା କରିଥିବେ ସେଗୁଡ଼ା ସବୁ ମନରେ ପଡ଼ିବ, ଆଉ ପିଲା ଛୁଆଙ୍କ ଚିନ୍ତା ବେଶୀ କରିବେ, ମୋ ପୁଅ ଏମିତି କଲାନି, ମୋ ଝିଅ ଏମିତି କଲାନି, ତାଙ୍କ ପାଇଁ ନା କ'ଣ କହୁଛନ୍ତି ମଉସା, ସତ ନା ମିଛ? ହଁ, ଚିନ୍ତା ହେଉନି, ସେମାନେ ଆପଣଙ୍କୁ ପଚାରିବେନି, କିନ୍ତୁ ଆପଣଙ୍କୁ ଚିନ୍ତା ଲାଗି ରହିଥିବ। ଝିଅ ବିବାହ କରିଦେଇଥିବେ, ପୁଣି ତା ଚିନ୍ତା କରୁଥିବେ, ସ୍ୱାମୀଟା ତାର ଭଲ ନାହିଁ, ଜୁଇଁଟା ଭଲ ପଡ଼ିଲାନି, ଆରେ ତା ଭାଗ୍ୟ ନେଇକି ସେ ଆସିଛି, କିନ୍ତୁ ଆମେ ଚିନ୍ତା ଛାଡ଼ିପାରିବେନି। ସଂସାରରୁ ଆମେ ବାହାରକୁ ଯିବାର ସମୟ ହେଇଗଲା, ହରିଙ୍କି ଡାକିବାନି, ପୁଣି ସେ ସଂସାର ଚିନ୍ତା କରିବା, ପୁଣି ସ୍ୱର୍ଗ ପାଇବା। ଏ ସଂସାରରୁ ଯିବା ପୂର୍ବରୁ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରି ଈଶ୍ୱରଙ୍କୁ ଭଲ ପାଇବାର ଅଛି। ପିଲା ଛୁଆଙ୍କୁ ସଂସାରକୁ ଘୃଣା କରିବାର ନାହିଁ, କିନ୍ତୁ ଏମାନଙ୍କ ପ୍ରତି ଅଧିକ ଆସକ୍ତି ନ ବଢ଼ୁ, କାରଣ ଏ ଆସକ୍ତି ବଢ଼ିଗଲେ ମୁଁ ଭଗବାନଙ୍କୁ ଭଲ ପାଇପାରିବିନି, ଭଗବାନଙ୍କୁ ଭଲ ନ ପାଇଲେ ମରଣ ବେଳେ କାହାର ନା କାହାର ଚିନ୍ତା ଆସିବ, ଯାହାର ଚିନ୍ତା ଆସିବ ସେଇ ସ୍ୱର୍ଗ ମିଳିବ। ଆମେ ଘୃଣା କରିବା ପାଇଁ କାହାକୁ ଚାହୁଁନେ, କିନ୍ତୁ ଅଧିକା ଅତି ଆସକ୍ତି କାହା ପ୍ରତି ବଢ଼ିବା ପାଇଁ ଆମେ ଚାହୁଁନେ, ଭଗବାନଙ୍କ ପ୍ରତି ସ୍ନେହ ରହୁ, କାରଣ ସମସ୍ତେ ଭଗବାନଙ୍କର। ବୃଦ୍ଧ ଅବସ୍ଥାରେ ସବୁବେଳେ ଅସମର୍ଥ, ହେଲ୍ପଲେସ୍ ଲାଗେ, ମୁଁ ଚାହିଁଥିଲି ଏତିକି କରିଥାନ୍ତି, ମୋର ବେକାର ହେଇଗଲା, ଏଇ ବିଜନେସ୍ଟା କରୁଥିଲି, ଏତିକି ପଇସା ହେଇଥାନ୍ତା, ଆସିଛି ଏତେ ପିଲା ଛୁଆମାନେ ଭଲରେ ରହିଥାନ୍ତେ, ଖାଲି ଚିନ୍ତା ଆସିବ, ଭଗବାନଙ୍କୁ ବି ଡାକି ନାହିଁ, ବର୍ତ୍ତମାନ ହେଲ୍ପଲେସ୍ ଲାଗିବ, ହୋପ୍ଲେସ୍ ଲାଗିବ, ଅସହାୟ ଲାଗିବ, ଆଉ ସବୁବେଳେ କଷ୍ଟ ପାଏ, ମୂଢ଼ତି। ଚତୁର୍ଥ ଅବସ୍ଥା କେବଳ ଭଜନ ପାଇଁ, ପିଲା ଛୁଆ ବଡ଼ ହେଇଗଲା ଆଉ ଚିନ୍ତା କରିବେନି, ବେଶୀ ଆପଣ ଚିନ୍ତା କଲେ କେବଳ କଷ୍ଟ ପାଇବେ। ଏ ଜଗତରେ କିଏ କେତେ କଷ୍ଟ ପାଏ, ଯାହାର ଯେତେ ଜଗତ ପ୍ରତି ସ୍ନେହ, ଯେତେ ଆପଣଙ୍କର ଅଧିକା ସ୍ନେହ ପିଲା ଛୁଆକୁ ଭଲ ପାଉଛନ୍ତି ସେତିକି କଷ୍ଟ ପାଏ। ଆରେ ପିଲା ଛୁଆ ତାଙ୍କ କର୍ମ ନେଇକି ଆସିଛନ୍ତି, ତାଙ୍କ ସୁଖ ଦୁଃଖ ଆଲର୍ଟ ହେଇକି ରହିଛି, ପାଞ୍ଚଟା ଜିନିଷ ଫିକ୍ସ ହେଇକି ରହିଛି, ଆମର ଫିକ୍ସ, ଆମ ପିଲା ଛୁଆଙ୍କର ବି ଫିକ୍ସ, ଏଇଟା କେବଳ ଭଗବାନ ଚେଞ୍ଜ କରିପାରିବେ। ମୁଁ କହୁଥିଲି ମନେ ପଡ଼ିଗଲା ଏବେ, ତାକୁ ଭାଗ୍ୟ କୁହାଯାଏ, ଏଇଟା ମାତୃ ଗର୍ଭରୁ ଲେଖା ହେଇଥାଏ, ସେଥିପାଇଁ ଓଡ଼ିଆରେ ନାହିଁ କପାଳ ଲିଖନ କିଏ କରିବ ଆନ, ଓଡ଼ିଆରେ ଲେଖା କୁହନ୍ତି, କପାଳରେ ଲେଖା ହେଇଛି ତ କିଏ କାଟିପାରିବେନି, କେବଳ ଈଶ୍ୱର ଚେଞ୍ଜ କରିବେ ଜଗନ୍ନାଥ। ଆୟୁଚମ୍ କର୍ମଚମ୍ ବିଦ୍ୟା ନିଧନମ ଏବ ଚ, ଆୟୁଚ କର୍ମଚ ବିତମ ଚ ବିଦ୍ୟା ନିଧନମ ଏବ ଚ ପଞ୍ଚ ଏତାନି ସୃଜନ୍ତେ ଗର୍ଭସ୍ଥପି ଦେହିନାମ। ଗୋଟେ ଜୀବ ଗର୍ଭକୁ ଆସିଲା ମାନେ କେମିତି ଜୀବ ଗର୍ଭକୁ ଆସିଛି, ଆମର କେମିତି ଜୀବନ ହେଇଛି ଶୁଣିବେ, କାଲିକି ଆସିବ, କାଲି ପରଦିନ ଭିତରେ ଆସିବ, ଆଉ ଦୁଇ ଦିନ ଭିତରେ ଚାଲି ଆସିବ ସବୁ ଟପିକ। ଏ ପାଞ୍ଚଟା ଜିନିଷ ଗର୍ଭରୁ ଆମେ ବି ପାଠ ପଢ଼ୁଥିଲେ ଚାକିରି କରିବା ପାଇଁ, ଚାକିରି ବି ଥୁଆ ହେଇକି ରହିଥିଲେ, ଆମେ ବି ଆସି ଆଜି ବାବାଜୀ ହେଇଛୁ, ବାବାଜୀ ପୁଣି କହି କେମିତି ରହୁଛୁ, ଆମର ବି ଠିକ୍ ନାହିଁ, ଆଜି ଆଙ୍କର ଘରେ ପୁଣି 7 ଦିନ ପ୍ରବଚନ ସରିବ, ପୁଣି କାହା ଘରେ ଯିବୁ, ସେଠି ଡେରା ପକେଇବୁ, ଆମ କପାଳ ନେଇକି ଆମେ ବୁଲୁଛୁ, ଏଥିରେ ପିତାମାତାଙ୍କର କିଛି ହାତ ନାହିଁ, ଯେ ଆମେ ଜନ୍ମରୁ ଯେ ଆମେ ଜାଣିନଥିଲୁ ଆମେ ସାଧୁ ହବୁ ବୋଲି, ଆମ କର୍ମ ଆଣିକି ମୁଁ ଠେଲିକି କରିଦେଲା ସାଧୁ ଯା ବୁଲ, ନିଜ ହାତରେ କିଛି ନଥାଏ, ଆମେ କ'ଣ କର୍ମ କରୁଛୁ, ଆମକୁ ଭଗବାନ ସାଧୁ କରିଦେଇଛନ୍ତି, ସମସ୍ତେ କର୍ମର ଅଧୀନ। ମୁଁ ସେ ମଉସା ଲେଖିଛନ୍ତି କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ପ୍ରଶ୍ନ ପଚାରନ୍ତି, କର୍ମ ହେଉଛି କ'ଣ, ଯେଗୁଡ଼ିକ ନିଜର ଭରଣ ପୋଷଣ ପାଇଁ ଆମେ କରିବା, କର୍ମ କରିଣ କ୍ଷୟ ଯାଆନ୍ତି ଅକର୍ମେ ବାସୁଦେବ, ଓଡ଼ିଆରେ ପଢ଼ନ୍ତିନି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିବା ମାନେ କର୍ମ ଗୁଡ଼ା ଖାଲି ନିଜର ସଂସାର ଚଳାଇବା ପାଇଁ, ଇନ୍ଦ୍ରିୟ ପ୍ରୀତି ପାଇଁ, ସୁଖ ପାଇଁ, ଟଙ୍କା ଆଣିବି, ଖାଇବି, ପିଇବି, ରହିବି, ଏଇଟା କର୍ମ, ଏହାର ବନ୍ଧନ ଅଛି। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ ମାନେ ସେଇ କର୍ମଟା, ରୋଷେଇ କରିବାଟା କର୍ମ, ରୋଷେଇ କରିକି ଭଗବାନଙ୍କୁ ଦେଲେ, ଅର୍ପଣ କରିଦେଲେ ଅକର୍ମ ହେଲା, ଭଗବାନଙ୍କୁ ଦେଲେ ଭଗବାନ ପାଇଁ କଲେ। ଯେଉଁ କର୍ମଟା ଭଗବାନଙ୍କୁ ପ୍ରୀତି ବିଧାନ ପାଇଁ ନହେଲା, ଏଟା ବନ୍ଧନ ହେଇଯିବ,
कर्म है बंधन, अकर्म है मुक्ति, विकर्म है पाप। शास्त्र जोड़ा मना करा करवा विकर्म, कर्म अकर्म विकर्म के कथा मुझे पलि आस मन पड़ेगा से ना आयु चल ये पांचटा कर्म रे फिक्स होकर भाग्य कह जाए आयु केते दिन आप लाइफ स्पैन आप जीवन केते दिन आप बचे यहाँ फिक्स अच्छे केतटा जिनस वेरिएशन हुए चेंजेस हुए क्यों क्यों मानक आयु सरी जाए मुझे से श्लोकटी को प्रायत तो यहाँ फिक्स थाए भगवान चाहिए बढ़े देवे भगवान चाहिए कमे देवे आउ कई करेंगे देवादेवी करें कर्मटा देवादेवी कर्म को परिवर्तन करें पूजार फल देवे रावण को संपत्ति मिलगला कि मृत्यु रक्षा करें कई भी करें आम कर्म निजे करे भोगवा केवल भगवान से कह सर्वधर्म परित्यज माम एकम शरणम गच्छ अहम त्वाम सर्वपापी विमुखयिष्यामि मा आशुच। केवल जगन्नाथ कृष्ण शरण गले ही कर्म फल कटिव न कटिव कह मु तो पूजा करुच्छे कहीं मोर दुख आसमें पूर्ण शरणागत है आम 30% सरेन्डर 30 भाग आम शरण हो 30 भाग आमको भगवान कर्मफल काटिंट आम 100 भाग हवा 100 भाग कर्मफल जीव भजन आप ठाकुर डाकुंत मान के भूल भूल नुहे भगवान डाकिला दुख मिलू भगवान न डाकि था चिंता करना कौन अवस्था होता मुझे ये ठाकुर डाक मत विपद मिलू या कहीकि मो कथा विश्राम देवी आरती हे भगवत आरती 9 बाजिगले आयु च केते दिन बचा फिक्स कर्म कौन वृत्ति रही फिक्स आयु च कर्म च विद्या वित्तम च धन केते धन मिले से भी अलॉटमेंट एक लिखाई विद्या केते पाठ पढ़वा सी भी अच्छे आयु च कर्म च वित्तम च विद्या निधनमेव च केबे मृत्यु हव पंच एतानि सृज्यन्ते गर्भस्थोपि देहिना गर्भरे एटा सृष्टि कराई क्या पूर्वर कर्म हिसाब से आम कहीं व्यस्त हवा एटा पोस्टाल पार्सल कला बेले किंतु हरि भक्ति नकले भक्ति हवनि कर्मफल परिवर्तन हवनि ए मनुष्य जन्म कल उदाहरण दे भूली गली बहुत कथा बहुत आड़ पलाऊँ मनुष्य जन्म गोटे जंक्शन भली जंक्शन मान पूर्व कर्म फल को आम भोगवा ये नुआ कर्म या चाहिए पाप करवा चाहिए पुण्य करवा चाहिए भक्ति करवा भगवान पाक जाम हाथ में अच्छे अलग जोनि ना अलग मन कहीं कर मनुष्य करें मनुष्य जन्म हो दुर्लभ क्या क्यों जन्म को दुर्लभ कह जाए मनुष्य जन्म को दुर्लभ ये कहुई आयु च कर्मम च विद्या वित्त धन आ मृत्यु ये पांचटा फिक्स है आम भगवान को विश्वास करवा दरकार एत व्यस्त होगा दरकार नहीं भगवान सृष्टि आनी मैंने से निश्चित भाव में भरण पोषण दायित्व ने जदि किसी विपद आसर शरण जावा आम हाथ में किसी ना जो हाथ में ना तो कहीं चेस्टा करवा आम जमी शरण जावा से आम उद्धार करेंगे जो 30 भाग शरण जावा से 30 भाग उद्धार करेंगे 50 भाग शरण गले 50 भाग उद्धार करेंगे 100 भाग शरण गले द्रौपदी हाथ टेकदेले ना आत टेकदे वस्त्र पाइले हाथ थी पर्यटन वस्त्र जिते पर्यटन अन्न को मगुले अन्न पर डिपेंड करते वस्त्र आसुन जो हाथ टेकदे हे जगन्नाथ हे जगतपति मत लज्जा रूपक सगर लज्जा कोर रूपक सगर मुझे पड़ जा नारी मोर लज्जा हूँ संपत्ति मत रक्षा कर पूर्वर गुरु गुरुजन समस्त पितामह भीष्म द्रोणाचार्य कृपाचार्य समस्त भिक्षा करते हाथ टेकिले पाइले से आपण मैने समय को नष्ट करूँ ना जी समय मिले आप कर्म करूँ पिला छुआ गाइड करूँ कि समस्त भक्ति कथा गीता टी पढ़ा भागवत पढ़ा ठाकुर नाम करवा घरे भगवान किए संपत्ति आपणकर निज सुख रे अन्न को परिवर्तन करने अपेक्षा निजे आगे परिवर्तन हवा निजे किसी अनुभव करवा सुख शांति रहा आमर ये केन्द्र पे आस ब्रह्मचारी मैंने रही है दुई तीन जन रे गोटे मंदिर करिया बहुत कष्ट सत्यनारायण बाबू जगह टी गोटे मंदिर चलिया बहुत कष्ट आजिकल आपण मानक दायित्व आपण पिला छुआ मान कार्य लगे
ଆପଣମାନେ ଆସିବେ, ଗୀତା ପଢ଼ିବେ, ଭାଗବତ ପଢ଼ିବେ, ଅନ୍ୟମାନଙ୍କୁ ଶିଖେଇବେ, ଜଗତର ମଙ୍ଗଳ ହେଉ, ପ୍ରଭୁପଦ ଏଇଟା ଚାହୁଁଥିଲେ। ସମସ୍ତେ ଭଗବାନଙ୍କର ଭକ୍ତ ହୁଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନହେଲେ ଜୀବନ ଦୁଃଖ ନାହିଁ, ଏଗୁଡ଼ା ସବୁ ଦୁଃଖ। ବୃଦ୍ଧ ହେଇଯିବ, ବୃଦ୍ଧ ବେଳେ ସବୁବେଳେ ଖାଲି କଷ୍ଟ ପାଇବେ। ପୁତ୍ରାଦି ଜୀବନ ଉପାୟ ଅଧ୍ୟୟନ, ସବୁବେଳେ ବୃଦ୍ଧ ସମୟରେ ଖାଲି ମୋ ପୁଅର କ'ଣ ହେଲା, ମୋ ଝିଅର କ'ଣ ହେଲା ଚିନ୍ତା ଆସିବ। ଆଉ ଘରେ କେହି ଆଦର କରିବେନି, କାଲିକି ଶୁଣିବେ, ପ୍ରଥମ ଯେମାନେ ଆସିବେ ସେ ଶୁଣିପାରିବେ ଘରେ ଆପଣଙ୍କୁ କେମିତି ବ୍ୟବହାର କରାଯିବ। କେବେ ବୃଦ୍ଧ ଅବସ୍ଥାରେ ସମ୍ମାନର ଆଶା ରଖନ୍ତୁ ନା, ଭଗବାନଙ୍କୁ ଭଲ ପାଆନ୍ତୁ, ସେ ହିଁ ଆମକୁ ସମ୍ମାନ ଦେବେ। ଠିକ ଅଛି, ମୁଁ ଏଠି କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ। ପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ୍ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ। ଆରେ ହରି ହରି ବୋଲ।